सारथी बाबा हाय हाय सारथी बाबा जमीन आवेदन खारज करो सारथी बाबा जमीन आवेदन खारज करो सारथी बाबा को फांसी दियो सारथी बाबा को फांसी दियो आमे समावेश माध्यम रे सरकार पर निवेदन करूछु सारथी बाबा को कठिन रु कठिनतर दंड दिया जाओ सारथी बाबा हाय हाय परिचय जानवर कि मान्यवर आपण माने मो विरुद्ध रे स्लोगान दौंती मो कुश पुतलिका दाह करुचंती यार कारण कौन मु जानवर कि मान्यवर सारथी बाबा हाय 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 सारथी बाबा हाय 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 सुनंतु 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 आपण माने मोर भक्त नुहंती कारण मु आपण मानकु केबे देखिनी प्रथम थर पाई मु आपण मानकर मुह देखुची आपण माने मो पाखकु आसिनांती मो प्रवचन सभाकु आसिनांती प्रकृतरे आपण माने के मान्यवर मु जिंड त्राई अच्युत आश्रमर सुर बाबा आपण जिंड त्राई अच्युत आश्रमर सुर बाबा हां मो कीर्ति ठारु आपणको कीर्ति त किछि कम नुहे बाबा आउ ए माने कोन आपणको भक्त ना मु सालेपुर रामेश्वर आश्रमर बाबा आनंद आत्मा ଆପଣ ଦିନରେ ବସନ୍ତ ରାତିରେ ବାସନ୍ତି ଶାଢୀ ଚୁଡ଼ି ପିନ୍ଧନ୍ତି ପାଦରେ ଘୁଙ୍ଗୁର ବାନ୍ଧନ୍ତି ଆପଣ ସିମେଣ୍ଟ ଗାଈରୁ କ୍ଷୀର ବାହାର କରି ଭେଳିକି ଆରମ୍ଭ କଲେ ମୁଁ ସେମିତି ଶାଢୀ ଶଙ୍କା ପିନ୍ଧି ଦିନରେ ବସନ୍ତ ରାତିରେ ବାସନ୍ତି ସାଜି ଭେଳିକି ଆରମ୍ଭ କଲି କଣଟା ହେଇଗଲା ଯେ ଏକ ଅପରାଧ ନୁହେଁ ହେଲେ ଆପଣ ଜଣେ ନରହତ୍ୟା ଅପରାଧରେ ଅପରାଧୀ ମାନ୍ୟବ ଆଉ ଆପଣଙ୍କ ପରିଚୟ ବାବା ମୁଁ କୋଣାର୍କ ଆଶ୍ରମର ବାନା ବାବା ଆପଣ ବାନା ବାବା ଆପଣ କିଛି ଜଙ୍ଗଲ ଜମି ଜବରଦଖଲ କରି ଆଶ୍ରମ ପ୍ରତିଷ୍ଠା କରିଛନ୍ତି ଏହା ଆପଣଙ୍କର ଅପରାଧ ତମେମାନେ ସବୁ ଅନାବାଦୀ ଗଛର ଜମି ମାଡ଼ି ବସି ଆଶ୍ରମ ତିଆରି କରିଛ ମୁଁ ସେମିତି ଜଙ୍ଗଲ ଜମି ଜବରଦଖଲ କଲି କଣ୍ଟା ସେଠୁ ଫାଶିଗଲା ନା ଏହା ଏକ ଅପରାଧ ନୁହେଁ ମଠ ଆଶ୍ରମ ତ ସରକାରୀ ଜମିରେ ତିଆରି ହୁଏ ଏଥିପାଇଁ ଆମେ କ'ଣ ଆମ ପୈତୃକ ସମ୍ପତ୍ତି ବିନିଯୋଗ କରିବୁ ଆଉ ଆପଣଙ୍କ ପରିଚୟ ବାବା ମୁଁ ଭୁବନେଶ୍ୱର ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲର ଶଙ୍କର ବାବା ଆପଣ ଶଙ୍କର ବାବା ଆପଣ କିଛି ବିଦେଶୀ ଲୋକଙ୍କୁ ଠକି ଭୁବନେଶ୍ୱରରେ ଏକ ବିଦ୍ୟାଳୟ ସ୍ଥାପନ କରିଛନ୍ତି ଏହା ଆପଣଙ୍କ ଭର ମୁଁ ଏଇଥିପାଇଁ ବିଦେଶୀ ଲୋକମାନଙ୍କୁ ଠକିଛି ଆମ ଦେଶ ଲୋକମାନେ ତ ଠକିନି ନା ଚିଟ୍ ଫଣ୍ଡ ସଂସ୍ଥା ଆମ ଦେଶ ଲୋକଙ୍କୁ ଠକି କୋଟି କୋଟି ଟଙ୍କା ଖାଇଗଲା ମୁଁ ସେ ବିଦେଶୀ ଲୋକମାନେ ଠକି ବିଦ୍ୟାଳୟ ସ୍ଥାପନ କଲି ଅସୁବିଧା କଣ ହେଇଗଲା ନା ଏହା ଏକ ଅପରାଧ ନୁହେଁ ହେଲେ ଆପଣ ଜଣେ ବିଦେଶିନୀ ଯୁବତୀକୁ ନେଇ ଚଣ୍ଡିଖୋଲର ଏକ ନିର୍ଦ୍ଦିଷ୍ଟ ହୋଟେଲରେ ରାତ୍ରି ଯାପନ କରିଥିଲେ ମାନ୍ୟବର ଆଉ ଆପଣ ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ଜଣେ ଯୁବତୀକୁ ନେଇ ରହିଥିଲେ ମୁଁ ସେ ବିଦେଶିନୀ ଯୁବତୀକୁ ନେଇ ରହିଲି ଅସୁବିଧା କଣ ହେଇଗଲା ଶରୀର ଦେଖ ସଂସାର ଦେଖ ଈଶ୍ୱର ଦେଖ ରେ ଆମେ ବାବା ହେଲୁ ବୋଲି ଆମର କ'ଣ ମନ ନାହିଁ ନା ଯୌବନ ନାହିଁ ଏ ସାଧାରଣ ଭକ୍ତମାନେ ଏ କଥା ବୁଝିପାରୁନାହାନ୍ତି କେମିତି ବାବା ଠିକ କଥା କହିଛନ୍ତି ଆନନ୍ଦ ବାବା ଇଆଡ଼େ ଟିକେ ଆସିଲ ଶରୀର ଦେଖ ସଂସାର ଦେଖ ଈଶ୍ୱର ଦେଖ ଯୌବନ ଦେଖ ଆଉ ଏ ବାବା ମାନେ ସିଏ ବି ଜଣେ ଜଣେ ବାବା ବାବା ନିଜ ମଠ ଆଉ ଲୋକଙ୍କ ଦାଉ ରକ୍ଷା ପାଇବା ପାଇଁ ଏଠିକି ଚାଲି ଆସିଛନ୍ତି ଆଉ ମାତା ମାନେ କେହି ଆସିଲେନି
ହେଲେ ଆପଣମାନେ ଏକତ୍ରିତ ହେଇ ମୋ ବିରୁଦ୍ଧରେ ଆନ୍ଦୋଳନ କରିବାର କାରଣ କ'ଣ ମାନ୍ୟବର? କାରଣ କ'ଣ? କେବଳ ତମରି ପାଇଁ ଆମର ଏ ଅବସ୍ଥା। କେବଳ ତମରି କେଲେଙ୍କାରୀ ପରେ କୌଣସି ମଠ ଓ ଆଶ୍ରମରେ ବାବାମାନେ ସୁରକ୍ଷିତ ରହିପାରୁନାହାନ୍ତି, ଆଉ ସେଇଥିପାଇଁ ସାଧୁ ସନ୍ନ୍ୟାସୀ ନିଜକୁ ନିରାପଦ ବୋଲି ମନେ କରୁନାହାନ୍ତି। ବାବାମାନଙ୍କ ବେପାର ଏକଦମ ବନ୍ଦ, ଦୋକାନରେ ତାଲା ଝୁଲୁଛି ତାଲା। କେବଳ ତମରି ପାଇଁ ମୋ ସାଙ୍ଗେ ସାଙ୍ଗେ ମୋ ପୁଅ ଦୁଇ ଜଣଙ୍କୁ ପୋଲିସ ଆରେଷ୍ଟ କରି ହାଜତ ରଖିଛି। ଆପଣଙ୍କ ପୁଅ ତ୍ରିଲୋଚନ ବିରଞ୍ଚି କଥା କହୁଛ? ହଁ। ଦୁଃଖ କ'ଣ, ମୋ ପୁଅ ଶୁଭମ ତ ଏବେ ଜେଲରେ। ଆଚ୍ଛା ସାରଥୀ ବାବା, ଶୁଭମ ଆପଣଙ୍କ ପୁତ୍ର ନା ବିଭୂତି ପୁତ୍ର? ସେ ପ୍ରଶ୍ନ ପଚାରୁ ନା, ସେ ପ୍ରଶ୍ନର ଉତ୍ତରରେ ଯାହା କହିଲେ ବି ଲୋକମାନେ ମୋ କଥାକୁ ମିଥ୍ୟା ବୋଲି ଭାବିବେ। ଯିଏ ଯାହା ଭାବୁଛି ଭାବୁ, ସେ ପ୍ରଶ୍ନର ଉତ୍ତରରେ ମୋର କିଛି କହିବାର ନାହିଁ। ହେଲେ ଆପଣମାନେ ଏକତ୍ରିତ ହୋଇ ମୋ ବିରୁଦ୍ଧରେ ଆନ୍ଦୋଳନ କରିବାର କାରଣ କ'ଣ ମାନ୍ୟବର? ଆଜି ଓଡ଼ିଶାରେ ବାବାମାନଙ୍କ ଦୁର୍ଦ୍ଦଶା ପାଇଁ କେବଳ ତମେ ଦାୟୀ। ମୁଁ ଦାୟୀ ନୁହେଁ ମାନ୍ୟବର, ଏଥିପାଇଁ ଦାୟୀ ଏଇ ସାଧାରଣ ଜନତା। ସନ୍ତୋଷ ରାଉଳ, ମେଟ୍ରିକ ଫେଲ, ବାପା କୃଷ୍ଣଚନ୍ଦ୍ର ରାଉଳ, ଦିନେ ପେଟ ପୋଷିବା ପାଇଁ ଏ କେନ୍ଦ୍ରାପଡ଼ା ସହରରେ ସାଇକେଲରେ ବୁଲି ବୁଲି ମୁଣ୍ଡା ସାବୁନ ବେପାର କରୁଥିଲି, ଗୁଆ ବେପାର କରୁଥିଲି। ତାକୁ ଆଣି ସାରଥୀ ଆସନରେ ବସେଇଛି କିଏ? ଏଇ ସାଧାରଣ ଜନତା। ପଚାଶ ଟଙ୍କା ପାଇଁ ମେଲୋଡ଼ି ପାର୍ଟିରେ ଗୀତ ବୋଲୁଥିଲି, ସାଇକେଲ ଚୋରି କରିଥିଲି ବୋଲି କେନ୍ଦ୍ରାପଡ଼ା ବଳିଆମାଳର ଲୋକମାନେ ବିଧା ଗୋଇଟା ମାରିଥିଲେ, କାଳିଆ ଡ୍ରେସ୍ ପିନ୍ଧୁଥିଲି ବୋଲି ଲୋକମାନେ ମୋତେ କାଳି ବାବା ବୋଲି କହୁଥିଲେ। ହେଲେ ତାକୁ ଆଣି ସାରଥୀ ଆସନରେ ବସେଇଛି କିଏ? ଏଇ ସାଧାରଣ ଜନତା। ଆପଣମାନେ କେମିତି ଭାବିପାରିଲେ ସିମେଣ୍ଟ ଗାଈ କ୍ଷୀର ଦେଉଛି? ତାହେଲେ ତ ଓଡ଼ିଶାରେ କ୍ଷୀରର ଅଭାବ ନଥାନ୍ତା, ଓମ୍ଫେଡ଼ କମ୍ପାନୀ ଉଠିଯାଇଥାନ୍ତା, କେନ୍ଦ୍ରାପଡ଼ା ଗୋବରୀ ନଈରେ କ୍ଷୀରର ବନ୍ୟା ହେଇଯାଇଥାନ୍ତା। ଗୋଟେ ମ୍ୟାଜିକ୍ ପାର୍ଲର ମ୍ୟାଜିକ୍ରେ ଆପଣମାନେ ଭୁଲିଗଲେ, ତାକୁ ପ୍ରଭୁ ସାରଥୀ କରିଦେଲେ, ଏଣେ ନିର୍ବୋଧ ଆପଣମାନେ। ଏଥିପାଇଁ ଦାୟୀ ଏଇ ସାଧାରଣ ଜନତା। ମଣିଷ ପାଦରୁ ମହୁ ଝରିବ, ହାତରୁ ବିଭୂତି ବାହାରିବ, ଏ ସବୁ ଥିଲା ଏ ସନ୍ତୋଷ ରାଉଳର ମ୍ୟାଜିକ୍। ଗୋଟେ ମ୍ୟାଜିକ୍ ପାଲାର ମ୍ୟାଜିକ୍ରେ ଭୁଲି ତାକୁ ଆପଣ ଭଗବାନ ସଜେଇ ଦେଲେ, ପ୍ରଭୁ ସତୀ, ଏଣେ ନିର୍ବୋଧ ଆପଣ। ଆପଣମାନେ ଦେଖିବେ, ମୁଁ ଯଦି ପୁଣି କେଉଁଠି ଆଶ୍ରମ ପ୍ରତିଷ୍ଠା କରେ, ପୁଣି ଲୋକମାନଙ୍କର ଧାଡ଼ି ଛୁଟିବ, ପ୍ରଭୁ ବାବା କହିକି ଆମକୁ ପୂଜା କରିବେ। କାରଣ ଆମ ଓଡ଼ିଶାର ଲୋକମାନଙ୍କର ମନେ ରଖିବାର ଶକ୍ତି ଅତି ଦୁର୍ବଳ। ଏମାନେ ଅତି ସହଜରେ ସବୁ କଥା ଭୁଲି ଯାଆନ୍ତି। ବାବା ପ୍ରଭୁ ଆଉ କେହି ନୁହନ୍ତି, ବାବା ପ୍ରଭୁ ହଉଛି ଆପଣମାନଙ୍କର ଦୁର୍ବଳ ମନର ମାନସିକତା। ଏ ସାଧାରଣ ମଣିଷ ଚାହାନ୍ତି ଆମେ କିଛି କଷ୍ଟ କରିବୁନି, କିଛି ପରିଶ୍ରମ କରିବୁନି, ଏ ବାବାମାନେ ଅଲୌକିକ ଶକ୍ତି ବଳରେ ଆମକୁ ପୁଳା ପୁଳା ଟଙ୍କା ଦେଇଦେବେ, ରାତାରାତି ଆମ ଭାଗ୍ୟ ବଦଳେଇ ଦେବେ, ବିନା ମେଡ଼ିସିନରେ ଆମ ରୋଗ ଭଲ କରିଦେବେ। ଛି, ଏଣେ ନିର୍ବୋଧ ଆପଣମାନେ। ଆପଣମାନେ କେହି ଭୟ କରନ୍ତୁନି, ଭାରତର ସମ୍ବିଧାନ ଯାହା ଆମକୁ କେବେ ଫାଶି ହବନି, ଆମେ ପୁଣି ଜେଲରୁ ମୁକୁଳିବା, ସାରଥୀର ଆଶ୍ରମ ପୁଣି ଚାଲିବ, ସିମେଣ୍ଟ ଗାଈ କ୍ଷୀର ଦେବ। ସୁର ବାବା, ତମେ ପୁଣି ରାତି ତିନିଟାରେ ତମ ନାଇଟ୍ କଲେ ଚଲେଇବ। ବାବା ଆନନ୍ଦ ଆତ୍ମା, ତମେ ପୁଣି ଦିନରେ ବସନ୍ତ, ରାତିରେ ବାସନ୍ତୀ ସାଜିବ। ବାଲ ବାବା, ତମେ ପୁଣି ଜଙ୍ଗଲ ଜମି ଜବରଦଖଲ କରି ଆଶ୍ରମ ପ୍ରତିଷ୍ଠା କରିବ। ଆଉ
ଶଙ୍କର ବାବା, ତମେ ପୁଣି ବିଦେଶିନୀ ଯୁବତୀକୁ ନେଇ ଚଣ୍ଡିଖୋଲର ଏକ ନିର୍ଦ୍ଦିଷ୍ଟ ହୋଟେଲରେ ରାତ୍ରି ଯାପନ କରିବ। ଏ ଓଡ଼ିଶାରେ ଆମ ଭଳି ଭଣ୍ଡ ବାବା ମାନଙ୍କର କଳା କାରନାମା ଯେମିତି ଚାଲିଥିଲା ସେମିତି ଚାଲିବ। ଏ ସାରଥୀର କଥା ସତ ହବ, ଭୁଲିଯିବେ ସାରଥୀର ବଦନାମକୁ ସମସ୍ତେ ଭୁଲିଯିବେ। ଆମ ଭଳି ଭଣ୍ଡ ବାବା ମାନଙ୍କର କଳା କାରନାମା ଯେମିତି ଚାଲିଥିଲା ସେମିତି ଚାଲିବ। ଉପର ଚିକଳ ଭିତର ପଙ୍କ ବିରାଳି ବୈଷ୍ଣବ ଧରମ ବକ, ଉପର ଚିକଳ ଭିତର ପଙ୍କ ବିରାଳି ବୈଷ୍ଣବ ଧରମ ବକ। ବହୁ ଝରେ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୁତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା, ବିଭୂତି ଲଗେଇ ଭୁତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। କଳାକାର ନାମା ଦେଖିଦେଲେ ତାର, କଳାକାର ନାମା ଦେଖିଦେଲେ ତାର, ଲାଗୁଛି ରେ ଭାରି କାମା। ହରି ହୋ କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, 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 କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା। ହରି ଓଂ ହରି ଓଂ ହରି ଓଂ ହରି ଓଂ ହରି ଓଂ ହରି ଓଂ। ରବାବୁ ଆଜ୍ଞା, ଆଶ୍ରମ ଆସିବା ଏତେ ଡେରି କଲେ କାହିଁକି? ନାଇଁ ନାଇଁ, ମୁଁ ତ ବରବେଶ ହେଇ ଅନେକ ବେଳୁ ଆସିସାରିଲିଣି, ଆଉ ମୋ ସାଙ୍ଗସାଥି ଯେଉଁମାନେ ଆସିବା କଥା ସେମାନେ ବି ସମସ୍ତେ ଆସିସାରିଲେଣି, ହେଲେ ଏପର୍ଯ୍ୟନ୍ତ କନ୍ୟା କି କନ୍ୟା ପକ୍ଷର କାହାରି ଦେଖା ନାହିଁ। କନ୍ୟା ପକ୍ଷ? ହଁ, କନ୍ୟା ପକ୍ଷ ବୋଇଲେ ଆପଣ କାହାକୁ ବୁଝୁଛନ୍ତି? ସବୁ ତ ସ୍ୱୟଂ ସାରଥୀ ବାବା, କନ୍ୟା ପକ୍ଷ କହିଲେ ସାରଥୀ ବାବା, ଏଇ କନ୍ୟା ଆସିବା ସମୟ ହେଇଗଲାଣି, କନ୍ୟା ଆସି ପହଞ୍ଚିଯିବେ ଆଉ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି? ମୋତେ ପଚାରିବି? ମୋର ପଚାରନ୍ତୁ। ନାଇଁ, ଆପଣ ଆଶ୍ରମ ପାଇଁ ବାବାଙ୍କ ପାଇଁ ଏତେ ସମୟ ଦେଉଛନ୍ତି କେମିତି? କଥାଟା ବୁଝିପାରିଲେନି। ଆପଣ ହେମନ୍ତ ମହାପାତ୍ର? ଆଜ୍ଞା। ଜଣେ ହାଇସ୍କୁଲ ଶିକ୍ଷକ? ଆଜ୍ଞା। ଆପଣ ବାବାଙ୍କ ପାଇଁ ଆଶ୍ରମ ପାଇଁ ଏତେ ସମୟ ଦେଉଛନ୍ତି, ପିଲାଙ୍କର ପାଠ ପଢ଼ିବାରେ କିଛି ଅସୁବିଧା ହେଉନି? ସବୁ ହେଉଛି ପ୍ରଭୁ ସାରଥୀଙ୍କ ଇଚ୍ଛା। ମୁଁ ସ୍କୁଲ ଯାଇପାରୁନି ସତ, ହେଲେ କଥା ମୋତେ ପଚାରିବ କିଏ? ପଚାରିବ କିଏ ମାନେ? ସ୍କୁଲ ଡିଆଇ ଏସ୍ଆଇ ଇନ୍ସପେକ୍ଟର, ଇଏ ତ ସବୁ ସାରଥୀଙ୍କ ଆଶ୍ରିତ, ଏ କଥା ମୋତେ ପଚାରିବ କିଏ? ଛାଡ଼ନ୍ତୁ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ, ଆଉ ଗୋଟେ କଥା, ଏଇ 1992-93 ବାବା ଏଠି ଗୋଟେ ଚାଳ ଘରେ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ହରି ଓଂ ହରି ଓଂ। ଏଇ 2-3 ବର୍ଷ ଭିତରେ ଆଶ୍ରମର ବହୁତ ଉନ୍ନତି ହେଇଛି, ମାନେ ଆଶ୍ରମ ଯୋଉଠି ତିଆରି ହେଇଛି ଏଇ ବାରିମୂଳ ଗାଁରେ, ଏଇ ବାରିମୂଳ ଗାଁ ଲୋକମାନେ ବାବାଙ୍କୁ ଏମିତି ଖରାପ ଭାଷାରେ ଗାଳି ଦେଉଛନ୍ତି କାହିଁକି? ଏମିତିକି ବାବାଙ୍କର ମା ଭଉଣୀକି ନେଇ ଅନେକ କଥା କହୁଛନ୍ତି। ରବାବୁ ଆଜ୍ଞା, ଏ ବାରିମୂଳ ଗାଁ ଲୋକ ଗୁଡ଼ା ଅତି ବାଜ୍ୟ ଲୋକ, ମୋ ଘରେ ଏଇ ବାରିମୂଳ ହେଲେ ବି ଏ ବାରିମୂଳ ଗାଁର 80% ଲୋକଙ୍କ ସହିତ ମୋର ଜମା ପଡ଼େନି। କାହିଁ ପଡ଼େନି? କାହିଁ, ଆପଣ ନିଜେ କୁହନ୍ତୁ, ବାବାଙ୍କ ଜନ୍ମସ୍ଥାନ କୋଉଠି? ସେ ଆସି ଲୀଳାଖେଳା କରୁଛନ୍ତି କୋଉଠି? ହଁ, ଆମେ ତାକୁ ସାହାଯ୍ୟ ନ କରିବା ହେଲେ ପ୍ରତିବାଦ କରିବା କାହିଁକି? ନାଇଁ ନାଇଁ, ପ୍ରତିବାଦ କରିବା କାହିଁକି? ଛାଡ଼ନ୍ତୁ ଛାଡ଼ନ୍ତୁ, ସେ ବାରିମୂଳ ଗାଁ ଲୋକଙ୍କ କଥା ଛାଡ଼ନ୍ତୁ, ଏଇ ଆଖପାଖ ଅଞ୍ଚଳର ଲୋକମାନେ, ବିଶେଷ କରି ଏଇ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକମାନେ ବାବାଙ୍କ ନାଁରେ ଏମିତି ବଦନାମ ଗପ ଗପୁଛନ୍ତି କାହିଁକି? ରବାବୁ, ତମ ଘରେ କେନ୍ଦ୍ରାପଡ଼ା, ମୋ ଘରେ ଏଇ କେନ୍ଦ୍ରାପଡ଼ା, ହେଲେ ଏ କେନ୍ଦ୍ରାପଡ଼ାର ପୂର୍ବପୁରୁଷମାନେ ଏ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକମାନଙ୍କୁ କ'ଣ କହିଯାଇଛନ୍ତି ଆପଣ ବୋଧେ ଜାଣିନାହାନ୍ତି। କ'ଣ କହିଯାଇଛନ୍ତି? କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ପ୍ରଭୁ ବଳଦେବଙ୍କ ବିଜୟସ୍ଥଳୀ, ହେଲେ ଏ ସହର ନାଁ କାହିଁକି କେନ୍ଦ୍ରାପଡ଼ା ରଖାଯାଇଛି ଆପଣ କହିପାରିବେ? କାହିଁକି ରଖାଯାଇଛି? କାରଣ ଏଠି ଅଧେ ମଣିଷ ଅଧେ ଘୋଡ଼ା, ସହର ନାଁ କେନ୍ଦ୍ରାପଡ଼ା। ଅଧେ ମଣିଷ ଅଧେ ଘୋଡ଼ା, ସହର ନାଁ କେନ୍ଦ୍ରାପଡ଼ା। ଏ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକମାନେ ବାବାଙ୍କ ବିରୁଦ୍ଧରେ ଯେତେ ଅପପ୍ରଚାର କରିବେ କରନ୍ତୁ, କିନ୍ତୁ ରବାବୁ ଦିନେ ଦେଖିବେ ବାବା ଏଠି ଚାଳ ଛପର ଭାଙ୍ଗି ଏଠି ମନ୍ଦିର ପ୍ରତିଷ୍ଠା କରିବେ। ଏ କେନ୍ଦ୍ରାପଡ଼ା ନାଁକୁ ସାରା ଓଡ଼ିଶା, ସାରା ଓଡ଼ିଶା କ'ଣ, ସାରା ଭାରତ, ସାରା ଭାରତରେ ପ୍ରଚାର କରିବେ। ତାପରେ ସମସ୍ତେ ଜାଣିବେ ପ୍ରଭୁ ସାରଥୀ କିଏ।
जय प्रभु सारथी। हरि ओम। हरि बाबू आज्ञा कन्या आसीगले चलंतु आश्रम भितर को जीवा आसंतु। नहीं आपण चलंतु मु टिके परे जाई पहुंची। काई कन्या आगु जा पई लाज मडचु की ए रो बाबू सेवती के आश्रम रे अनेक थरो देखि चंदी ताछा आउ किछो परे सी आपण स्त्री हेबे एते लाज करबार कोन अछि आसंतु आसंतु जीवा आसंतु मु रे आसंतु मु रे सागर ए सेवती कोन काठु ओलहोल हो तळे पड़ी गला रे सेवती के धर रे बोधुए ता मुंडो बुली थला बाघर पूर्वरु झीर मुंड बुलेला बाबू आज्ञा चलने भितर जा कौन घटनाटा बुझा ते आप कहते कन्या को मान सेवती को बर्तमान केन्द्रापड़ा हस्पिटाल को ना कौन ए रो बाबू आज्ञा ए बाबा जदि फोन करदे केन्द्रापड़ा टाउन सारा सब डाक्तर आज आश्रम पहुंचे आश्रम पेसेंट डाक्तर पाक नहीं ना आश्रम पेसेंट माने डाक्तर पेसेंट पाखुक आसीबो सब होची प्रभु सारथी को इच्छा आमे निमित मात्र हरि ओम। हरि ओम। हरि ओम। ऊपर चिकन भीतर पंक बिराड़ी वैष्णव धर्म बक ऊपर चिकन भीतर पंक बिराड़ी वैष्णव धर्म बक बहु झरे से मन मोहिला सिमटी गाई रुखीर दुहिला विभूति लगे भूते देला भरोसा दे से भने देला कलाकार नामा देखी देले तार लागुची रे भारी कामा हरि ओम। एबे कौन हब एमती चुपचाप ठिया ही रही हब नहीं मु पचाची एबे कौन हब मु आ कौन करबी कौन करबो बाहा बापाई रीतिमत सजमाज हो आस एटी आश्रम माला बदल बदल बाहर हम तुम्हें गाड़ी ओल होल तुम मुंड बुले देला आम तुम डाक्तर पाक नेलु डाक्तर बर्तन पाई परीक्षा करी कौच ये झील तीन मस गर्भवती एबे कौन हम हेमंत भाई मोर एम अड़ुआ हो किसी जापार तोर अड़ुआ है तू जान पारु हेले हाईस्कल मास्टर हेमंत महापात्र कौ फर्मुल अंक कष मो मुंड किसी कम मानुचे सब दस मोर कि कौन से डाक्तर टाइम मत एकुटिया डाक कही था रबा उठिया जे निजे बाह हम तारी आगे कौच कौन ये झील तीन मस गर्भवती हेमंत भाई ये कौन हम घोड़ा डिंब हम चला अधे मनुष अधे घोड़ा सहर ना केन्द्रापड़ा मुझे कमी बुझेबी मो मु किसी कम कर इच्छा हो डाक्तर अंटा को दे गोटे गोईठा मारि था किए तुम मत एकुटिया डाक कहल से रबा उठिया निजे बाह हम तारी आगे कौच कौन ये झील तीन मस गर्भवती हेमंत भाई आपण बाबा कहीदेवे मुझे चलिए बाबू आप ये असमय आपको छाड़ चल जी कौन आरबी कहतु बाबा कथा अनुसार मुझे सेवती को बहुत करने राजी जाइली कितु मुझे जानवाक पाऊँ सेवती तीन मस गर्भवती आपड़ कहते मुझे रही ना ना बाबा आसतु बाबा समस्या समाधान बाबा कौन समस्या समाधान कर बाबू बाबा के बड़ बड़ समस्या समाधान करस्या देखिए बाबा कमी सरल भाव रे समस्या रा समाधान कर देबे और समस्या हेमंत मास्टर प्रभु ये झियो तीन मासे गर्भवती जानी सारा पर रवींद्र चली जावा को बसी करी कहतु आपणक कथा अनुसार मुझे सेवती को बहुत करने राजी जाइली कितु मुझे जानवाक पाऊँ सेवती तीन मस गर्भवती बहुत करने मत के प्रस्ताव दूध सब कथा जानापर सेवती सहित तुम बह स्थिर रवींद्र ताने आपण कहते पर पुरुष पिलार माँ हाँ जा सेवती को मुझ कर रवींद्र सेवती पर पुरुष पिलार माँ हवा को जाऊनी से पिलार पिता स्वयं मो सारथी तमें रुह सेवती मत सतकता कह ते आप स्वयं सारथी श्रीमद सारथी अखंड वेरी मुमि संतान पिता हेली प्रश्न तुम मन में निश्चय अंकि मार
सेवती गर्भरे पड़ुवा पिला मो औरसदात संतान नुहे रवींद्र सी मोर विभूति पुत्र विभूति संतान आशीर्वाद संतान हरिओ मुखा आपण कथा विश्वास कर आहरी तुम सन्देह वचन पाई मुझे सेवती गर्भरे बढ़ुवा पिला तुम सतान परिचय नहीं रही रवींद्र से मो सतान परिचय नहीं आश्रम रार समस्त तत्वधान निजे सारथी रव भविष्य ता ना हब शुभम से हम आश्रम उत्तराधिकारी ए सारथी उत्तराधिकारी एक निजे सारथी कह पर सेवती को बहुत करने तुम आपत्ति अच्छे नाई बाबा आपण से पिलार सबु दायित्व नेबे भविष्य से पिला आश्रम उत्तराधिकारी हबो ए सब कथा सुनी सारिबा परे आपण जहा कहिबे मु सेथिरे राजी आओ सेवती तमे प्रभु आपण जेतेबेले जहा कहिछन मु मानिछि मु किछ दिन आपणक पलंग सेवा करथिलि तार सुफल जे एमिति भाबर मो हात मुठा को आसिबो ए कथा मु जानि नथिलि मु आपणक सब कथा राजी थिलि एबे राजी अछि आ भविष्य तर भी राजी हेबी विलंब कहीं शीघ्र बाघर आयोजन कर आस रवि हरिओरि वैष्णव धर्म बक उपर चिकण भितर पंक तिराड़ी वैष्णव धर्म बक महुझरे से मन मोहिला सिमटी गाई रुखीर दुहिला विभूति लगे भूते देला भरोसा दे से भंडे देला किलो से दिन पा पलंग सेवा पाई राजू नतुलु एबे देखिलु पलंग सेवा कले कौन मिले हेमंत भाई तम पूरा मानि गलु जो मानिबु मो घर केन्द्रापड़ा जोटी अधे मनीष अधे घोड़ा सहर ना केन्द्रापड़ा केन्द्रापड़ार बाबा से केन्द्रापड़ार बाबा केन्द्रापड़ार बाबा से केन्द्रापड़ार बाबा केन्द्रापड़ार बाबा से केन्द्रापड़ार बाबा बहु तू तो मारुछ कहीं तू आउरी से बैंक पियानो रविना को ना धरुचु बहान होई तू छुआर मां हेचु जहां पे तू आज मोछी दांडे टिया हेचु आउरी से रविना को मान धरा दे कथा कहउचु बहु तू पिलर मां हे सारी से कथा से जानी सारी थिले अरे कोउ परिस्थिति पड़ी से आउकरे झियो को बाहा हे गले से कथा तोर बुझिबा को हबो बिना कारण रे कहां को ठकी देला भली मरछु से नुओ दिलो बहु हे रवि तो मनुष्य पणिया बहान होई तू झियो रो मां हेचु आउरी से रविना को ना धरुचु तू कोन कहउचु मु ताना रे मिछ कहउचि आला मिछ कहउचि बहु मु तोर पे अविश्वास करूनी प्रकृत सतटा कौन मुवल से कथा कहवाई आसामी आसीगला सत कौन मिछ कौन ताक पचारिकी बुझु झीर माँ हो सारु सी सारथी आश्रम गोटे पुअर बाप हो सारा कथा सत कि मिछ ताक पचारिकी बुझु आल बुझुआ मो बो जहा कह एक कौन सत हाँ सत कहीं तुम एमती कल मु तो तुमको भल पाई बाहब को कथा दे नमें मत भल पाई बाहब को कथा दे तुम पिलार माँ ही सारी एक जानवा पर तुम मत कही ए दुनिया मोर निजर बोली कही ना मोर मुरे भी होवल सारथी बाबा तुम्हें पचारे से केवे भी मन करें केवल अनुमति दे मु तुमको नहीं सारथी आश्रम बहुत करी हेलो सही बाबा का आश्रम तुम आउ गोटे झील को बाहर सारी से झील तुम पिलर बाहर सारी भगवान ये सब संभव होगा संभव कथा टे तुम्हें शुनी सार
मो झियो कोन तम कथा सुनिबो तमे आगो तम झियोर कांजणा सुनो मो झियो रे तम झियो को नै कोन करिबो मते केवल सेई कथा डा कहो मौसी मु केवल सेई कथा आलोचना करिया पे ठीक आसी तमे तो जानिछो प्रभु सारथी मो पई सब किछि मु आश्रम को जाईथिली तांको पाखरु अनुमति नै रूपा को विवाह करिया असुविधा कोठी हला असुविधा एया हला जे मु रूपा विषय किछि कहिबा अगुरु बाबा मते सेवती को विवाह करिया पे प्रस्ताव देले मु तम विषय बाबा को कही हेले बाबा मते कहले से झीर सब समस्या समाधान मुदेवी मु तम पिलार माँ हो सारी एक जानवा पर तुम बाबा कहले मो समय समाधान करदे हे रवि पियन मो झी तो झीर माँ हो सारा एक जान ला तो बाबा कहला सी सब समस्या समाधान करदेव समाधान मुह खोली कह अच्छे प्रभु सारथी होती महापुरुष से कौन मो मन कथा जापार ना पी मुह खोली कह पड़ केवल कथा अनुसार मुवती को बहुत करने राजी राजी तो हेगलु मो झीर कौन हम मत से कह तमें मो सागर आश्रम को चल देख बाबा के सब समस्या समाधान कौन समाधान करेंगे जीवन टाक तो नष्ट कर देलु आउ काई गडी रूपार पहुचबा मौसी मते टिके बुझी पा पई चेष्टा करो को परिस्थिति रे पड़ी मु विवाह करछि मते टिके बुझी पा पई चेष्टा करो सारथी बाबा होचंती तो पई भगवान से जहा कहले तू बाध्य ई माने नेलु हो मु तते गोटे कथा पचारी सत कहबु कोन पचार तो बाघर केते दिन हला नै माने मु पचारुची तो बाघर केते मास हला एई 6 मास हला मो बाघर होई छमास है तो बाघर रही माने तो माइकिना कौन छमास छुआ जन्म कर गोटे झील को तो बाबा तो बाहर सुनला परे बाबा को पचार थिली हेले बाबा मते कहले से पुत्र होची मोर विभूति पुत्र कौन कहल विभूति पुत्र विभूति पुत्र हाँ प्रभु सारथीपर बोझ को आनी तोरी मुंडे लदी दे मौसी मु तुमको अनुरोध करुची मौसी जहा कह कथा मत कह मो बाबा को तू जेमती गोटे नुंगुड़ा तो बाबा होची सेमती गोटे नुंगुड़ा अरे जा तो माइपु को पचारिकरी बुझी बुझा केते थोर से सारथी आश्रम को पलंग सेवा करिए को जाईची केते थोर जन्माष्टमी रे तो माइकरे आठुआ गोपाल को खीर खाइए को देईची केते थोर रस पुनी रे तो माइकिना गोपी हेईची जा तो माइपु को पचारि बुझी बुझा बाजी बुझेई देला ओ ये बुझी गला आसी कहउची कना विभूति पुत्र अरे हे विभूति दे देले जदी छुआ जन्म हे जाउ था त ताहले कटक मेडिकल केबे तो उठी जाताणी गोटे बाजीर छुआ को निजे छुआ कहिया को तते टिके लाज लागुनी छी आ तू कोला बाबा सब समस्या समाधान कर देबे एते समाधान कला वाला ए जा तो बाबा को पचार के बुझी बुझा तार गोटे भौणी थला स्वर्ण स्वर्ण लता आश्रम भितरे से काही के आत्महत्या कला अरे बाहाबा को जाउ छुआ छियो निज देहरे किरोसिनी ढाली गाधुआ घर भितर कहीं पोड़ी है मल्ला जा तो बाबा को पचार बुझी बुझा मुनि मुनि किए अरे आश्रम भितर जो टोकाटा अच्छी सारथीर सहित संपर्क कौन जा तो बाबा को पचार बुझी बुझा कहला बाबा सब समस्या समाधान करदे ये समाधान कला वाला मु तुम हाथ धरू मौसी जहाँ कह कथा मत कह मो प्रभु तु जानी रूपा रूपा मो झी नु सी हूँ मो झी बापा माँ मरीगले मुझे आए जदि मो झी था तो प्रभु सारथी की आश्रम भितर मुठिया बेदी करी था
ବାଜି ବୁଝେଇଦେଲା ଆଉ ଇଏ ବୁଝିଗଲା ଆସି କହୁଛି କ'ଣ ନା ବିଭୂତି ପୁତ୍ର ମୋ ମାଇକିନା ବିଭୂତି ଛୁଆ ଜନ୍ମ କରିଛି। ପଲଙ୍କ ସେବା ବିଭୂତି ପୁତ୍ର, ପଲଙ୍କ ସେବା ବିଭୂତି ପୁତ୍ର। ତମ ରୂପା ଆଉ ନାହିଁ ମାଉସୀ। ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବାଠି ଭାରି ମହଙ୍ଗା। ଲୁହ ଦରିଆରେ ଭାସେ ସପନର ଡଙ୍ଗା, ବିଶ୍ୱାସରେ ସେ ତ ଭରି ଦେଲା ବିଷ, ରକ୍ତ କଲା ସେ ଅଲଗା। କାହିଁକି ମାଉସୀ ରୂପା ମୋରି ପାଇଁ ଆତ୍ମହତ୍ୟା କରିଦେଇଛି, ମୁଁ ତମ ରୂପାକୁ ମାରିଦେଇଛି। ତୁ ମୋ ରୂପାକୁ ମାରିନୁ, ମୋ ରୂପାକୁ ମାରିଦେଇଛି ସେ ସାରଥୀ। ତୁ ତାକୁ ବିଶ୍ୱାସ କରୁଥିଲୁ, ସେ ତତେ ଭୁଲ ବାଟ ଦେଖେଇଲା, ମୋ ଝିଅ ଜୀବନକୁ ସେଇ ସାରଥୀ ନଷ୍ଟ କରିଦେଲା। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ଆଜି ମୁଁ ତୋତେ ଅଭିଶାପ ଦଉଛି, ତୋ ଆଶ୍ରମରେ ନିଆଁ ଲାଗିଯିବ, ତୋ ଆଶ୍ରମ ମାଟିରେ ମିଶିଯିବ, ତୋ ଆଶ୍ରମରେ ମିଲୁଆ କୁକୁର ନେଇ ତୁ ମରିବୁ ରେ ସାରଥୀ। ମୋ ଝିଅକୁ ତୁ ମାରିଦେଲୁ ରୂପା। କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଆଜି ଆମର କି ସୌଭାଗ୍ୟ, କେନ୍ଦ୍ରାପଡ଼ା ଏସ୍ପି ଅସିତ ଗଜେନ୍ଦ୍ରଙ୍କ ପାଦ ଆଜି ଆଶ୍ରମରେ ପଡ଼ିଛି, ଆଜି ଆମର ଅତି ସୌଭାଗ୍ୟ। ହରି ଓମ୍ ହରି ଓମ୍ ହରି ଓମ୍। ହେମନ୍ତ ବାବୁ, ମୋର ବହୁତ ଦିନର ଇଚ୍ଛା ଥିଲା ବାବାଙ୍କ ଆଶ୍ରମକୁ ଆସିବା ଆଉ ବାବାଙ୍କୁ ଦର୍ଶନ କରିବା। ମୁଁ କେନ୍ଦ୍ରାପଡ଼ାକୁ ଏସ୍ପି ଆସିଛି ଆଉ ସେ ସୁଯୋଗ ଆଜି ମୋତେ ମିଳିଲା। ଆଜ୍ଞା, ଆପଣ କ'ଣ ଖାଲି କେନ୍ଦ୍ରାପଡ଼ାକୁ ଏସ୍ପି ଆସିଛନ୍ତି? ଆପଣ ଏସ୍ପି ହବା ଦିନ ଠାରୁ ଓଡ଼ିଶାରେ ସବୁ ଯେଉଁ ଯେଉଁ ଜାଗାରେ ଥିଲେ ସେଠି ସବୁ ଯାହା ଯାହା କାରନାମା କରିଥିଲେ ଏକଥା ବାବା ଜାଣିଥିଲେ। ତାପରେ ସହଜରେ ଆପଣ ଆସି କେନ୍ଦ୍ରାପଡ଼ାରେ ଜଏନ୍ କଲେ, ତେଣୁ ବାବା ନିମନ୍ତ୍ରଣ କରିବା ପାଇଁ ମୋତେ ପଠେଇଥିଲେ। ସବୁ ସେ ବାବାଙ୍କର ଇଚ୍ଛା। ଆଚ୍ଛା, ଏବେ କ'ଣ ବାବାଙ୍କ ଦର୍ଶନ ମିଳିବ? କି କଥା କହୁଛନ୍ତି ଆଜ୍ଞା, କେନ୍ଦ୍ରାପଡ଼ା ଏସ୍ପି ଅସିତ ଗଜେନ୍ଦ୍ର ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ବାବା ଦର୍ଶନ ଦେବେନି, ବାବା ବର୍ତ୍ତମାନ ପାଇଁ ଯୋଗ କରୁଛନ୍ତି, ସେ ତ ଯୋଗ ଧ୍ୟାନରେ ସବୁ ଜାଣିସାରିବେ ବୁଝିଲେ। ଏଇ ବାବା ଆସିକି ପହଞ୍ଚିଯିବେ ଆଉ। ଆରେ ବସନ୍ତି ସାର୍।
बसंतिया सर के के बसंतिया ए क्लास कॉन्ट्रैक्टर हरिओम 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 केंद्रापड़ा एसपी असित गजेंद्र सर नमस्कार हेलो आई एम असित गजेंद्र एसपी टू केंद्रापड़ा ग्लैड टू मीट यू आपन तो जॉइन करले सेदिन मु आपन को वेलकम करबा को जाईथि हां से भिड़ भीतर मु आपन ठीक भार मन रखि पानी सर अच्छा आपन को रेगुलर बाबा को आश्रम को आछन सर बसंतिया सर बाबा को एक नंबर भक्त सर मोर जहा कि व्यवसाय सब से बाबा को दया चली सर हरिओम हरिओम केत कौन टे सुविधा असुविधा हम आप नजर रखिथे अरे अरे ये को कथा जी आपड़ बाबा आश्रम को रेगुला आसने देखा तो निश्चय हम ता छड़ा आपण आम खबर बुझे आम आप खबर बुझ हरिओम हरिओम हिसाब से गुरु भाई तेणु परस्पर को आम कौन सा लोक से ही सारथी हरिओम हरिओम प्रणाम प्रणाम बाबा आपण एससी असित गजेंद्र बाबा आपण चालले किमित बाबा को कोउ कथा अजणा बाबा रे त्रिकाल दर्शी तुमस्ती प्रभु एससी साहबंकर पाता एते दिन परे हम गरीब आश्रम रे पड़ी आ गया आला कोण बाबा को दी नहीं बाबा से सब दरकार नहीं बाबा दरकार नहीं नहीं सेमिति कहले हबो आश्रम को आसी के केमे खाली हाथ रे फेरी जाइबे हाथ बुड़े की दिबे ना हम तो मस्ते प्रभु जा प्रथम टिके चार बंदोबस्त करो चार हरिओम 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 बाबा आपण अजथे व्यस्त होचंती से सब दरकार नहीं बाबा सर आपण काहे की मना करचंती कहले आपण हां कहले आमे समस्त टिके आश्रम रो चा पीबा सुजोग पा अमूल चा चलिबो हां चलिबो काहे की अमूल चा आश्रम रो कोन खीरो नाही अमूल चा नहीं प्रभु सबुदिन जी क्षीर आसे से क्षीर आसला दिनक दिन भक्त संख्या बढ़ी जाऊँच तेणु क्षीर सरी जा क्षीर सरीगला हाँ प्रभु आश्रम कौन गाई ना क्षीर सरीगला आश्रम गाई कौटे सी प्रभु अरे सीमेंट गाई कौन ना क्षीर सरीगला प्रभु सीमेंट या गाई कौन क्षीर दब ए सारथी कह सीमेंट गाई क्षीर दब आप चा पीबे प्रभु आप सत कौन एमित अद्भुत दृश्य देखिबार सुजोग आम सब पाइबु दिव्य दृष्टि प्रभु सारथी तोर की अलौकिक लीला आज सीमेंट गाई क्षीर दब प्रभु सारे आसतु ये दृश्य देखी आम नेत्र पवित्र करवा सीमेंट गाई पाखे घास कुटा पक जाओ घास कुटा ही पड़ो सीमेंट गाई पाखे सीमेंट गाई क्षीर दौची हे भक्तगण देख सारथी आश्रम कि अलौकिक लीला सीमेंट गाई क्षीर दौची देख हरि सिमटी गाई रुखी दुहिला विभूति लगे भूते देला भरोसा दे से भले देला विभूति लगे भूते देला भरोसा दे से भले देला कलाकार नाम देखी दे तार कलाकार
केन्द्रापड़ार बाबा से केन्द्रापड़ार बाबा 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 मोर समस्त श्रद्धालु समस्त भक्त भाई समस्त माँ भी मान को ये सत्संग कार्यक्रम को स्वागत ये सत्संग कार्यक्रम रे जो वॉलंटियर्स भाई मैंने अच्छा मुसलमान को कह भी से मैंने पुरुष भक्त मान को पचरे बजवार सुजोग दे महिला भक्त मान को सब आग को नहीं आसारा महिला भक्त मैंने सारथी को पाखु देखार सुजोग पाइबे सारथी भी से मानू पाखर दर्शन करार सुजोग पाइब मान्यवर मुझे तीनोटी कथा पर गुरुत्व दवा को कह से तीनोटी कथा होला शरीर देख संसार देख ईश्वर देख प्रथमे शरीर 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 हेल्थ इज वेल्थ तापरे संसार सौ सौ सार संसार देख देख शेषरे ईश्वर देख ईश्वर मान्यवर मोर जीवन पथ ए देह रथ रथे बसीच रेवती कांत ए कैसेट आम रिलीज हो जो भक्त वत्सल बंधु कैसेट चाहती से मैंने सारथी स्टल नहीं पारे ये कैसेट शुणी सारे किसी भक्त विशेषकर महिला भक्त मैंने कहते प्रभु आपण कि सुंदर गीत बोलुंट अरे सुंदर गीत बोलवा सारथी बहादुरी नुह माटी रो बहादुरी एई माटी केन्द्रापड़ार माटी ए केन्द्रापड़ार माटी कलार उत्कर्षता साधन करितला बोली आम राज्यर ना उत्कल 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 से कलार उत्कर्षता साधन करितला बोली ए अंचलर ना दिला केन्द्रपल्ली केन्द्रपल्ली ए सारथी मत केन्द्रपल्ली शब्दरु ए अंचलर ना केन्द्रापड़ा ए केन्द्रापड़ा माटी अनेक जगजन्मा कलाकार मानक जन्म दे महान कलाकार मान माटी जन्म नहीं सेमानक भितरु केते जणकर ना मु आपण मानक आगरे उपस्थापना करछ माणिकंठ निवाई हरिचंदन बड़ कोठा केन्द्रापड़ा संगीत अक्षय महांती चांदोल केन्द्रापड़ा अभिनेता विजय महांती दुहरिया केन्द्रापड़ा भिकारी बड़ अनेक सामल गगुआ केन्द्रापड़ा अभिनेता मीनकेतन दास बार्षाघाई केन्द्रापड़ा लेखक गोलक महाराणा बेलतल केन्द्रापड़ा लेखक राजू सामल पटामुंडे केन्द्रापड़ा एमती अनेक कलाकार माने ये माटी जन्म नहीं दिले आकाशवाणी कटक केन्द्र ये केन्द्रापड़ा माटी की बुझाऊला सेठी सुंदर गीत बोलवा सारथी बहादुर कौन मान्यवर मुण मान को तीनोटी प्रश्न पचार चाहे तीनोटी प्रश्न नुह तीनोटी गुरुत्वपूर्ण कथा नंबर एक ए दुनिया रे समस्ते चाहती समस्ते पाती से पदार्थटी कौन समस्ते चाहती समस्ते पाती
नंबर दुई ए दुनिया रे समस्ते चाहती किंतु कई पांती नहीं से पदार्थ टी कौन। नंबर तीन ए दुनिया रे कहीं चाहती नहीं कहीं खोजती नहीं किंतु समस्ते पांती से पदार्थ टी कौन। मान्यवर ए तीनोटी प्रश्न समाधान मुझ आपर कर। नंबर एक समस्ते चाहती समस्ते पाटाला निश्वास रे पवन समस्ते चाहती समस्ते पांत। नंबर दो समस्ते चाहती कहीं पांती नहीं से पदार्थ टी है मानसिक शांति। मानसिक शांति समस्ते चाहती मानसिक शांति हेले कहीं पांती नहीं। नंबर तीन कहीं चाहती नहीं कहीं खोजती नहीं समस्ते पांती से पदार्थ टी है मृत्यु। मृत्यु जीवन थिले मृत्यु निश्चित जीवन पथ ए देह रत हरिओम विभूति दर्शन करो हरिओ प्रभु टिके प्रवचन बंद करन प्रभु स्तव करो ना विभूति दर्शन करो। हां हां प्रभु प्रभु विभूति बाहर चलानी पादुरु मकरंद धरुची देखो। हां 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 पादुरु पदु गळुची मकरंद से मकरंद पादु। प्रभु टिके प्रवचन बंद करो ना जणक जीवन रक्षा करंतु प्रभु जणक जीवन रक्षा करंतु। कोन हिज गो घटना कोन की आज्ञा बलांगीर जणे लोक তার গোটিয়ে পু 17 18 বর্ষ হব তাকু হার্ট রোগ সে বলাঙ্গি ডাক্তার পাখু নিয়েছিলে বলাঙ্গি ডাক্তার কইলে যে আমি ভালো করে পারিব না তুমি কটক বড় মেডিকেল নিয়ে যাও। সে কটক বড় মেডিকেল নিয়ে যাইছিলে এই কটক বড় মেডিকেলে 9 দিন রই সারা পরে এই কটক বড় মেডিকেল ডাক্তার কউছেন যে ইয়া ভালো হব নি তাকু তুমি ঘরকু নিয়ে যাও। আজ্ঞা বলাঙ্গির লোক সে সিধা ভাবে গায় পু ওড়িয়া কথা কই পার নাতি কান্দি কান্দি ধরি সে পিলাটিকে ধরি আসিকি আমার বাদামবাড়ি বস স্ট্যান্ডে পৌঁছিলে। সেই বাদামবাড়ি বস স্ট্যান্ডে আমার কি জন ভক্ত আমার তো অনেক ভক্ত অনেক না বাদামবাড়ি বস স্ট্যান্ডে কি জন আপনার মহিমা বিষয়ে কহিলেন। আজ্ঞা সে বলাঙ্গীর লোক আপনার মহিমা কথা বিশ্বাস করে সে পিলাটিকে ধরি আসি আমার আশ্রম গেট পাখার পৌঁছে সে পিলাটি কোথাও বঞ্চিব প্রভু প্রভুর তো পিলাটি বঞ্চিব প্রভু প্রভু নির্দেশ প্রভু জীবন পথ এ দেহ রত রথে বসিষা রে বসিষন্ত চড়াই দিও ধরি মহাত দেখাই দিও কান্দনা কান্দনা তুমি জায়গা ধরে যাইছ সারি সারথি শরণম সারথি শরণম সারথি শরণম হরি ওম হরি ওম হরি ওম উঠ উঠ পেসেন্ট কণ পেসেন্ট কণ পেসেন্ট কণ হে প্রভু প্রভু ইয়ে জিভ কামুড়ি পকাইছি ইয়ে চাল যাইছি প্রভু আপনার এক কাটিদেলে কী হরি ওম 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 হরি ওম
ଏତେ ବଡ଼ ରୋଗ ହେଇଥାଉ, ଏଇ କଠୋଉ ପ୍ରହାରରେ ରୋଗ ଛାଡ଼ିକି ପଳେଇବ ଆଉ। ରୋଗ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ହେ ପ୍ରଭୁ, କ'ଣ ଭଲ ଲାଗିଲ? ଟିକେ ଟିକେ ପୁରା ଭଲ ଲାଗିନି। ମୁଣ୍ଡ ଦେଖାଅ, ମୁଣ୍ଡ ଦେଖାଅ। ହରି ଓମ୍ ହରି ଓମ୍ ହରି ଓମ୍ ହରି ହରି ଓମ୍ ହରି ଓମ୍ ହରି ଓମ୍। ଭଲ ଲାଗିଲା? ହଁ। ବଲାଙ୍ଗୀର ଲୋକ ତ ସେ କଥା କଥା ଆଛେ ଆଛେ ଦୌଡ଼ୁ ଦେଖିବା। ପ୍ରଭୁ, ସାରଥିର କି ଅଲୌକିକ ଲୀଳା! ଯୋଉ ପେସେଣ୍ଟକୁ କଟକ ବଡ଼ ମେଡିକାଲ ଫେରେଇଦେଲା ଆଜି ଦୌଡ଼ୁଛି। ହରି ଓମ୍ ହରି ଓମ୍। ଯାଅ ଭକ୍ତଗଣ, ଏ କଥା ସବୁ ପ୍ରଚାର କରିଦିଅ ଚାରିଆଡ଼େ, ଆଜି ବଲାଙ୍ଗୀର ଲୋକ ଏଠୁ ଜୀବନ ନେଇ ଫେରିଛି। ଯାଅ ଏ କଥା ସବୁ ପ୍ରଚାର କରିଦିଅ। ଯାଅ ଯାଅ ସମସ୍ତେ ଯାଅ, ଆନନ୍ଦ ବଜାରରେ ପ୍ରସାଦ ସେବନ କରିଯିବ। ଯାଅ ଯାଅ ଯାଅ। ଭୀମସେନ, ସମସ୍ତେ ଗଲା ପରେ ଗେଟ୍ ତାଲା ପକେଇଦେବ, ବାହାର ଲୋକକୁ କାହାକୁ ଭିତରକୁ ଛାଡ଼ିବ ନାହିଁ। ବାବାଙ୍କ ନିର୍ଦ୍ଦେଶ। ମାଷ୍ଟ୍ରୀ ହରି ଓମ୍। ଏ କଳାକାର ମାନଙ୍କୁ କୋଉଠୁ ସଂଗ୍ରହ କଲ? ବଢିଆ ଅଭିନୟ କଲେ, ସୁନ୍ଦର ଲାଗିଲା। ହଁ, ଏମାନେ ସବୁ ଆଗରୁ ଡ୍ରାମା କଲ୍ କରନ୍ତି, ଯୋଉ ଡ୍ରାମା କଲ୍ କରି ସବୁ ଡ୍ରାମାରେ ପାର୍ଟ କରନ୍ତି, ତ ମୁଁ ତାଙ୍କୁ ସେଟ୍ କରି ରଖିଛି କଟକରେ। ଆଉ ମୁଁ କହିଲି ଯେତେବେଳେ ଆଶ୍ରମରେ ଏମିତି କିଛି ଡ୍ରାମା ଦରକାର ହବ, ତମେ ସେ ଯିବ ପାର୍ଟ କରିବ ଆଉ, ସେ ଟ୍ରୁପ୍ ଅଛନ୍ତି ଆଉ। ଆଜି ଏକୁ ଯେମିତି କହିଲି, କ'ଣ କହିଲେ ଜାଣିଛନ୍ତି ନା? କହିଲା 1000 ଟଙ୍କା ନେବି, ମାଉଁସ ଭାତ ଖାଇବି, ତାପରେ ଯାଇକି ଯିବି। 2000 ନେବି, ନହେଲେ ବୁଲି ବୁଲି ସମସ୍ତଙ୍କୁ କହିଦେବି 1000 ଟଙ୍କା। କ'ଣ 2000? ଖାଲି 1000? ମୁଁ ଭାବୁଥିଲି ହିରୋଇନ୍ ପାର୍ଟ କରେ, ଏଇଟା ତ ଭିଲିଆନ୍। ନା ନା, ଏଇଟା ଡେଭିଲ୍ ପାର୍ଟ କରେ। ଦେଖନ୍ତୁ ତା ଭଏସ୍ ଦେଖୁ ନା, ଡେଭିଲ୍ ଦେଇ ଦିଅ ଦେଇ ଦିଅ, ଯାହା କହୁଛି ତାକୁ ଦେଇ। ହଉ ହଉ ହଉ, ତୁ ନବୁ। ଆଉ ଇଏ ବାଇଡଗଟି କୋଉଠୁ ଉତ୍ତାର? ମୁଁ କଟକ ବାଦଗଣ୍ଡେ ବୁଲି ବୁଲି ଖବର କାଗଜ ବିକେ, ମୁଁ ବି 1000 ଟଙ୍କା ନେବି, ମାନେ ସବୁ ସତ କଥା ସବୁ ଲୋକ ଗାଁରେ ବୁଲି ବୁଲି କହିଦେବେ। ହଁ ଚୁପ୍, ଛଡ଼ା ଦିନ ମାନେ ପେପର ବିକିଥିଲେ ଟଙ୍କା 100 ପାଇଲେ କାନ୍ତୁ। ପ୍ରୋବ୍ଲେମ କରନା, ତୁମେ ବୋଧେ ଟିମ୍ ମ୍ୟାନେଜର ବାବା। ଶୁଣ, ତୁମ ଅଭିନୟରେ ସନ୍ତୁଷ୍ଟ ହେଇ ସାରଥି ତୁମକୁ ତୁମ ଗାଡ଼ି ଭଡ଼ା ସହ 10000 ଟଙ୍କା ଦେଲେ ସନ୍ତୁଷ୍ଟ ହେଲା? ଧର କରିଦିଅ, ଧର ସେ ଗାଡ଼ି ଭଡ଼ା ସବୁ ଦେବ। ଆଜ୍ଞା ଯା। ହେଲେ ବାବା, ଆମେ ପୁଣି କେବେ ଆସିବୁ? ସେଦିନ ନାଟକ କ'ଣ ହବ, ଆଉ ସେ ବହି ଆମେ କେଉଁଠୁ ପାଇବୁ? ଓ, ସେ ବହି ପାଇଁ କାହିଁ ଚିନ୍ତା କରୁଛ? ସେ ସମୟ ହେଲେ ଅନନ୍ତ ଓଝା ତମକୁ ଠିକ୍ ସମୟରେ ବହି ଯୋଗେଇଦେବ। ଆଜ୍ଞା, ବ୍ୟସ୍ତ କାହିଁ ହେଉଛ? ଅନନ୍ତ ଓଝା ରେଡ଼ି ହେଇକି ଅଛି, ସେ ବହି ଯୋଗେଇଦେବ। ତମେ ଯାଅ, ସବୁବେଳେ ଆଶ୍ରମକୁ ଆସିବନି, ଆମେ ଧରା ପଡ଼ିଯିବା। ହଁ ହଉ, ଯାଅ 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 ଯାଅ, ଯିଏ ଯାହା ପଚାରିବ କିଛି କହିବନି, ଯାଅ। ଏମାନଙ୍କୁ ସବୁ ଆମ ଭକ୍ତ କରେଇଦେବ। ଆଜ୍ଞା, ସବୁ ଭକ୍ତ କରେଇଦେବ ଆମର। ଏମାନେ ଏମାନେ ସବୁ ଭକ୍ତ ଅଛନ୍ତି, ଭକ୍ତ ଅଛନ୍ତି। ହେଲେ ପ୍ରଭୁ, ଗୋଟିଏ କଥା ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ଏ ସିମେଣ୍ଟ ଗାଈ କେମିତି କ୍ଷୀର ଦେଲା? ଏ ରୋଗୀ କଠୋ ମାଡ଼ରେ ଯେମିତି ଭଲ ହେଲା, ମାନେ ଆରେ ଲୋକକୁ ଭୁତିବା ପାଇଁ ଗୋଟେ ଭେଳିକି, ଏ ହେଉଛି ସାରଥିର ମ୍ୟାଜିକ। ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୁତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା, କଳାକାର ନାବା ଦେଖି ଦେଲେ ତାର ଲାଗୁଛି ରେ ଭାରି କାବା। ହରି ଓ କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା। ସେଇ ଝିଅ ତ ଭିତରକୁ ଆସିବାରେ କି ତମେ
ତମକୁ ଗୋଡ଼ାଇ ଗୋଡ଼ାଇ ଆସି ତମ ଘରେ ପହଞ୍ଚି ଯାଇଛି। ସବୁଦିନ କଲେଜ ଗେଟ୍ ପାଖରେ ଅପେକ୍ଷା କରିଥାଉ। ଏ ସେଇ ମୁହତ ଇଏ ତମକୁ ଦେଖିବା ପାଇଁ ମତେ ଭାରି ଭଲ ଲାଗେ। କେବଳ ସେଇଥିପାଇଁ ମୁଁ ତମକୁ କଲେଜ ଗେଟ୍ ପାଖରେ ଅପେକ୍ଷା କରେ। ହେଲେ ପଛେ ପଛେ ସବୁ ଘରେ ପହଞ୍ଚିଲଣି। ସେଇ ଆଖି ତ ଇଏ ମୁଁ ତମକୁ କଲେଜ ଗେଟ୍ ପାଖରେ ଡାକିଲି କଣ କହିବାକୁ ଚାହୁଁଛି ତମେ ବୁଝିବା ପାଇଁ ଚେଷ୍ଟା ବି କଲ। କଣ କହିବାକୁ ଚାହୁଁଛ? ଇଏ ସେଇ ଅଠ ତ ଦେଖ କଲେଜ ଗେଟ୍ ପାଖରେ ଅଜାଣତରେ ହାତ ତମ ଓଢ଼ଣଟା ତମେ ଖସେଇ ଦେଇକି ଚାଲି ଆସିଲ। ମୁଁ ତମ ଓଢ଼ଣୀ ଫେରିବା ପାଇଁ ଆସିଥିଲି। ଏ ସେଇ ବାସ୍ନା ତ ଖାଲି ଶୁଖିଲା ଥ୍ୟାଙ୍କସ ଆଉ କିଛି ନାହିଁ ମାନେ ଏତେ କଷ୍ଟ କରି ତମ ଓଢ଼ଣଟା ଫେରିବା ପାଇଁ ଆସିଲି। ମତେ ଟିକେ ବସିବା ପାଇଁ କହିବନି? ଟିକେ କୋଲ୍ଡ ଡ୍ରିଙ୍କ ସଫର କରିବନି? ଏ ସେଇ ନା ତ ଦେଖ ସିଧା କଥା ମୁଁ ତମକୁ ମୋ ଭଉଣୀ କରିବା ପାଇଁ କହୁଛି। ହଁ ଇଏ ମୋର କେହି ଭଉଣୀ ନାହାନ୍ତି। ତମକୁ ଦେଖିବା ଦୃଢ ତମେ ଭଉଣୀ ଭଳି ଲାଗ ଚଳିବ ଲୋ ବୋଉ ଲୋ ତୁ ପ୍ରାୟ ମୋ ପରିଚୟଟା ଭଲ ଭାବରେ ଜାଣିନୁ। ମୋ ସାରଥି ବାବାଙ୍କ ବିଭୂତି ପୁତ୍ର ସୁଆ ମୋ ଗାର୍ଲଫ୍ରେଣ୍ଡ ହବା ତୋ ପାଇଁ ଗୋଟେ ଭାଗ୍ୟର କଥା। ତୋ ଭଳି ଅଭଦ୍ରଣ ମୁଁ ପୁଣି ଗାର୍ଲଫ୍ରେଣ୍ଡ ହେବି? ହଁ ଖାଲି ଛପଟାକୁ ତଳେ ପକେଇଦେବା। ମା ରାଣ ମତେ ଖାଲି ଦୁଇ ମିନିଟ ଆଗରୁ କହିଥାନ୍ତି ପୁରା ମାଲଟାକୁ ହାତରେ ନେଇଯାଇଥାନ୍ତି। କୋଉ ରାଜକୁମାର ତା ବାହା ବବେ ବରଂ ମତେ ବାହା ହେଇଯା ତ ଭାଗ୍ୟ ବଦଳେଇ ଦେବି। ବିଲକୁଲ ଠିକ ଅଛି। ଆଖୁ ଗଛରେ ସେ କଣ ଫଳ ଦେଇଛି? ଚନ୍ଦନ ଗଛରେ ସେ କଣ ଫୁଲ ଦେଇଛି? ଠିକ ସେମିତି ସୁନ୍ଦରୀ ଝିଅଙ୍କୁ ଜମା ହୃଦୟ ଦେଇନି। କଣ ତାର କାମ ଶୁଣ, ପ୍ରଥମେ ମୋ ଧରମ ଭଉଣୀ ହବୁ, ତାପରେ ତ ହୃଦୟକୁ ଚୋରି କରି ଚୋରା ଚୋରା ପ୍ରେମ କରିବା। ସେଇ ବୁଢ଼ୀ ତ କଣ ହେଇଛୁ ବେ ତୁ ଭାଇ କିଏ ଏବେ ମତେ ଚିହ୍ନି ପାରୁନୁ? ଦେଖା ହେଇଥିଲୁ କି? ଆବେ ମୁଁ ତୋର ନାତି। ମୋ ନାତି? ଆଲ ମୋର ତ ପୁଅ ଝିଅ କେହି ନାହାନ୍ତି, ତୁ ଏତେ ବଡ ନାତିରେ କୋଉଠୁ ଗଳି ପଇଲୁ କିରେ? ଆଲ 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 ତୋର ବୟସ ହେଇଗଲାଣି ତୁ ବୁଝିପାରିବୁନି, ଆଗେ ଭଲରେ ବୁଝୁ ତାପରେ କଥାବାର୍ତ୍ତା କରିବୁ। ଏ ଅନେଇଲୁ ତୋ ନାତୁଣୀ ଏ ସୁନ୍ଦରୀଟା ମୋ ଧରମ ଭଉଣୀ, ସେଇ ହିସାବରେ ମୁଁ ତୋର କ'ଣ ହେଲି ଆବେ ନାତି? ଆଲ ତୁ ମୁଁ ଜାଣିଗଲିଣି ବୁଝିଗଲାଣି ଭଲ ବୁଟା ଇଏ ସେଇ ଟୋକା ତ କ'ଣ କହିଲୁ ବେ? ଆବେ ମୁଁ କ'ଣ ତୋ ସାଙ୍ଗ ନା? ମୋ କାନ୍ଧରେ ଗଲା ହାତ ପକେଇକି ହଲାଉଛି ହଲାଉଛି ବେ ହାତ ବାହାର କର ନା ହାତ ବାହାର କର ବେଜାତିଆ ମୋ ଘରୁ ବାହାର ଯିବି ନେଇ ମୋ ଘରୁ ବାହାର ପ୍ରଶ୍ନ ଉଠୁ ମୋ ଘରୁ ବାହାର ମୁଁ ଚାହିଁଛି ମାନେ ତୋ ନାତୁଣୀ ହବ ବେ କ'ଣ ମୋ ଧରମ ଭଉଣୀ ଶାଳିକି ଲମ୍ବା କାର୍ରେ ବୁଲେଇ ନେବି ତୁ ଯାହା ଚାହିଁବୁ ଦେବି ଚାହେ ଇରେ ବାପା ତମେ ଏଠି ଇରେ ପୁଅ ଯୋଉଠି ବାପା ବି ସେଇଠି ଆଉ ଝୁରି ବାଣରେ ନିଆଁ ନାଗିଛି ଏଥର ଫୁଟିବ କେଡ଼େ ସାହସ ମୋ ଘର ଭିତରକୁ ପଶି ଆଉଛି ମାଳ ବୁଡ଼ିକି ଚିହ୍ନି ଜଘଣି ଚିହ୍ନି ଜେଜେମା କଣ ବାପା ଆସିଲେଣି ଆଜି ରୂପାର ଶ୍ରାଦ୍ଧ ମୋ ଆସିବା ଟିକେ ଡେରି ହେଇଗଲା ଜାମା ଗାଡ଼ିରେ ଚାଉଳ ଡାଲି ପରିବା ବ୍ୟାଗ ଅଛି ନେଇ ଆସିବୁ। ହଁ ବାପା ମୋ ଝିଅର ଶ୍ରାଦ୍ଧ କଥା ପରେ ଚିନ୍ତା କରିବ, ଏକାଥରେ ମୋ ଝିଅ ଶ୍ରାଦ୍ଧ ସହିତ ତ ମୋ ଝିଅର ବି ଶ୍ରାଦ୍ଧ ଦେଇଦିଅ। କ'ଣ ହେଇଛି? ମୋ ଝିଅଟା ମରିଗଲା ପରେ ତମ ଝିଅର ଦାୟିତ୍ୱ ତମେ ମୋତେ ଦେଇଥିଲ, ମୁଁ ତା ପାଇଁ ବହୁତ କଲିଣି, ଇଏ ବୁଢ଼ୀ ବୟସରେ ତମ ବୁଜୁଳାକୁ ଆଉ ମୁଁ ମୁଣ୍ଡେଇ ପାରୁନି, ତମେ ତାକୁ ଏଠୁ ନେଇଯାଅ,
ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ। ଯାଅ ତମେ, ଚାଲି ଯାଅ ଏଠୁ। ମାଉସୀ କ'ଣ ହେଇଛି ମୋତେ ଟିକେ ପରିଷ୍କାର ଭାବରେ କୁହ। ବୁଝିପାରୁନ, ଝିଅ ତମର ବଡ଼ ହେଇଗଲାଣି। ଆଠ ଦିନ ତଳେ କଲେଜରୁ ଫେରୁଥିଲା, କିଏ ଗୋଟେ ତାକୁ ଆଡ଼ୁ ଛାଡ଼ୁ କହିଲା। ଆଜି ଆଜି ଗୋଟେ ଟୋକା ମୋ ଘରକୁ ପଶି ଆସି ଜୋର ଜବରଦସ୍ତ ତାକୁ ଧରମ ଭଉଣୀ କରିବ ବୋଲି କହୁଛି। କିଏ ତମାସ, ତାର ଏତେ ସାହସ? ଏ ମା, କିଏ ସେ ଟୋକା କହ, କିଏ ସେ ଟୋକା? ବାପା ସେ ଟୋକା। ତୁ ରହ, ତମେ ଜାଣି କ'ଣ କରିବ? ତା ଘରକୁ ଯିବ, ତା ବାପ ମାଆଙ୍କୁ କହିବ, ହୁଏତ ଭୟରେ ସେ ପିଲା ଆଉ ଆସିବନି। ହେଲେ କାଲି ଆଉ କିଏ ଆସିବ, ତା ପରଦିନ ଆଉ କିଏ ଆସିବ? ଘରେ ବଢ଼ିଲା ଝିଅ ଗୁଡ଼ ମାଠିଆ, ଗୁଡ଼ ମାଠିଆ ଏ ଘରେ ଅଛି ମାନେ ଏ ଘରକୁ ଜନ୍ଦା ପିମ୍ପୁଡ଼ିର ଧାର ଲାଗିବ। ତମ ଝିଅକୁ ତମେ ନେଇଯାଅ, ମୋତେ ଟିକେ ଶାନ୍ତିରେ ମରିବାକୁ ଦିଅ। ତମେ ଚାଲି ଯାଅ। ଏତେ ବଡ଼ ଦୁନିଆରେ ତା ପାଇଁ ନିରାପଦ ଜାଗା ଆଉ କୋଉଠି ଅଛି? କୋଉଠି, କାହା ପାଖରେ ନେଇ ତାକୁ ରଖ? ବାପ ହେଇ ତମେ ଏ କଥା କହୁଛ? ଥାଉ ଯେତେ ମା, ଏଇଟା ମୋ ପାଇଁ ନିରାପଦ ଜାଗା, ମୁଁ ଏଇଠି ରହିବି। ଲୋ ହାଲୋ, ତୁ ଟିକେ ଚୁପ କର ରବି ବାବୁ। ତା କଥା ଶୁଣି ତମ ଛାତିଟା ଫାଟି ଯାଉନି? ଅଣ୍ଡିରି ପୁଅ ତମେ, ଏ ଦୁଇଟା ଜିନିଷ ପାଖରେ ଥିଲେ ଅଣ୍ଡିରି ପୁଅ ଏ ଦୁନିଆରେ କାହାକୁ ଡରେନି। ଦେହରେ ତାକତ ଆଉ ଅଣ୍ଟାରେ ପଇସା, କ'ଣ ଅଭାବ ଅଛି ତମର? ସାରଥି ବାବା ତମ ମାଇକିନାକୁ ବୁଝେଇ ଦେଲା, ଆଉ ସେଇ ସାରଥି ବାବା କଥାରେ ତମେ ତାକୁ ବା ହେଇଗଲ। ତା ନହେଲେ ତମେ ମୋ ଝିଅକୁ ବା ହେଇଥାନ୍ତ। ଏଇଟା ତମରି ଝିଅ, ଏ ସତ କଥା ତମେ ସମସ୍ତଙ୍କୁ କହିଦିଅ ରବି ବାବୁ, ଏ କଥା ତମେ ସମସ୍ତଙ୍କୁ କହିଦିଅ। ତମେ ଜାଣିନା, ମୋ ସ୍ତ୍ରୀ ସେବତୀ ବର୍ତ୍ତମାନ ବାବାଙ୍କର ଅତି ନିଜର ଲୋକ, ଆଶ୍ରମର ସବୁ ଦାୟିତ୍ୱ ପ୍ରାୟ ତା ଉପରେ। ମୁଁ ତାକୁ ଏକଥା କେବେ ବି କହିପାରିବିନି, ଆଉ ଏଇ କଥାଟା ଯଦି ଅନ୍ୟମାନେ ଜାଣିଯାଆନ୍ତି ତାହେଲେ ମୋ ମାନ ସମ୍ମାନ ଚାଲିଯିବ, ମୋ ଇଜ୍ଜତ ମାଟିରେ ମିଶିଯିବ। ତାମାନେ ବାପ ହେଇ ତମେ ଚାହୁଁଛ ତମ ଝିଅଟା ବାଟରେ ଘାଟରେ ବେଚିଦିଅ, ଘରେ ପଶି ତାକୁ କିଏ ଟାଣି ଘୋଷାରି ନେଇଯାଉ ବଦନାମ ଭୟରେ? ସିଏ ବି ତା ମା ଭଳିଆ ଆତ୍ମହତ୍ୟା କରିଦେବ। ମାଉସୀ, ମୋ ଅସୁବିଧାଟା କ'ଣ ମୁଁ ତମକୁ ଠିକ ଭାବରେ ବୁଝାଇ ପାରୁ? ଆରେ ବାପ ହେଇ ତମେ ଯଦି ତାକୁ ଟିକେ ଆଶ୍ରା ଦେଇ ନ ପାରୁଛ ତାହେଲେ ଯାଅ, ମୋ ବାରିପଟେ କୋଦାଳଟା ପଡିଛି ନେଇ ଆସ। ଏଇ ଅଗଣା ମଝିରେ ଆଠୁଏ ଗଭୀରର ଗୋଟେ ଗାତ ଖୋଳି ଦିଅ, ଆଉ ସେଇ ଗାତ ଭିତରେ ଏ ଝିଅଟାକୁ ଝିଅ ତା ପୋତି ଦିଅ। ତମର ଚିନ୍ତା ରହିବନି, ମୋର ବି ଆଉ ଚିନ୍ତା ରହିବନି। ବାପ ହେଇଛ, ନିଜ ଝିଅକୁ ଟିକେ ଆଶ୍ରା ଦେଇପାରୁନ? ଧିକ ତମକୁ, ଧିକ ତମ ବାପ ବଣିଆକୁ। ମାଉସୀ, ମାଉସୀ, ବାପା। ଏ ବା, ଏ ବା, ଯୋଉ ବାପା ତା ଅସହାୟତା ପାଇଁ ତୋ ପାଖରେ ଦୁଇ ହାତ ଟେକି ଦେଇଛି, ତୁ ତାକୁ ଏମିତି କିଛି କହିବିନି ଯଦ୍ୱାରା ତୋ ବାପର ମୁଣ୍ଡଟା ତୋ ପାଖରେ ନଇଯିବ। ବଞ୍ଚି ଥାଉ ଥାଉ ତୋ ବାପାଟା ମରିବା ପାଇଁ ବାଧ୍ୟ। ବାପା, ମୁଁ ସେ କଥା ଜମା କହିବିନି, ହେଲେ ଗୋଟେ କଥା ପଚାରିବି। କ'ଣ ପଚାରିବୁ? ବାପା, ମୁଁ କ'ଣ କହୁଥିଲି କି, ବଡ଼ ମା ତ ସବୁବେଳେ ଆଶ୍ରମକୁ ଚାଲି ଯାଉଛନ୍ତି, ଘର କାମ କରିବା ପାଇଁ ସ୍ତ୍ରୀ ଲୋକ ଟିକେ ଖୋଜୁଥିଲେ, ମିଳିଲା? ନାଇଁ ରେ ମା, ସେମିତି କେହି ମିଳିଲେନି। ତାହେଲେ ତ କାମ କରିବାକୁ ବହୁତ ଅସୁବିଧା ହଉଥିବ। ହଁ, ଘର କାମ କରିବା ପାଇଁ ତ ନିହାତି ଜଣେ ଲୋକ ଦରକାର। ଆଚ୍ଛା ମା, ସେମିତି କ'ଣ ତୋ ନଜରରେ କେହି ଅଛନ୍ତି? ହଁ ବାପା, ତମେ ତାକୁ ସାଙ୍ଗରେ ନବ। ଆରେ ମା, କିଏ ସେ, କୋଉଠି ତା ଘର, ତା ଠିକଣା ମତେ କହ, ମୁଁ ଆଜି ତାକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ସତ କହୁଛ ବାପା, ଆଜି ତାକୁ ସାଙ୍ଗରେ ନେଇଯିବ? ଆରେ ମା, କିଏ ସେ, କୋଉଠି ତା ଘର, କେତେ ଟଙ୍କା ନବ, ତା ଠିକଣା ମତେ କହ, ମୁଁ ଆଜି ତାକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। କିଏ ସେ? ସେ ଜଣକ ହଉଛି ମୁଁ। କିଏ? ମୋତେ ବିଶ୍ୱାସ କର ବାପା, ମୁଁ ସବୁ କାମ କରିବି,
ବାସନ ମାଜିବେ, ଲୁଖା ଖାଚିବେ, ଘର ଝାଡୁ କରିଦେବେ, ବଡ ମାଙ୍କ ଗୋଡ଼ ବି ମୋଡ଼ି ଦେବେ। ଯାହା ଯାହା କାମ କହିବ ମୁଁ ସବୁ କରିବି ବାପା। ଘର ଲୋକଙ୍କ ଖାଇବା ଅଣ୍ଟା ଯାହା ପଡ଼ିବ ଖାଇବି। ବଡ଼ମା ବଡ଼ମା ପୁରୁଣା ପାଲର ଶାଢ଼ୀ ଯାହା ଦେବେ ପିନ୍ଧିବି, ଯେଉଁଠି କହିବେ ସେଇଠି ଶୋଇବି ବାପା। ମୁଁ ସତ କହୁଛି ବାପା, ଭବିଷ୍ୟତରେ କାମ ପାଇଁ ମୁଁ କେବେ ବି ପଇସା ମାଗିବିନି, ତମ ଘରେ ରହି ଝିଅର ଅଧିକାର ଦାବି କରିବିନି, ସବୁଦିନ କେବେ ବି ଭାଗ ମାଗିବିନି। ମୁଁ କେବଳ ବଞ୍ଚିବାକୁ ଚାହୁଁଛି ବାପା, କେବଳ ବଞ୍ଚିବାକୁ ଚାହୁଁଛି। ମତେ ତମ ଘରର ଚାକରାଣୀ କରି ନେଇଚାଲ ବାପା, ମୁଁ ତମରି ଘରେ ଚାକରାଣୀ ହେଇ ରହିବି। ତୁ ମୋ ସାଙ୍ଗରେ ମୋ ଘରର ଚାକରାଣୀ ହେଇଯିବୁ। ବଡ଼ ଲୋକର ଝିଅ ହବା ଲୋଭରେ ନୁହେଁ ବାପା, ଏ ଦୁନିଆର ପାପର ଆଖିରୁ ବଞ୍ଚିବାର ଲୋଭରେ। ତମ ପାଖରେ ରହିଲେ କେହି ବି ମତେ ଆଖି ଟିକେ ଚାହିଁବାକୁ ସାହସ କରିବେନି ବାପା। ମୁଁ କେବଳ ଏଇ ଲୋଭରେ ତମ ସାଙ୍ଗରେ ଯିବାକୁ ଚାହୁଁଛି, କିନ୍ତୁ ମତେ ମନା କରନି ବାପା, ମତେ ତମ ଘରର ଚାକରାଣୀ କରି ନେଇ ଚାଲ। ମୁଁ ତମକୁ ହାତ ଯୋଡ଼ୁଛି ବାପା, ତମ ଗୋଡ଼ ତଳେ ପଡ଼ି। ମତେ ତମ ସାଙ୍ଗରେ ନେଇ ଚାଲ ବାପା, ନେଇ ଚାଲ ବାପା। ତୁ ମୋ ସାଙ୍ଗରେ ମୋ ଘରକୁ ଯିବୁ, ଯିବୁ ରେ ମା, ଯିବୁ। ହେଲେ ମା, ବାପା ମୋ ଘରେ ତୁ ତୋ ପରିଚୟ କାହିଁକି ଦବୁନି? କୌଣସି ପରିସ୍ଥିତିରେ ମୋ ମୁଣ୍ଡ କଟି କଲେ ବି ମୁଁ ମୋ ପରିଚୟ ଦେବିନି। ମୋ ଘରେ ତୁ ମୋତେ କେବେ ବାପା ବୋଲି ଡାକିବୁନି? ନା ଡାକିବିନି। ଘରେ କାମ କରୁଥିବା ଚାକର ଚାକରାଣୀ ମାନେ ଯାହା ଡାକନ୍ତି ମୁଁ ସେଇଆ ଡାକିବି। କଣ ଡାକିବୁ? ବାବୁ। ରବି ବାବୁ, ତା ମା ମୋ ନିଜ ଝିଅ ନୁହ, ମୁଁ ତାକୁ ପାଳିଥିଲି, ସେ ମରିଗଲା, ତାର ଏ ଝିଅଟାକୁ ବି ପାଳିଥିଲି, ହେଲେ ମାଗଣା ପାଳିନି। ସେଥିପାଇଁ ତମେ ମତେ ବହୁତ ଟଙ୍କା ଦେଇଛ, ହେଲେ ଆଜି ଯେତେବେଳେ ମୋ ନାତୁଣୀ କି ତମ ଝିଅ ବଦଳରେ ତମ ଘରର ଚାକରାଣୀ କରି ନେଇଯାଉଛ, ମୁଁ ଗୋଟେ କଥା ମାଗିବି, ମତେ ଦବ। ମାଉସୀ, ମୋ ଝିଅଟା ତ ମତେ ପାଗଳ କରିଦେଇ ସାରିଲାଣି, ତମେ କଣ ଚାହୁଁଛ କୁହ। ମୁଁ ସତ କହୁଛି ରବି ବାବୁ, ତମ ଝିଅ ପାଇଁ ମୁଁ ବହୁତ କଷ୍ଟ କରିଛି, ମୁଁ ଯାହା ମାଗିବି ମତେ ଦବ। ଓ ମାଉସୀ କୁହ। ତମ ସ୍ତ୍ରୀ ସାରଥୀ ବାବାର ବଡ଼ ଭକ୍ତ, ତମେ ବି ସାରଥୀ ସାରଥୀ ବୋଲି ପାଗଳ, ଏ ବୁଢ଼ୀଟା ତମକୁ ଏତିକି ମାଗୁଛି ରବି ବାବୁ, ମୋ ନାତୁଣୀକି କେବେ ସାରଥୀ ଆଶ୍ରମକୁ ନବନି। ତମେ ଏମିତି ବିଚିତ୍ର କଥା କାହିଁକି କହୁଛ? ସାରଥୀ ବାବାର ଯାଦୁ ବିଦ୍ୟା ଦେଖି ତମେ ତମ ପରିବାର ସମସ୍ତେ ଭଳି ଯାଇଛ, ହେଲେ ମୁଁ ଜାଣିଛି ସେଇଟା ଗୋଟେ ଯାଦୁଗର, ତାର ସେ ଆଶ୍ରମ ଗୋଟେ ପାପର ଆଶ୍ରମ। ଏ ବୁଢ଼ୀଟା ତମକୁ ଏତିକି ମାଗୁଛି ରବି ବାବୁ, ମୋ ନାତୁଣୀକି କେବେ ସାରଥୀ ଆଶ୍ରମକୁ ନବନି, ମତେ ମତେ ଏତିକି କଥା ଦିଅ। ମାଉସୀ, ସାରଥୀ ବାବାଙ୍କ ପ୍ରତି ତମ ଧାରଣାକୁ ମୁଁ ବଦଳେଇ ଦେବାକୁ ଚାହେଁ। ମୁଁ ତମକୁ କଥା ଦେଇଯାଉଛି, ମୋ ଝିଅ ତମ ନାତୁଣୀ କେବେ ବି ସାରଥୀ ଆଶ୍ରମକୁ ଯିବନି, କେବେ ଯିବନି। ଏମା ବାପା ଯିବା। ବାପା ଡ୍ରେସ୍ ଦେଖିଲୁ? ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା।
କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା, ସେ କେନ୍ଦ୍ରାପଡ଼ାର ବାବା। ହେଲେ ମୋର ସମ୍ପର୍କ ଜୀବନ ମରଣର ସମ୍ପର୍କ। ମୁଁ ପିଲାଟିଏ ହେଇଥିଲି, ବାପ ମା ଚାଲିଗଲେ, କେବଳ ବାବାଙ୍କ ଦୟାରୁ ବଞ୍ଚିବାର ସୁଯୋଗ ପାଇଲି, ତାଙ୍କର ଦୟାରୁ ପାଠ ପଢ଼ିଲି, ଆଉ ତାଙ୍କର ଦୟାରୁ ମେଡିକାଲ ଏଣ୍ଟ୍ରାନ୍ସ ପାଇବାର ସୁଯୋଗ ପାଇଲି। ମୁଁ ମାନୁଛି ଅତୀତରେ ବାବା ତମ ପାଇଁ ଅନେକ କିଛି କରିଛନ୍ତି, କିନ୍ତୁ ବର୍ତ୍ତମାନ ତମ ମେଡିକାଲ ପାଠପଢ଼ା ପାଇଁ ଯାହା ଖର୍ଚ୍ଚ ହବ ସେସବୁ ଦାୟିତ୍ୱ ହେଉଛି ମୋର। ହଁ, ଆଜିଠାରୁ ଆଶ୍ରମ ସହିତ ଆଉ କୌଣସି ସମ୍ପର୍କ ରଖିବନି। ଓକେ, ମୁଁ ଆଜି ମେଡିକାଲ ଏଣ୍ଟ୍ରାନ୍ସ ପାଇଛି, ଆଉ ସେ ସୁଯୋଗ ସେ ମୋତେ ଦେଇଛନ୍ତି। ୟାପରେ ତମେ କହୁଛ ବାବାଙ୍କ ସହିତ ସମ୍ପର୍କ କାଟିଦେବି, ଦେଖ ସନ୍ଧି, ମୁଁ ଆଶ୍ରମ ସହିତ ବାବାଙ୍କ ସହିତ ସମ୍ପର୍କ କାଟିଦେଲେ ତାଙ୍କର କିଛି କ୍ଷତି ହେବନି, ବରଂ ମୋ ପରି ଯାଇଥାଏ ଗରିବ ଝିଅ ବାବାଙ୍କ ଦ୍ୱାରା ପାଠ ପଢ଼ି ମଣିଷ ହୋଇଛି, ବରଂ ମୋ ଜାଣିବାରେ ମୁଁ ଆଶ୍ରମ ସହିତ ବାବାଙ୍କ ସହିତ ବେଇମାନି। ନାଇଁ, ମୁଁ ତମକୁ ତମ ପ୍ରଭୁ ସହିତ ବେଇମାନି କରିବାକୁ କହୁନି, ହେଲେ ମୋ ପ୍ରତି ବିଚିତ୍ର ବେଇମାନି କାହିଁକି? ବିଚିତ୍ର ବେଇମାନି ମାନେ? ମାନେ ଏତେ ଭଲ ପାଇବା ଭିତରେ ଏଇ ଅଧମକୁ ଗୋଟେ ଚାନ୍ସ ଦଉନ କାହିଁକି? କିନ୍ତୁ କାହିଁକି ବାହାଘର ଆଗରୁ ନୋ ଚାନ୍ସ? କାରଣ ବାହାଘର ଆଗରୁ ଏ ଦେହର ସମ୍ପର୍କ ଏକଦମ ଭୁଲ, ଏକଦମ ପାପ। ମଲ୍ଲିକା, ଏ ବିଷୟରେ ତମେ ତମ ପ୍ରଭୁ ଶାରଦିକ ଭଳି ଆଉ ପ୍ରବଚନ ଦିଅନି, ପ୍ଲିଜ ପ୍ଲିଜ ମଲ୍ଲିକା ପ୍ଲିଜ। ନୋ ଚାନ୍ସ ମଲ୍ଲିକା। Oh,
मु तुम आगुरी कोठी देखी छी अपा आगुरु तांको आम आश्रम रे देखी थिबो तमे हां मु मा बापा सहित अनेक थरा आपन आश्रम गासछि अवश्य बे हसुनी ता माने तमो बापा आमो बाबांकर भक्त अच्छा तमो बापांको परिचय मो बापा निश्चय जानि थिबे ए क्लास कॉन्ट्रैक्टर केके वसंतिया केके वसंतिया माने कंटाकटर पुष्ट कुमार बसंतिया तमे का करिबो मते लागिला मो परिचय पे आपण खुशी नहुं ना ना एटा तमर भूल धारणा तमो बापा मो बाबांकर भक्त आ आश्रम रे जने मुख्य पृष्ठपोषक मल्लिका तमो को मोर परामर्श तमे मेडिकल पढुछ टिके पाठ पढा रे मन दियो बाहर बुलाबुली करबाटा कमै दियो कोन करबा उचित कोन करबा अनुचित से कथा जानिबार वयस मोर रहि सारिछि कोड आस्तिलो को रास पूर्णिमा आ गोटे मास रहला प्रति वर्ष परि ए वर्ष मथे आश्रम रे महारास उत्सव पालन हो सुनि छि आश्रम रे नित्य रास हुए प्राय परिहास कलो देखो संगी आश्रम ने मिथटा परिहास करबा मु आदु लाइक कर हां मल्लिका रास पूर्णिमा दिन तमे निश्चय आश्रम रे जाय पहुंच तमे न कहिथिले भी रास पूर्णिमा दिन मु आश्रम निश्चय जाय थांती मोर आश्रम जीवा नजीवा दीटा कथा जो माने आश्रम रास पूर्णिमा रे भाग नबा कथा नेबे हाउ आमे पंजाय पछरे ठिया ही खाली राधे राधे कृष्ण कृष्ण तम पाई गोटे खबर अछि सुनिले तमे खुशी हबो कोन बाबांगर शुभ दृष्टि एथर तम उपरे पड़िछि एथर रास उत्सव रे तमे जने गोपी भाबरे अंश ग्रहण करिछ कोन कहिलो अपा बाबांगर शुभ दृष्टि मो उपरे पड़िछि हो केथर रास उत्सव रे मो गोपी एबि केवल साधारण गोपी नुओ मुख्य गोपी माने राधा हबार सुजोग पाउछ कोन कहिला
ଏଥର ରାସ ଉତ୍ସବରେ ମୁଁ ରାଧା ହେବି। ବାବାଙ୍କ ଶୁଭ ଦୃଷ୍ଟି ମୋ ଉପରେ ପଡ଼ିଛି। ଶୁଣିଛ ସନ୍ଦୀପ, ଏଥର ରାସ ଉତ୍ସବରେ ମୁଁ ରାଧା ହେବି। ଆରେ ବାବା, ଏଥିରେ ଏତେ ଖୁସି ହେବାର କ'ଣ ଅଛି? ତମେ ବୁଝିପାରିବନି ସନ୍ଦୀପ, କେତେ ଜନ୍ମ ତପସ୍ୟାର ଫଳ ଥିଲେ ଗୋଟେ ସାଧାରଣ ଝିଅକୁ ରାସ ଉତ୍ସବରେ ଗୋପୀ ପୁଣି ରାଧା ହେବାର ସୁଯୋଗ ମିଳେ। ତମେ ମୋତେ କେତେ ବଡ଼ ଖୁସି ଖବର ଶୁଣେଇଲ। ମୁଁ ଆସୁଛି ମଲ୍ଲିକା, ହେଲେ ଗୋଟିଏ କଥା ମନେ ରଖିଥିବ, ରାସ ଉତ୍ସବରେ ତମେ ଗୋପୀ ହେଇପାର, ରାଧା ବି ହେଇପାର, କିନ୍ତୁ ବାବାଙ୍କର ପଲଙ୍କ ସେବା କେବଳ ଏ ଲୋକଟାର ଅଧିକାର। ପଲଙ୍କ ସେବା କରିବାକୁ ଯେମିତି ସାହସ ନ କର। ସନ୍ଦୀପ, ମୁଁ ଯେ ଆଜି କେତେ ଖୁସି ସେ କଥା ତମେ ବୁଝିପାରିବନି। ଆଚ୍ଛା ମଲ୍ଲିକା, ଏ ରାସ ଉତ୍ସବ ଗୋପୀମାନଙ୍କ ରାସ ହବ, ତମେ ରାଧା ହବ, ଏସବୁ କିଛି କିଛି ବୁଝିଲି, ହେଲେ ପଲଙ୍କ ସେବା କ'ଣ? ସେଇଟା ବାବାଙ୍କର ଗୋଟେ ଗୋପନ ସେବା, ଏ ସେବାର ଅଧିକାରିଣୀ କେବଳ ବାବାଙ୍କର ଅତି ପ୍ରିୟ ମହିଳା ଭକ୍ତମାନେ ହିଁ ପାଇପାରିଥାନ୍ତି। ଆଚ୍ଛା, ଏ ପଲଙ୍କ ସେବାରେ କ'ଣ କ'ଣ ସବୁ ତମେ ଜାଣିଛୁ? ଏଇଟା ତ ଗୋପନ ସେବା, କ'ଣ କ'ଣ ହୁଏ ମୁଁ କେମିତି ଜାଣିବି। ଏ ସନ୍ଦୀପ, ତମେ ଏଥର ରାସ ଉତ୍ସବକୁ ଆଶ୍ରମକୁ ନିଶ୍ଚୟ ଆସ। ପ୍ଲିଜ୍ ମଲ୍ଲିକା, ପ୍ଲିଜ୍ ମୋତେ ସେଦିନ ସେଠିକି ଯିବାକୁ କହୁନି, ପ୍ଲିଜ୍। ରାସ ଉତ୍ସବ ଗୋପୀମାନଙ୍କ ରାସ ହବ, ତମେ ରାଧା ହବ, ଏସବୁ ଦେଖି ମୁଁ ଆଦ ବରଦାସ୍ତ କରିପାରିବିନି। ଓକେ, ରାସ ଉତ୍ସବ ଗୋପୀମାନଙ୍କ ଭିତରେ ମୁଁ ହେବି ରାଧା। ଜୟ ପ୍ରଭୁ ସାରଥି, ଜୟ। ତୁ କ'ଣ ମତେ ଦେଖି ଏପଟେ ଲୁଚି ଲୁଚି ପଳଉଥିଲୁ? ସୋନାଲି, ସୋନାଲି ଶୁଣ, ତୁ ଏ କଟକ ସହର ଜଣାଶୁଣା ଧନ୍ଦା ବାଲି, ତତେ ସମସ୍ତେ ଚିହ୍ନିଛନ୍ତି, ମୁଁ ସାର ଥିବା ମକାର ଏକ ମୋର ଭକ୍ତ, ମତେ ଏମିତି ଅବସ୍ଥା ଦେଖିଲା ମାନେ ମୋ ଇମେଜ୍ ଚାଲିଯିବ। ସକାଳ ପରେ ମୋର ବଇନି ହେଇନି, ତୋରି ଅପେକ୍ଷାରେ ମୁଁ ଏଠି ଠିଆ ହେଇଛି। ବନ୍ଦ କରିଦେ, ତୁ ତୋ ବାଟରେ ଚାଲିଯିବ। ବଇନି କରିବି କ'ଣ? ତୁ ଆଳୁ ନା ପିଆଜ ବହିନି କରିବି କ'ଣ? ଏଇ ଦେଖ ସୋନାଲି, ସକାଳୁ ମୁଁ ପୁରା ଗାଧେଇ ପାଧେଇକି ଫ୍ରେସ୍ ହେଇକି ଜଣା ପଡ଼ୁଛି। ଆଇ ବାବାଙ୍କ ପାଦୁକା ମାହାତର ଅଛି, ଆଜି ଆଶ୍ରମରେ ପ୍ରବଚନ ଅଛି। ହଁ, ଦୁନିଆ ଦାୟିତ୍ୱ ଗଢିଆ କୋଳରେ ବସି ବଗ ମାଛୁ କହୁଛି, ମୁଁ ପଞ୍ଚକ ବ୍ରତ କରୁଛି, ମତେ ଛାଡ଼ି ଦେ। ଆବେ ରଖବେ ତ ବ୍ରତ, ସକାଳ ପରେ ମୋର ବହିନି ଆଇନି, ମୋ ମୁଣ୍ଡଟା ପୁରା ପୁରି ଖରାପ ଅଛି। ଚାଲ ବହିନି କରିଦେ, ତୋ ବାବା ପାଖରେ ଯାହା କରିବା କଥା କରିବୁ। ତୁ ବେଶୀ ଚବ ଚବ ହୁଅନା। କ'ଣ ଚବ ଚବ ହେଲି? ମୋ ଉପରେ ଆଇଁଷ ପାଣି ପଡ଼ିବ। ଏ ବିଶ୍ୱାସ କର, ଆଜି ମୋର ଜମା ମୁଡ୍ ନାହିଁ, ଆଜି ଆମେ ଯୋଡ଼ା ବୋର୍ଡ ବିଲ୍ ଯିବୁ। ଯୋଡ଼ା ବୋର୍ଡ ବିଲ୍? ହଁ, ହେଠି କାମ କ'ଣ? ହେଠି ପ୍ରବଚନ ଅଛି, ପାଦୁକା ଯାତ୍ରା ଅଛି, ଥରେ ପାଦୁକା ଯାତ୍ରା ହବ ମାନେ ଆଶ୍ରମକୁ 5 ଲକ୍ଷ। ଆମେ ଯେ ଆଶ୍ରମରୁ ଯିବୁ ଯୋଡ଼ା ବୋର୍ଡ ବିଲ୍। ଟିକେର ଟିକେର, ତୁ କ'ଣ ମତେ ଛାଡ଼ି ସେ ପୁରୁଣା ଧନ୍ଦା ବାଲି ରାଣୀଙ୍କର ଆଡ଼କୁ କାଲି ଯାଇଥିଲୁ? ମୁଁ ରାଣୀ ପାଖକୁ କେବେ ଯାଏ, ତା ଅବସ୍ଥା ପା କଇଁଥା ବାଇଗଣ ଭଳିଆ ହେଇଗଲାଣି। ଯଦି ରାଣୀଘର ଆଡ଼କୁ ଯାଇନୁ, ତାର କଇଁଥିଆ କି କଇଁଥିଆ ବାଇଗଣ ଏ କଥା ତୁ ଜାଣିଲୁ କେମିତି? ଆଗ୍ରହଣ ଅର୍ଦ୍ଧଭୋଜନ, ଆମେ ଗୁରୁଙ୍କ ଆଶ୍ରିତ ଲୋକ, ଆମେ ଦୂରରୁ ଯଦି ମାଲଟାକୁ ଦେଖିଦେବୁ ସେ ମାଲର ଷ୍ଟାଣ୍ଡାର୍ଡ କ'ଣ କହିଦେବୁ। ସୋନାଲି, ଆଶ୍ରମ ଗାଡ଼ି ବାହାରିଲାଣି, ଆମେ ଏଠୁ ଆଶ୍ରମ ଯିବୁ, ଆଶ୍ରମ ପୁରୁ ଯୋଡ଼ା ବଡ଼ ବିଲ୍ ଯିବୁ। ହରି ଭାଇ, ଦୋଳ ଭାଇ ହରିକ ମୋତେ ଅପେକ୍ଷା କରିଥିବେ, ମୁଁ ଯାଉଛି, ମୁଁ ପରେ କେବେ ଆସିବି। ହରି ଓ ବାଲିଚନ୍ଦ୍ରପୁରରେ ରହି ବଙ୍କୁ ଢାବାରେ ମଦ ପିଇ ନିଶାରି ଆପରେ ମୁତିଥିଲୁ, ଏକଥା ବି ତୁ ମତେ କହିନଥିଲୁ? ହଁ, ଏଇ ସେ ବାଲିଚନ୍ଦ୍ରପୁର ବଙ୍କୁ ଢାବାରେ ମତେ ଟିକେ ନିଶା ହେଇଯାଇ ମୁଁ ଇଆରି ଉପରେ ପରିଚୟ କରିଦେଇଥିଲି ପାଦୁକା ପରେ। ଏଇ ଏ କଥା କାହା ପାଖରେ କହିବୁନୁ, କହିବି ବାବାଙ୍କ ଇମେଜ୍ ଖରାପ ହେଇଯିବ। ସୋନାଲି, ବିଶ୍ୱାସ କର, ଆଜି ମୋର ଜମା ମୁଡ୍ ନାହିଁ, ଜମା ମୁଡ୍ ନାହିଁ। ନା, ମୁଁ ପରେ କେବେ ଆସେ, ଟିକେ ମୋ ପାଖକୁ ଆସିଲୁ। କ'ଣ ପାଖକୁ ଆସିଛି? ବାବାଙ୍କ ପାଦୁକା ଅଛି। ଯଦି ତୋ ମୁଡ୍ ନଥିଲା ତାହେଲେ ଏପଟେ କାହିଁକି ଯାଉଥିଲୁ? ଗୁଡ଼ ମାଠିଆରେ ମୁଁ ଉପରେ କହୁଛି, ମତେ କ'ଣ ନା ଡାଇବେଟିସ୍ ହେଇଛି। ଏଇ ଏଇ ଶୁଣ,
ମୁଁ ଆଇଁଷ ଖାଇବିନି କି ମାଛ କିଣିବିନି, ତାପରେ କ'ଣ ମାଛ ମାର୍କେଟ ବାଡ଼େ ଯିବା ମନା? ଯଦି ଆଇଁଷ ଗନ୍ଧବ ନାକରେ ବାଜିଲା କ'ଣ ଅସୁବିଧା ହେଇଗଲା କହନି? ବିଶ୍ୱାସ କର ସୋନାଲି, ମୋର ଯୋଉ ଆଜି ମୁଡ୍ ନାହିଁ, ଜମା ମୁଡ୍ ନାହିଁ ନା। ତାହେଲେ ଗୋଟେ କାମ କର, କ'ଣ ମତେ ନା ପୁରା ପୁରା ଜାବୁଡ଼ିକି ଧୋ, ତୋ ବଡି ନା ଫୁଲ ଚାର୍ଜ ହେଇଯିବ, ତାପରେ ବନ୍ଦ କରିଦେଇ ତୁ ତୋ ବାଟରେ ଚାଲିଯିବୁ। ଏଇ ସୋନାଲି, ତୁ ସୁଇଚ୍ ଅଫ୍ କର, ଚାର୍ଜ ହେଲା, ତୁ ସୁଇଚ୍ ଅଫ୍ କର, ଚାଲ ଏବେ ବନ୍ଦ କରିବା, ଚାଲ ଆଉ କିଛି କଥା ନାହିଁ। ସତ କଥା କହିବି ପୁଣି କ'ଣ? ମୋ ପାଖରେ ମାତ୍ର ଏଇ 85 টাকা ଅଛି, ତୋ ପାଖରେ ବହିନି କଲା ମାନେ ତୁ 500 টাকা ମାଗିବୁ, ଆଉ ଟଙ୍କା ନେଇ ଦଦେଇ ପାଇଲେ ବେକରେ ଗାମୁଛା ପକେଇବି। ମୁଁ ସେଇଥିପାଇଁ କହୁଛି ମୋର ମୁଡ୍ ନାହିଁ। ଆଉ ଗୋଟେ କଥା ଶୁଣ, ଏଇ ବାବାମ୍ପା ଦୁକା ମତେ ଟିକେ ଦେ, କାହିଁକି ଆଉ 450 টাকা ଦବୁ, ତୋ ବାବାମ୍ପା ଦୁକାକୁ ନବୁ, ନହେଲେ ତୋ ବାବାମ୍ପା ଦୁକା ମୋ ପାଖରେ ବନ୍ଧ କରିବି। ତାମାନେ ବାବାଙ୍କ ପାଦୁକା ବନ୍ଧାଇ ଦେଇ ମୁଁ ଏଠି ବହିନି କରିବି? ନା ନା, ମୁଁ ଦେବି ନାହିଁ। বাপুলি বাপুলি এই দিকে অলগা কর, অলগা কর, কন্ট্রোল কন্ট্রোল, বাপুলি সেদিকে অলগা কর, কন্ট্রোল বাহারে ঘষণি নিয়ে যাও। আপনার সারথী বাবু লোকটি? আজ্ঞা হ্যাঁ, ମୁଁ ସାରଥି ବାବାଙ୍କର 1 নম্বର ଭକ୍ତ। ମୁଁ ଜଣେ ସ୍କୁଲ ଶିକ୍ଷକ ହେମନ୍ତ ମହାପାତ୍ର, ମୁଁ ଏ କଟକ ଶାଖାର ମୁଖ୍ୟ ପରିଚାଳକ, ମୋତେ ଏଇ ରାସ୍ତାରେ ଟଣାଟଣା କରୁଛି। ତୁ ବାବୁ ନା କ'ଣ ମିଛ କଥା କହୁଛୁ? ମିଛ କ'ଣ କହୁଛୁ? ହରି ଓମ୍ ହରି ଓମ୍, ଆପଣ ଯାଆନ୍ତୁ, ହରି ଓମ୍, ଯାଆନ୍ତୁ ଆପଣ, ଆପଣ ଯାଆନ୍ତୁ। ସିଏ କେମିତି ଆପଣଙ୍କୁ ଅଟକାଇବ, ମୁଁ ତାକୁ କଣ୍ଟ୍ରୋଲ କରିବି। ସିଏ ଆଉ ମୋତେ ଅଟକାଇବ ନାହିଁ, ତମେ ଆସିକି ପହଞ୍ଚିଗଲେଣି ବହିନି କରିଦେବ, ମୋତେ କାହିଁକି ସିଏ ଅଟକାଇବ? ମୁଁ ଯାଉଛି। ବାପୁନି ବାବୁ କେତେବେଳେ ଟିକେ ଆଶ୍ରମ ଆଡ଼େ ଯିବେ? ତୁ ପେଟ ପାଇଁ ଧନ୍ଦା କରୁଛୁ ସେଟା ତମେ ଜାଣିଛୁ, ହେଲେ ଆଶ୍ରମ ଲୋକ ପୁଣି ସାରଥି ବାବାଙ୍କ ଲୋକ ସହିତ ଜୋର ଜବରଦସ୍ତ କ'ଣ? ସାର୍, ଏ ଆଶ୍ରମ ଲୋକ ଗୁଡା ଏତେ ନୁଙ୍ଗୁରା, ମାନେ ତାହେଲେ ସେ ବାବା କେତେ ନୁଙ୍ଗୁରା ହେଇଥିବେ? ମୁଁ ଖାଲି ସେଇ କଥା ଚିନ୍ତା କରୁଛି। ସାର୍, ଏ ବାବାଙ୍କର 1 নম্বର ଭକ୍ତ, ମୋର 1 নম্বର କଷ୍ଟମର, ମୁଁ ତାକୁ ବଏନ କରିବାକୁ ଧରିଥିଲି, ଆପଣ କହିଥିବାରୁ ମୁଁ ତାକୁ ଛାଡ଼ିଦେଲି, ଏଥର କିନ୍ତୁ ମୋର ଆପଣ ବଏନ କରିବି। ବାବୁନ ଛୋଟ, ଏ ଝିଅଟା କ'ଣ ଏମିତି କଥାବାର୍ତ୍ତା କରୁଛି? କଣ୍ଟ୍ରୋଲ ବାହାର, କୋଉ ଶାସ୍ତ୍ର କଥା କହିଲୁ, କୋଉ ଶାସ୍ତ୍ର କଥା କହିଲୁ? ଆପଣ ତ 3 ଷ୍ଟାର, ଆପଣଙ୍କ 2 ଷ୍ଟାର 1 ଷ୍ଟାର ବେଳେ ରାତି ଅଧରେ ମୋ ପାଖକୁ ନଗଲେ ତାକୁ ଜମାରୁ ଭଲ ଲାଗେ। ତୁ ଟୋଟାଲ ପୋଲିସ ଡିପାର୍ଟମେଣ୍ଟକୁ ଆକ୍ଷେପ କରି କହୁଛୁ? ହୁସିଆର, ତୋ ଜିଭକୁ ତୋ ପାଟି ଭିତରେ ତୁ ସାଇଜ କରି ରଖ, ନହେଲେ ତୋ ପାଟିରେ ହାତ ପୁରେଇ ତୋ ଜିଭକୁ ଓପାଡ଼ି ଆଣି ମୋ ପାଟିରେ ପୁରେଇ ଦେବି। ବାପୁଲି, ହଁ ସାର୍, ବେଳେ ବେଳେ ପୁଣି ତାଙ୍କ ରୁମ୍କୁ ନେଇ ଯାଆନ୍ତି, ଅବଶ୍ୟ ତାଙ୍କ ସ୍ତ୍ରୀ ନଥିଲା ବେଳେ, ପୁଣି କହନ୍ତି ଏଇ ସୋନାଲି ତୋ ପାଖରେ ଆମେ ରାତିରେ ନ ଶୋଇଲେ ଆମକୁ ଦିନସାରା ଡ୍ୟୁଟି କରିବାକୁ ଜମାରୁ ଭଲ। ଆଉ ଥରେ ପୋଲିସ ଡିପାର୍ଟମେଣ୍ଟ ବିରୁଦ୍ଧରେ କହିଲେ ସିଧା ନେଇ ହାଜତ ଲଗାଇ ପାରିବି। ଆପଣଙ୍କ ଡିପାର୍ଟମେଣ୍ଟ ନାଁରେ କହିଲେ ଆପଣଙ୍କୁ ଭାରି ବାଧି ଯାଉଛି। ଏଇ କନେଷ୍ଟବଳ ବାପୁନି ସୋନକୁ ପଚାରିଲେ କେତେ ଥର ରାତି ଅଧରେ ମୋ ଘରକୁ ଯାଇକି ମୋ କବାଟକୁ ରମ୍ପାରମ୍ପି କରିଛି। ବାପୁନି କ'ଣ କହୁଛି? ମିଛ କଥା, ମୋ ଭଳିଆ ସଚ୍ଚୋଟ କନେଷ୍ଟବଳ ନାନି ମିଛ କଥା। ସାର୍, ଏ କଥା ବିଲକୁଲ ସତ। ତୁ ସତ କହୁଛୁ, ତାର ପ୍ରମାଣ କ'ଣ ଅଛି? ବାସ୍ ବାସ୍, ଆପଣ ମେନ୍ ପଏଣ୍ଟ ଧରିଛନ୍ତି ଆଉ, ଇଏ ଯୋଉ କଥା କହୁଛି ତାର ପ୍ରମାଣ କ'ଣ? ପ୍ରମାଣ କ'ଣ ଧରିଛନ୍ତି? ସାର୍, ମୁଁ ଏଇ ନେଇ କଥାରେ ପ୍ରମାଣ ଦେବି। ତୁ ଯଦି ମୋ ଷ୍ଟାଫ ବିରୁଦ୍ଧରେ ମଜବୁତ ପ୍ରମାଣ ଦେଇପାରିବୁ, ହଁ ସାର୍, ତୁ ଯାହା କହିବୁ ମୁଁ ତୋ କଥା ମାନିନେବି। ଠିକ ଅଛି ସାର୍। ସାର୍, କ'ଣ ମାନିନେବି? ମାନିନେବି କ'ଣ? କିଏ କଥା ତ ବିଲକୁଲ ମିଛ, ମାନିନେବି କ'ଣ? କେତେ ଥର ସାର୍, ଗୋଟାଏ ଥର ମୁଁ ତୋ ଘରକୁ ଯାଇକି ତାର ପ୍ରମାଣ ଦେଇପାରିବୁ? ଜାଣିନୁ ନା, ଜମା ଯାଇନୁ, ଥରେ ବି ଯାଇନୁ। ସାର୍, ୟା ପ୍ୟାଣ୍ଟ ଖୋଲି ଦେଖନ୍ତୁ, ୟା ଆଣ୍ଠ ଉପରକୁ ତ୍ରିଭୁଜ ଭଳି 3 କଳା ଯାଇ ଅଛି କି ନା? ଯଦି ମୋ ଘରକୁ ଯାଇନି, ମୋ ପାଖରେ ଶୋଇନି, ୟା ତ୍ରିଭୁଜ ଭଳି କଳା ଯାଇ ଅଛି କି ନା, ଏକଥା ମୁଁ ଜାଣିଲି କେମିତି? ଦେଖନ୍ତୁ ସାର୍,
ବାପୁନି ଇଏ ଅନ୍ଧାରରେ କେମିତି ଗଣିଲା ବି ବାପୁନି ସାର୍ ମିଛ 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 ଟୋଟାଲ ମୋ ଭଳିଆ ସତ କନେଷ୍ଟୋଳାରେ ମିଛ କହୁଛି ସେମିତି ଥିଲେ ମୋର ଟୋଟାଲ ମିଛ ସତ କଥା ମାନି ଯା ନହେଲେ ଯୋଉ ପୋଲିସ ଡ୍ରେସ୍ ବୋଲି ଯୋଉ ଷ୍ଟାଇଲ ମାରେ ନା ଗୋଟିଏ ଝିଙ୍କାରେ ତୋ ପ୍ୟାଣ୍ଟକୁ ତଳକୁ ଖସେଇବେ କଣ କଣ ସାର ପୁରୁଷ ପୁଅ ଆଉ କେତେବେଳେ କଣ ହେଇଯାଇଥିବ ସାର ମତେ କଥା ଦେଇଛନ୍ତି ଏଇ ମୋର ବଏନ କରିବାକୁ ଯିବ ଏଇଟା ମୋ ଘୋଷାଡ଼ି ଘୋଷାଡ଼ି ଯାଇଯା ଥ୍ୟାଙ୍କ ୟୁ ସାର ସାର ଆପଣ ମତେ ତା ସାଙ୍ଗରେ ପଠେଇ ଦେଉଛନ୍ତି ହେଲେ ମୋ ପାଖରେ ଗୋଟାଏ ଟଙ୍କା ନାହିଁ ବାପୁନି ଇଏ ବଏନ କରିବା ମାନେ ଫୁଲ 500 ମାଗିବ ବାପୁନି ଶୁଣ ସାର ତମେ କେତେ ବଡ଼ ସଚ୍ଚୋଟ ଆଉ ଚରିତ୍ରବାନ କନଷ୍ଟେବଲ ସେ କଥା ମୁଁ ଜାଣିପାରିଲି ମୁଁ ତମ ହାୟର ଅଫିସର ସେଇ ଖୁସିରେ ମୁଁ ତମକୁ 500 ଟଙ୍କା ପୁରସ୍କାର ଦେଲି ଏଇ ମାନେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ କଳଙ୍କ ମୁଁ ଘରେ ନଥିବା ସମୟରେ ଶୁଭ ଘରେ ନଥିବା ସମୟରେ ତମେ ବାରମ୍ବାର ଲୁଚି ଛପି ଆମ ଘରକୁ ଆସୁଛ କାଇଁ ନାହିଁ ତ ମୁଁ ଯେତେବେଳେ ଆସିଛି ଶୁଭ ପାଖକୁ ଆସିଛି କିଶୋର ଆମ ଘରେ ସେ ନୂଆ ଚାକରାଣୀ କଣ ତ ତା ନାଁଟା କଣ ହଁ ମନେ ପଡ଼ିଗଲା ଇତି ତମେ ତାକୁ ଭଲ ପାଉଛ ଆଣ୍ଟି ଆରେ ଏଥିରେ ଚମକିବାର କଣ ଅଛି ମୁଁ ଯାହା ଅନୁଭବ କଲି ସେଇଆ କହିଲି ହଁ ଟୋକିଟା ବି ସେମିତି ଚେହେରା ଖଣ୍ଡେ ପାଇଛି ଆଚ୍ଛା ତମେ ତାକୁ ବାହା ହେବା ପାଇଁ ଭଲ ପାଉଛ ନା ତା ଚେହେରାଟା ତମ ମନକୁ ପାଇଯାଇଛି ନା ଜଷ୍ଟ ଗୋଟାଏ ଟାଇମ୍ ପାସ୍ ଆଣ୍ଟି ଇତିର ଚେହେରା ମତେ ଭଲ ଲାଗେ ସତ ହେଲେ ମୁଁ ତାକୁ ଭଲ ପାଉଛି ତାକୁ ନେଇ ଟାଇମ୍ ପାସ୍ କରିବା ପାଇଁ ଚାହୁଁଛି କଥାଟାକୁ ଆପଣ ଭୁଲ ଅର୍ଥରେ ବୁଝୁଛନ୍ତି କିଶୋର ସତ କୁହ ଏଇଟା ହଉଛି ତମ ଭଲ ପାଇବା ବୟସ ଏ ବୟସରେ ତମେ ଭଲ ପାଇବନି ଟାଇମ୍ ପାସ୍ କରିବନି ଆଉ କେବେ କରିବ ଆଉ ଯଦି କଥାଟା ସତ ତାହେଲେ ମତେ କୁହ ତମେ କେମିତି ସେ ଟୋକିକି ପାଖରେ ପାଇବ ଆଉ ଟାଇମ୍ ପାସ୍ କରିବ ସେ ଆପଟମେଟ ମୁଁ କରେଇଦେବି ଭେରି ଷ୍ଟେଟ ସିଧା କଥାଟା କୁହ ଆଣ୍ଟି କଥାଟା ବୁଝିଗଲି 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 ତମେ ମୋ ପୁଅ ଶୁଭର ସାଙ୍ଗ ମୁଁ ତମ ମନ କଥା ବୁଝିପାରିବି ତମେ କେମିତି ସେ ଟୋକିକି ପାଖରେ ପାଇବ ଆଉ ଟାଇମ୍ ପାସ୍ କରିବ ଏଇ କଥାଟା ନିଶ୍ଚୟ ମନେ ମନେ ଚିନ୍ତା କରୁଥିବ ଆଣ୍ଟି ଆପଣ ଏମିତି କ'ଣ କହୁଛନ୍ତି ଯଦି ପଚାରୁଛନ୍ତି ସିଧା କଥା ମୁଁ ଇତିକୁ ଭଲ ପାଇ ଆତକୁ ମ୍ୟାରେଜ୍ କରିବା ପାଇଁ ଚାହେଁ ମାଛ ଖାଇବାକୁ ଇଚ୍ଛା ହେଉଛି ବଜାର ଯିବ ମାଛ ଆଣିବ ରୋଷେଇ କରିବ ଖାଇବ ଟେନସନ ଓଭର ମାଛ ଖାଇବ ବୋଲି ପୋଖରୀ ଖୋଳି ମାଛ ଚାଷ କରିବାକୁ କାହିଁକି ଇଚ୍ଛା କରୁଛ ଭଲ ଲାଗୁଛି ମତେ କୁହ ସେ ଚାନସଟା ମୁଁ କରେଇଦେବି ଘଣ୍ଟେ ହଉ ଦୁଇ ଘଣ୍ଟା ହଉ ଚାରି ଘଣ୍ଟା ହଉ ଯେତେ ସମୟ ଚାହିଁବ ସେଇଟାକୁ ତମ ଅଙ୍କଲ କେଉଁଠି ଗୋଟେ ଧରି ଆଣୁଛନ୍ତି ହେଲେ ତମେ ତାକୁ ଭଲ ପାଉଛ ବାହା ହେବାକୁ ଚାହୁଁଛ ନା କଥାଟା କାହିଁକି ମତେ ଜମା ଭଲ ଲାଗୁନି ଆଉ ଲିଭି ଦେଟ ତମେ କେମିତି ସେ ଟୋକିକି ପାଖରେ ପାଇବ ଆଉ ଟାଇମ୍ ପାସ୍ କରିବ ସେ ଚାନସଟା ମୁଁ କରେଇଦେବି ହେଲେ ଗୋଟେ କଣ୍ଡିସନରେ କଣ୍ଡିସନ କ'ଣ ସେ କଣ୍ଡିସନ କଣ କହୁନାହାନ୍ତି ଏମିତି ହସୁଛନ୍ତି କାହିଁକି କଣ ହେଇଛି କଣ ତା ବଦଳରେ ମୁଁ ତମକୁ ଚାହେଁ ମୁଁ ତମକୁ ଭଲ ପାଏ ଆଣ୍ଟି ତମେ ମୋ ସାଙ୍ଗର ମମି ସାଙ୍ଗର ମମି ହେଲି ବୋଲି ମତେ କଣ ପ୍ରେମ କରିବା ମନା ନା ଟାଇମ୍ ପାସ୍ କରିବା ମନା ମନା କର ନା କିଶୋର ଅନେକ ଦିନ ହେଲା ମୁଁ ତମକୁ ଭଲ ପାଉଛି ମୁଁ ତମକୁ ପାଖରେ ପାଇବାକୁ ଚାହୁଁଛି ତମେ ମତେ ଭଲ ପାଇବା ଦେବ ତା ବଦଳରେ ମୁଁ ତମକୁ ଏତିକି ପାଇବାର ଆଣ୍ଟି ତମେ ମୋ ସାଙ୍ଗର ମମି ମରି ମମି ପରି ମୁଁ ତମକୁ ମାର ସମ୍ମାନ ଦିଏ ଆଜି ଯାଏ ମାର ସମ୍ମାନ ଦଉଥିଲ କିନ୍ତୁ ଏବେଠୁ ପ୍ରେମିକାର ସମ୍ମାନ ଦବ ଦେଖ କିଶୋର ଏବେ ବି ତମେ ଜୀବନ ପାଇଁ ସଂଗ୍ରାମ କରୁଛ ଭଡ଼ାଘରେ ରହୁଛ ଅଭାବରେ ଚଳୁଛ ତମେ ଖାଲି ମୋ କଥା ରାଜି ହେଇଯାଅ ଦେଖିବ ତମର କିଛି ଅସୁବିଧା ରହିବ ଆଣ୍ଟି ଆପଣ କେମିତି ଏମିତି କଥା କହିପାରୁଛନ୍ତି ଆପଣ ଆଉ ତମେ ପାରୁଛ ଯଦି ମୁଁ ନାଁ ଧରି ଡାକ କୁହ କିଶୋର କଣ କହିବି ସେବ ଆଇ ଲଭ୍ ୟୁ
पलंग शयन नीति नुआ नुआ फुलर आवश्यक ठीक सेमती मो पाई भी भोर आवश्यक रही पुरुष पुहते क्या पुरुष भाया कौन हो छेली भाया कहीं मे मे हौते बाघ भाई हाँ छाड़ी मोर कूदी पड़ोब मो देह सुता क्षयटे भी रखी तुम बुझीपारे तुम भाई युवक मान को भारी भल पाए आगर जाणी आपन जने उद्धता स्त्री हेले आज आपको परिचय पाइला पर जानीगली आपन होउचंती जने सेडी आपन जने जौन विकारग्रस्त पेशेंट छी थु कौन हैला मू गोटे जौन विकारग्रस्त पेशेंट कौन कहला से जगनी खे था तो मा आज कौन रोसे हम तू ए घर को जाकराणी आस ना सौतुणी मत मारुचं कहीं से किशोर महां बारंबार मो घर को आसुच कहीं लुचि छपि तो सहित कथा कहीं सब जानचु सी ते भल पाँच तो सहित तार रिलेसन अच्छे तार सुंदरिया चेहर देखे मुंडा खराब हो जाए हूँ केवल तोरी तोरी से आज मत फांकी चली गला से टोका मो घर को आसे तेरे सुंदरिया चेहर घर चाकरानी मानू मझे मझे सासन दरकार मुझे कहीं दरद देखनी वो पछाची तिको मारिबार कारण ताको से करी फत कहार को दबा पाई मु बाध्य न हो एटा मो घर मु जहां चाहिबे सेया करबी मु चाहिबे तो एबे एटा धक्का मारि घर बाहर कर दे नै मा आपण सेमिति पूतनी पते जत्ते मारि वक्त मारो तू हेले घर बाहर कर दबा त पूतनी मा मु आपण को हद जोड़ छी मा आपण को गोड़ बढ़िया कोटिंगी करू छबे पूरा कटिंग मास्टर अबे हटना सेवती नहीं बाबू आपण मो पई मांग सहित चुक्ति करंतनी से मते घर बाहर करतिले पति पे कुआडे रही भी कोउले तो तते से इमिति मारिबार कारण टाको तांकर संदेह आपण को पुअर संग किशोर बाबू को सहित मो संपर्क अछि मते विश्वास करंत बाबू मोर कहारी सहित किछि भी संपर्क नै सन्देह कर जीवी कुआ।
रहिबे कोठी काउ कोइली रहिबा पाई गछ डाळरे बसाटी अछि कुकुर बिले रहिबा को कहा बाड़ी रे पाळो कोता नहले खसी चाळिया अछि हले हले मु निरापद रे रहिबे एते बड़ दुनिया रे मो पई कोठी बि चाका टिके नै कोड़ी में जाकर टिके नहीं भगवान ए मा मु तो बापा ही भी कहर की कोही परुनी जे मु तो बापा बनी तू मते अभिशाप दे रे मा जेबिति कोठी मो ऊपरे गाड़ी चढ़ी जाओ नहीं बापा आपण तो मो शेष आसरा मो पुनी आपण को अभिशाप देबे आपणकर किछ हेई गले रहिबे कोठी बापा केमे दे मो बचेबे हे मा केमे दे बचेबे तोरे एते दुख मो जमा सहि पारुनी रे मा एते दुख तोर जमा मो सहि पारुनी जमा बढ़िया जुगल रे चली छी एति पई तापति अभिजोग करू छी कौन कहि पाउ चाहन छ तमे एते बडा झटे तमे छत्रे मुंडो गुंजी छ आ तमे ताको छत्रे जाबुडी धरछ ए सब मु आखिरे देखि साला परे तमे मते पचछ ए सब मु कोहण कहउछि ओ बाबू को झियो बयस सुजग पाइले झियो बयस रे झियो को प्रेम करबा बयस को लोक माने कर गोटे रोग तमे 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 मते संदेह करछ अरे एतरे लाज करबार कोन अछि आश्रम काम रे मु त सब बेला बिजी रहउछि ए मा सुन बाबू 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 जत्ते बेले चाहिबे तू तांगो मन खुशी कर दबू सेति पाई मु तते एक कष्टरा दरमा देबी प्लीज सेवती प्लीज तमे कथा कहो ना तबर पाप होबो पाप होबो काहे के पाप होबो एते बडा झटा तम छातिरा मुंडो गुजी कोन करथु मु पचारुचि कोन करथिला काई कोन करथुलु कोन करथुल बे कह बाबू को सहित तोर संपर्क क से मो मु तको छाड़ से हिसाब रखा मो पाखे समय ना शुभ फोन कर मुंबई रु फेर जदि सर्टिफिकेसन पाई ना आर घर को नहीं जाओ मुझे जमा आपत्ति करी बा मन इच्छा एन जय कर हे मा आईलु आल मो बाबू को झील बस चल बोल आजिकल तो सब चल तमें भावनी तम चरित्र जहा ए दुनिया रे समस्त चरित्र से घर पूर्व तमें तमें आश्रम को जाऊ ना कि आश्रम सहित कौन सी संपर्क रखुन ठीक बुझी चो आज जोटा कहल से खाली पाप नुह महापाप मध्य मा बाबू को अपने संदेह करूं बाबू मनीष नुहति बाबू देवता मत देवता देखला कौन देवता हेलो मम्मी मो धनटा मो रजाटा कौन है अठर दिन मुंबई रे केमिति कटिला कौन कटिला भलिया कटिला टोटल बाकाड़ी लेमन उड़ीला नहीं जहाँ कह मम्मी मुंबई रे लोग शारदी गणार पूरा पागल हाँ आज बाबा गणार सब जमी रेजिस्ट्री सरीगला मुझे आश्रम बाहर थी बा हाँ तो भेक पुछा देखे जानी पार शुणु ये हूँ मो पुआ
ତୁ ତାକୁ ଦେଖିବାର ସୁଯୋଗ ପାଇନଥିଲୁ ବା ସେ ବେଶୀ ସମୟ ଘରେ ରହେ ନାହିଁ ଆଶ୍ରମରେ ରହେ ଏ ମମି ୱାଇ ଦିଜି କଲା ମେରି ଡି ଇଏ କିଏ ବେ ଇଏ ହେଉଛି ଆମ ଘରର ନୂଆ ଚାକରାଣୀ ତୋର ଯେତେବେଳେ ଯାହା ଦରକାର ହବ ସବୁ ଆକୁ କହିବୁ ହଉ ମୋର ଡେରି ହେଇଗଲାଣି କାଇଦାରେ ଯିବୁ ହଁ ବା ମୁଁ ଯିବି ତୁ ପାଇଁ ବ୍ୟସ୍ତ ନା ଆସୁଛି ए गाई कार अबे आउ तो पछे देखे कहीं थी आलू तो सामना देखा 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 साली तो पछटा कौन करीचु बे जमती आंध्रा ट्रक रो चेचिस धन धन तम सामना टिके देखी तम सामना टा धन तम सामना टा सामना टा इस थोड़ा सामना तो पूरा बरबटी स्टेडियम बेस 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 मुहटा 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 ये सही जियाते साना बाबू साली भोतरे देखो तुम भाई अबे हे कौन कलर चंडली तू अपन अच्छा सी जाले रे पड़ी होला हां से दिन तो घर को जाई थी मते कौन कहथिलु यू इडियट यू नॉनसेंस ओ माय गॉड तुम हम घर को पड़े छ तुम ऐसा तुम ते छ तुम घर में आ पड़ी ना दी तुमको साली जोतर से कौन मते तू ଆଜି ଯିବୁ କୁଆଡ଼େ ଆଜି ମୁଁ ବସ୍ କହିଲେ ତୁ ବସିବୁ ଓଟ କହିଲେ ତୁ ଉଠିବୁ ଓଟ କହିଲେ ତୁ ଉଠିବୁ ବସ୍ କହିଲେ ତୁ ବସିବୁ ତାପରେ ମୁଁ କହିବି ଝରଣା ଲୋ କି ଘର ଛୁଆ କ'ଣ ହଉଥିଲେ ତୁ ତାପରେ ତୁ କହିବୁ ନାଓ ଟ୍ୟୁନ୍ ଚେଞ୍ଜ ଶୁଭମ ରେଡ଼ି ରେଡ଼ି ୱାନ୍ ଟୁ ଥ୍ରୀ ଫୋର୍ ଗଲି ରେ ଗଲି गली रे गली तो हाथ रो खेल ना मुहे गली तो हाथ रो खेल ना मुहे गली हाँ मानिया पड़ो आश्रम को बढ़िया आश्रम हो दुनिया पैसा खर्च होब नहीं चारिकरे खाली ओल्टो देवदारी गच खुंदी गच उपरकूर को जाऊँ डाल तल को ओली बढ़िया बढ़िया आश्रम ହେଲେ ସେ ସିମେଣ୍ଟ ଗାଈ କେତେବେଳେ କ୍ଷୀର ଦେଉଛି ସେଇଟା ଦେଖିହେଲାନି ସିମେଣ୍ଟ ଗାଈ କେମିତି କ୍ଷୀର ଦେଉଛି ସେଇଟା ହେଉଛି ମେନ୍ ପଏଣ୍ଟ ସିମେଣ୍ଟ ଗାଈ କେମିତି କ୍ଷୀର ଦେଉଛି ହେମନ୍ତ ଭାଇ ହେମନ୍ତ ଭାଇ ହେମନ୍ତ ଭାଇ ହେମନ୍ତ ଭାଇ ନମସ୍କାର ହେମନ୍ତ ଭାଇ ନମସ୍କାର ହରି ଓମ୍ ହରି ଓମ୍ ହରି ଓମ୍ ବାପୁନି ବାବୁ ହଠାତ୍ ଆଶ୍ରମରେ କଣ ଭାଇ ସେଦିନ କହିଲ ଆଶ୍ରମ ଆଡ଼େ ବୁଲିବାକୁ ଆସିବାକୁ ଆମେ ଆଇଲା ବେଳକୁ ଦେଖିଲି ନ ଦେଖିଲା ଭଳିଆ ଚାଲି ଯାଉଛ ଏ ନା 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 ବିଶ୍ୱାସ କର ଭାଇ ତମ ପ୍ରତି ମୋର ଟିକେ ନଜର ନାହିଁ ମୁଁ ଟିକେ ଆଶ୍ରମ କାମ ପାଇଁ ଟିକେ ବ୍ୟସ୍ତ ଅଛି ତ ମୁଁ ଚାଲି ଯାଉଥିଲି ନା ନା ମତେ ଲାଗୁଛି ଟିକେ ଆଭଏଡ୍ କଲା ଭଳିଆ ରହୁଛ ନା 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 ବାପୁ ନାଇଁ ଇଏ ଗୋଟେ କଥା ଆମେ ଆଶ୍ରମ କରିଛୁ ଆଶ୍ରମକୁ ଭକ୍ତ ଆସିବେ ଆମେ ଭକ୍ତକୁ ଆଭଏଡ୍ କରିବୁ ନା ମୋର ନଜର ନାହିଁ ତମ ପ୍ରତି ଆଚ୍ଛା ହେମନ୍ତ ଭାଇ ଏ ବ୍ୟାଗରେ ଆଶ୍ରମ ପାଇଁ କ'ଣ ଆଣିଛ ନା ଇଏ ଗୋଟେ ଗୋପନୀୟ ଜିନିଷ ଆମେ ପୋଲିସ ବାଲା ଆମ ପାଖରେ ଗୋପନୀୟ କ'ଣ କ'ଣ ଆଣିଛ ଦେଖିବା ନା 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 ସେଥିରେ କିଛି ନାହିଁ ସେ ଆଶ୍ରମର ବିଭିନ୍ନ ପ୍ରକାର ନୀତି ନିୟମ ଅଛି ତ ସେଇ ଆଶ୍ରମର ଗୋଟେ ନୀତି ପାଇଁ ଗୋଟେ ଜିନିଷ ଆସିଛି ନା ନା ମତେ ଦେଖଉନ ମାନେ କ'ଣ ଗୋଟେ ସିରିୟସ୍ ଜିନିଷ ନଉଛ ନା ନା ଦେଖିବା ଦେଖିବା ନା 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 ବାପରେ ସେଥିରେ କିଛି ନାହିଁ ସେଥିରେ ଅଛି ଖୁଣ୍ଟି ଖାଇ ଫଳ କ'ଣ ଖୁଣ୍ଟି ଖାଇ ଫଳ ଖୁଣ୍ଟି ଖାଇ ଫଳ ହଁ ଏଇଟା କେଉଁ ଗଛର ଫଳ ଯେତିକି ଜାଣିଲ ଜାଣିଲ ଆଉ କାଇଁ ଜାଣିବା ପାଇଁ ଚେଷ୍ଟା କରୁଛ କୋଉ ଗଛର ଫଳ ଜାଣିଲ ତ ଏଇଟା ଖୁଣ୍ଟି ଖାଇ ଫଳ ଏ ଭାଇ ଭାଇ ମୋ ଜୀବନରେ ମୁଁ ଅନେକ ଫଳ ଦେଖିଛି ହେଲେ ଖୁଣ୍ଟି ଖାଇ ଫଳ କେମିତିଆ ଦେଖିନି ଆଜି ଆଶ୍ରମ ଆଇଛି ଟିକେ ଦେଖିଦେଇ ପଳେଇବା ନା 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 ଦେଖ ଆଶ୍ରମ ଗୋଟେ ନୀତି ପାଇଁ ଆସିଛି ତମେ ଦେଖିବ କାହିଁକି ଏଇଟା କ'ଣ ବିଶ୍ୱାସ କର ଏଇଟା କ'ଣ ଅବକାରୀ ମୁଁ ତମ ଫଳ ଖାଇବିନି ମୁଁ ତମ ଫଳ ଖାଇବିନି ମୁଁ ଖାଲି ତା ଦେଖିବି ଚୋପା କେମିତିଆ ଚୋପା ତା ଚୋପାଟା କେମିତିଆ ଦେଖିଦେଇ ପଳେଇବି ଖାଇବିନି ଦେଖିବା ତମ ଫଳ ଖାଇବିନି ଚୋପା ଦେଖିବି ଫାଟିଯିବ ଚୋପାଟା ଦେଖିବା ଦରକାର ଫଳ କ'ଣ ଦରକାର ଫାଟିଯିବ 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 ଇଏ କ'ଣ କୁକୁଡ଼ା ଅଣ୍ଡା କୁକୁଡ଼ା ଅଣ୍ଡା ଖୁଣ୍ଟି ଖାଇ ଫଳ ଏ କଥା ସାରଥି ବାବା କହିଛନ୍ତି କେମିତି କେ ଖୁଣ୍ଟି ଖାଉଥିବା ଯିବ କିଏ ଖୁଣ୍ଟି ଖାଉଥିବା ଯିବ କିଏ କୁକୁଡ଼ା ସିଏ ଏଇ ଫଳ ଦିଏ ତେଣୁ ସାରଥି ବାବା କହିଛନ୍ତି ଏଇଟା ହେଉଛି ଖୁଣ୍ଟି ଖାଇ ଫଳ ହଁ ହଁ ଖୁଣ୍ଟି ଖାଇ ଫଳ
ଏଟା ସାରଥି ବାବା କହିଛନ୍ତି ଆଉ ବାବାଙ୍କର ଏଗୁଡ଼ା ଚଳେ ବାବାଙ୍କର ସବୁ ଚଳେ କିନ୍ତୁ ବିଦେଶୀ ଗ୍ରହଣ କରିବେନି ଦେଶୀ ଦେଶୀ ସକାଳେ ଚାରୋଟି ସନ୍ଧ୍ୟାରେ ଚାରୋଟି ବାବାଙ୍କର ଆଇଁଷ ଚଳେ ଖୁଣ୍ଟି ଖାଇ ଫଳ କ'ଣ ଆଇଁଷ ବାବା ମନା କରିଛନ୍ତି ଖୁଣ୍ଟି ଖାଇ ଫଳ ଆଇଁଷ ନୁହଁ ଗାଈ କ୍ଷୀର ଦେଉଛି ସେ ଆଇଁଷ କି ନା ବାସ୍ ଖୁଣ୍ଟି ଖାଇ ଫଳ ଦେଉଛି ଏ ଆଇଁଷ ନୁହେଁ ନା ପ୍ରମାଣ କଥା ଡାଇରେକ୍ଟ ପ୍ରମାଣ ସାରଥୀ କହିଲେ ଭୁଲ କ'ଣ କହିଲେ ସାରଥୀ କହିଲେ ଖୁଣ୍ଟି ଖାଇ ଫଳ ଆଇଁଷ ନୁହଁ ବୁଝିଲ ହଉ ତମେ ଏଇଠି ବୁଲାବୁଲି କରି ଦେଖାଦେଖି କର ମୁଁ ଟିକେ ଯାଉଛି ମୁଁ ଟିକେ ଆଜି ବ୍ୟସ୍ତ ଅଛି ଟିକେ କାହିଁ ଆଜି କ'ଣ କି ଆଜି ବା ରାସ ପୂର୍ଣ୍ଣିମା ତମେ କ'ଣ ଜାଣିନ ଆଜି ବା ରାସ ପୂର୍ଣ୍ଣିମା ଆଜି ଆଶ୍ରମରେ କେତେ କ'ଣ ନୀତି ନିୟମ ଅଛି ନା ଆଉ ଆଉ ଆଜି ଶ୍ରୀମଦ ସାରଥୀ କୃଷ୍ଣ ଅବତାର ନେବେ ରାସ ଉତ୍ସବ କରିବେ କେତେ କ'ଣ ନୀତି ନିୟମ ଭାଇ ତମ ନାଁ ହେଇଛି ନା ମୁଁ ଟିକେ ଭଲ ଦିନରେ ଆଇଛି ଦେଖିଦେଇ ପଳେଇବି ତମେ ଦେଖିବ କଟକଣା ଅଛି କଟକଣା ଅଛି ବାବା ମନା କରୁଛନ୍ତି ବାହାର ଲୋକ କେହି ଦେଖିପାରିବେନି ଆଉ ଯଦି କେହି ଶ୍ରଦ୍ଧାଳୁ ଦେଖିବା ପାଇଁ ଚାହାନ୍ତି ତାହେଲେ ଏ ଆଠ ଦଶ ଦିନ ଖଣ୍ଡ ଭିତରେ ଆମ ଷ୍ଟଲରେ ସବୁ ସିଡି ବିକ୍ରି ହବ ସିଡି ଏଇ ଯୋଉ ଗୋଲେଇ ଗୋଲେଇ ନୁହେଁ ଗୋଲେଇ ବାସ୍ ସେଇ ବିକ୍ରି ହବ ସେଇଆକୁ ନେଇକି ଦେଖିବ ଆଉ କ'ଣ ଅଛି ହଉ ବାବୁ ଦେବୁ ତମେ ବୁଲାବୁଲି କରି ଦେଖାଦେଖି କର ଯାଅ ମୁଁ ଟିକେ ଆଶ୍ରମ କାମ ପାଇଁ ବ୍ୟସ୍ତ ଅଛି ଟୋଟାଲ ଦାୟିତ୍ୱ ମୋର ହରି ଓମ୍ ହରି ଓମ୍ ହଁ ଯା ଯା ଆମେ କାହିଁକି ଜାମ୍ ଭିତରେ ଦେଖିବା ଆମେ ସିଡି କିଣି ନେବା ଘରେ ଶୋଇକିରି ଦେଖିବା ଆଉ ତାମାନେ ବାବା ସାରଥୀ ଆଜି ଚାରୋଟି ଦେଶୀ କୁକୁଡ଼ା ଅଣ୍ଡା ଖାଇ କୃଷ୍ଣ ଅବତାର ହେଇ ଗୋପୀମାନଙ୍କ ସାଙ୍ଗରେ ରାସ ଉତ୍ସବ କରିବେ ଭୁଲ କହିଦେଲି ରେ ଭୁଲ କହିଦେଲି ଦେଶୀ କୁକୁଡ଼ା ଅଣ୍ଡା ନୁହଁ ଖୁଣ୍ଟି ଖାଇ ସମବେତ ପ୍ରଭୁ ଶ୍ରୀମ ସାରଥୀ ଅନୁଗତ ଶ୍ରଦ୍ଧାଳୁ ମାନେ ଆଜି ପବିତ୍ର ରାସ ପୂର୍ଣ୍ଣିମା ଏହି ଉପଲକ୍ଷେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଆଶ୍ରମରେ ରାସ ଉତ୍ସବ ମହାସମାରୋହରେ ପାଳିତ ହେବ ପ୍ରଭୁ ଶ୍ରୀମ ସାରଥୀ କୃଷ୍ଣ ଅବତାର ନେବେ ରାସଲୀଳା କରିବେ ଏ ଅଭୂତପୂର୍ବ ଦୃଶ୍ୟ ଦେଖିବାର ସୁଯୋଗ ଆମର ପୁରୁଷ ଶ୍ରଦ୍ଧାଳୁମାନେ ପାଇପାରିବେ ନାହିଁ ଏ ଅପୂର୍ବ ଦୃଶ୍ୟ ଦେଖିବାର ସୁଯୋଗ ପାଇବେ ଆମ ଆଶ୍ରମରେ ଉପସ୍ଥିତ ଥିବା ମହିଳା ଭକ୍ତମାନେ ଏହା ପ୍ରଭୁ ଶ୍ରୀମଦ୍ ସାରଥୀଙ୍କର ନିର୍ଦ୍ଦେଶ ଏ ଅପୂର୍ବ ଲୀଳାର ସିଡି ଚେସେଟ୍ ମାତ୍ର ଗୋଟାଏ ସପ୍ତାହ ପରେ ଆମ ଆଶ୍ରମ ପରିସରରେ ଥିବା ପ୍ରଭୁ ଶ୍ରୀମତୀ ସାରଥୀ ଷ୍ଟଲରେ ପାଇପାରିବେ ଏବେ ମୁଁ ମୋର ମହିଳା ଭକ୍ତମାନଙ୍କୁ ଆହ୍ୱାନ କରୁଛି ସେମାନେ ସମସ୍ତେ ଆସନ୍ତୁ ଏ ଅପୂର୍ବ ରାସ ଉତ୍ସବରେ ଯୋଗ ନେବାର ସୁଯୋଗ ନିଅନ୍ତୁ ଏବେ ଆରମ୍ଭ ହେବାକୁ ଯାଉଛି ପ୍ରଭୁ ଶ୍ରୀମ ସାରଥୀଙ୍କର କୃଷ୍ଣ ଅବତାର ଆଜିର ବିଶେଷ ଆକର୍ଷଣ ପ୍ରଭୁ ଶ୍ରୀମ ସାରଥୀଙ୍କର ମହାରାସ ଉତ୍ସବ ରକ୍ଷା କପି
ପ୍ରେମରେ ପଡିଥିଲେ ଷୋହଳ ହଜାର ରୋଗୀ ମୋ ପ୍ରେମିକା ନମ୍ବର ପଥେ ଯିବରେ ଲକ୍ଷେ ଟପି ତା ପ୍ରେମରେ ପଡିଥିଲେ ଷୋହଳ ହଜାର ରୋଗୀ ମୋ ପ୍ରେମିକା ନମ୍ବର ପଥେ ଯିବରେ ଲକ୍ଷେ ଟପି କିଏ ମାରୁଛି ଆଖି କିଏ ଧରିଛି ଛାତିରେ ଚାପି କିଏ ନଉଛି ପପି ସେ ପାଖେ ପୁଣି ଋଷି ବସିଛି Don't worry, be happy, don't worry.
ଏଇଟା ବାବାଙ୍କର ପର୍ସନାଲ ଚେମ୍ବର ମାନେ ବ୍ୟକ୍ତିଗତ କୋଠରୀ, ଏଠିକି ବାହାର ଲୋକ ଆସିବା ପାଇଁ ମନା। ଏତେ ଦିନ ଆଶ୍ରମର ଆଶ୍ରିତ ହେଲା ପରେ ଏ ରୁମ୍ ଦେଖିବାର ସୁଯୋଗ ମୁଁ ଆଜି ପାଉଛି। ମଲ୍ଲିକା ତମେ ସୌଭାଗ୍ୟବତୀ, ତମେ ପ୍ରକୃତରେ ସୌଭାଗ୍ୟବତୀ, ତମେ ରାସ ଉତ୍ସବର ରାଧା ହେଲ, ପୁଣି ଏ ଗୁପ୍ତ କୋଠରୀ ଦେଖିଲ, ପଲଙ୍କ ସେବାର ସୁଯୋଗ ପାଇଲ, ପ୍ରକୃତରେ ତମେ ସୌଭାଗ୍ୟବତୀ। ତମକୁ ଦେଖି ମୋତେ ଈର୍ଷା ଲାଗୁଛି। ବୁଝିପାରିଲିନି। ମୁଁ ସବୁବେଳେ ପାଇଁ ପ୍ରଭୁ ସାରଥିକି ଡାକୁଛି, ହେ ପ୍ରଭୁ ସାରଥି, ମୋତେ ଯେମିତି ଆର ଜନ୍ମକୁ ସୁନ୍ଦରୀ ନାରୀଟିଏ କରିକି ଜନ୍ମ କରିବ, ମୁଁ ଯେମିତି ପ୍ରଭୁ ସାରଥିର ପଲଙ୍କ ସେବାର ସୁଯୋଗ ପାଇବି। ହରି ଓମ। ସେବତୀ ଏବେ ମୋତେ ବାରଣ କରୁଥିଲା, କହୁଥିଲା ପଲଙ୍କ ସେବାର ଅଧିକାରିଣୀ, ତାଙ୍କ ବ୍ୟତୀତ ଆଉ କେହି ହେଇପାରିବେନି। ସେବ ମୋତେ ବି କହୁଥିଲା, ମୁଁ ତାକୁ ଗୋଟେ ଭୁଡ଼ି ପକେଇଲି, ପୁଣି ଚପ୍, ବାବାଙ୍କ ନିର୍ଦ୍ଦେଶ, ମଲ୍ଲିକା ପଲଙ୍କ ସେବା କରିବ, ତାପରେ ଚୁପ୍ ହେଇକି ପଳିଗଲା। ହେମନ୍ତ ଭାଇ, ଇଏ ପଲଙ୍କ ସେବା କ'ଣ, ମୋତେ କ'ଣ କରିବାକୁ ହବ? କ'ଣ ମୁଁ ତତେ ବୁଝେଇବି, ପଲଙ୍କ ସେବା କ'ଣ, ଏତିକି ଜାଣେ ବାପା ଯାହା କହିବେ ସବୁଥିରେ ହଁ ମାରିବେ, ନା ବୋଲି କିଛି କହିବୁ ନାହିଁ, ନିଜକୁ ବାବାଙ୍କ ପାଖରେ ସମର୍ପଣ କରିଦେବୁ, ତାପରେ ଜାଣିପାରିବ ପଲଙ୍କ ସେବା କ'ଣ, ପଲଙ୍କ ସେବା କ'ଣ। ଉଠ ଉଠ ରାଧିକେ, ଉଠ, ତମେ ମୋ ପାଇଁ ଆଜି ମେଡିକାଲ ଛାତ୍ରୀ ମଲ୍ଲିକା ନୁହ, ତମେ ମୋ ପାଇଁ ରାଧା, ଗୋପ ସୁନ୍ଦରୀ ଚିନ୍ମୟୀ ରାଧିକା। ପ୍ରଭୁ ଆପଣ ମୋତେ ରାଧା କହୁଛନ୍ତି, କାଇଁ ମୁଁ ତ ସେମିତି କିଛି ଅନୁଭବ କରିପାରେ। ମୁଁ ଖାଲି ତମକୁ ଆଜି କହିବି, ତମେ ଖାଲି ଶୁଣିବ, ମୁଁ ଆଜି ତମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି। ପାଣ୍ଡି ଗଣନା ଅନୁସାରେ ବର୍ତ୍ତମାନ ଏକ ଶୁଭ ସମୟ, ଶୁଭ ମୁହୂର୍ତ୍ତ, ଯାହା ସାରା ସଂସାର ପାଇଁ ଶୁଭ ମୁହୂର୍ତ୍ତ, ଶୁଭ ସମୟ, ସାରା ସଂସାର ପାଇଁ ଶୁଭ ମୁହୂର୍ତ୍ତ। ଆଜି ଅଶ୍ଳେଷ ନକ୍ଷତ୍ର, ପୂର୍ଣ୍ଣମୀ ତିଥି, କର୍କଟ ରାଶି, କର୍କଟ ଲଗ୍ନ, ଭାଗ୍ୟାଧିପତି ରାହୁ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୃହସ୍ପତି ବୁଦ୍ଧ ଏକ ସ୍ଥାନରେ ଅବସ୍ଥାନ କରିଛନ୍ତି, କନ୍ୟା ଗୃହରେ ମଙ୍ଗଳ ଶୁଭ ସ୍ଥାନରେ ଅବସ୍ଥାନ କରିଛନ୍ତି। ଠିକ୍ ଏହି ସମୟରେ ଋଷି ପରାଶର ନୌକାରେ ବସି ଗଙ୍ଗା ନଦୀ ପାର କରୁଥିଲେ, ନୌକା ଚାଳନା କରୁଥିଲେ ଧୀବର କନ୍ୟା ମତ୍ସ୍ୟଗନ୍ଧା ସତ୍ୟବତୀ। ଋଷି ଗଣନା କରି ଜାଣିଲେ ବର୍ତ୍ତମାନ ସେହି ଶୁଭ ସମୟ, ଶୁଭ ମୁହୂର୍ତ୍ତ, କୌଣସି ନାରୀ ପୁରୁଷ ସଂଯୋଗ ହେଲେ ଏକ ଯୋଗଜନ୍ମା ପୁରୁଷ ଜନ୍ମ ନେବ, କିନ୍ତୁ ଗଙ୍ଗା ନଦୀ ପାର ହେଇ କୌଣସି ଗୃହସ୍ଥିକୁ ଏ ଖବର ଦେବା ପୂର୍ବରୁ ଶୁଭ ସମୟ ଗତ ହେଇଯାଇଥିବ, ତେଣୁ ଋଷି ପରାଶର କ'ଣ କଲେ ଜାଣିଛ? କ'ଣ କଲେ? ସୃଷ୍ଟିର ମଙ୍ଗଳ ପାଇଁ ସତ୍ୟବତୀଙ୍କୁ ସବୁ କଥା କହି ପ୍ରଣୟ ପ୍ରାର୍ଥନା କଲେ, ସତ୍ୟବତୀ ରାଜି ହେଇଗଲେ, କିନ୍ତୁ ପ୍ରଭାତ ସମୟ ଗଙ୍ଗା ନଦୀ ଦୁଇ କୋଳରେ ଲୋକ, ଦେହର ମିଳନ ପାଇଁ ସତ୍ୟବତୀ ଲଜ୍ଜାବୋଧ କଲେ, ତେଣୁ ଋଷି ପରାଶର କ'ଣ କଲେ ଜାଣିଛ? କ'ଣ କଲେ? କେହି ଦେଖିପାରିବେନି, ସେଇଥିପାଇଁ ସେଇଦିନ ଏ ପୃଥିବୀରେ ସୃଷ୍ଟି କଲେ କୁହୁଳି। ପ୍ରଭୁ କୁହୁଡ଼ି ସୃଷ୍ଟି ହେବା ପଛରେ ଏମିତି ଏକ କାହାଣୀ ଅଛି, ଏ କଥା ମୁଁ ଆଗରୁ ଜାଣିନଥିଲି। ଋଷି ପରାଶର ସତ୍ୟବତୀଙ୍କୁ ରମଣ କଲେ, ଜନ୍ମ ନେଲେ ମହାକବି ବ୍ୟାସଦେବ, ସେ ଲେଖିଲେ ମହାକାବ୍ୟ ମହାଭାରତ। ସୃଷ୍ଟିର ମଙ୍ଗଳ ପାଇଁ ଋଷି ପରାଶର ଏମିତି ଗୋଟେ ଭୁଲ କରିବା ପାଇଁ ବାଧ୍ୟ ହେଇଥିଲେ। ସତ୍ୟବତୀଙ୍କ ସହିତ ଋଷି ପରାଶରଙ୍କର ମିଳନ ହେଇନଥିଲେ ଏଇ ସୃଷ୍ଟି ବ୍ୟାସଦେବଙ୍କୁ ପାଇପାରିନଥାନ୍ତା, କି ମହାକାବ୍ୟ ମହାଭାରତ ସୃଷ୍ଟି ହେଇନଥାନ୍ତା। ବର୍ତ୍ତମାନ ସେହି ଶୁଭ ସମୟ, ଶୁଭ ମୁହୂର୍ତ୍ତ, କୌଣସି ନାରୀ ପୁରୁଷ ସଂଯୋଗ ହେଲେ ଏକ ଯୋଗଜନ୍ମା ପୁରୁଷ ଜନ୍ମ ନେବ। ପ୍ରଭୁ ଆପଣ କୌଣସି ସ୍ୱାମୀ ସ୍ତ୍ରୀକୁ ଖବର ଶୀଘ୍ର ଦେଇ ଦିଅନ୍ତୁ। ଉତ୍ସବ ସରିବା ପରେ ଭକ୍ତମାନେ ଆଶ୍ରମ ଛାଡ଼ି ଚାଲିଗଲେଣି ମଲ୍ଲିକା, କେହି ନାହାନ୍ତି। ପ୍ରଭୁ ଆପଣ ମୋବାଇଲରେ କାହାକୁ ନା କାହାକୁ ତ ଜଣେଇ ପାରିବେ। ନା ମଲ୍ଲିକା,
ମୁଁ ଚାହୁଁଛି ଆମେ ଦୁଇ ଜଣ ସେ ସୁଯୋଗ ନଗବା ପ୍ରଭୁ, ସେଇ ଶୁଭ ସମୟର ଆମେ ଦୁଇ ଜଣ ସଦୁପଯୋଗ କରିବା। ମାନେ ମୁଁ ତୁମ ସହିତ ଦେହର ମିଳନ କରିବି। ତମେ ହବ ଆଉ ଏକ ଯୋଗ ଜନ୍ମା ପୁରୁଷଙ୍କ ଜନନୀ ମଲ୍ଲିକ। ଆପଣ ଏମିତି କଣ କହୁଛନ୍ତି? ମୁଁ ଏ ଆଶ୍ରମକୁ ଆସିବା ଦିନଠାରୁ ଆପଣଙ୍କୁ ମୋ ପ୍ରଭୁ ନୁହଁ, ଆପଣଙ୍କୁ ମୋ ବାପା ବୋଲି ଭାବିଛି, ବଡ ଭାଇ ବୋଲି ଭାବିଛି। ଆପଣ ମୋ ସହିତ ଦେହର ସମ୍ପର୍କ ରଖିବାକୁ କହିପାରୁଛନ୍ତି କେମିତି? ମଲ୍ଲିକା ଭୁଲ କହୁଛ ତମେ। ଆପଣ ଝିଅ ଭାଇ ଭଉଣୀ ଏସବୁ ମାୟା। ଏଠି ଆମେ ପ୍ରକୃତି ଆଉ ପୁରୁଷ, ତମେ ପ୍ରକୃତି ମୁଁ ପୁରୁଷ, ପ୍ରକୃତି ପୁରୁଷର ମିଳନରୁ ଏ ସାରା ସଂସାର ସୃଷ୍ଟି। ନାରୀ ପୁରୁଷର ସମ୍ପର୍କ ଯଦି ପ୍ରକୃତି ଆଉ ପୁରୁଷ, ଠିକ ଅଛି, ଏଇ ପ୍ରକୃତି ଆଉ ପୁରୁଷର ଦୁହାଇ ଦେଇ ଏଇ ଶୁଭ ସମୟରେ ଆପଣ ନିଜ ମା ସହିତ ସମ୍ପର୍କ ରଖିପାରନ୍ତି, ନିଜ ଭଉଣୀ ସହିତ ସମ୍ପର୍କ ରଖିପାରନ୍ତି। ଆପଣଙ୍କ ମା, ଆପଣଙ୍କ ଭଉଣୀ ପ୍ରକୃତି, ଆଉ ଆପଣ ଜଣେ ପୁରୁଷ। ତୁମ ଯୁକ୍ତି ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। ବୋଲି ସନ୍ଥ କବି ଭୀମ ଭୋଇ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ସୃଷ୍ଟିର ମଙ୍ଗଳ ପାଇଁ ସାରଥି ଗୋଟିଏ ପାପ ନୁହଁ, ଏମିତି ଲକ୍ଷ ଲକ୍ଷ ପାପ କରି ପରେ। ଆପଣ ମୋ ସହିତ ଦେହର ସମ୍ପର୍କ ରଖିବା ପାଇଁ ବ୍ୟାସଦେବ ଜନ୍ମଗପ ଶୁଣାଉଥିଲେ, ହେଲେ ମନେ ରଖିବେ ଏ ମଲ୍ଲିକା ଗୋଟେ ମେଡିକାଲ ସାଇନ୍ସ ଷ୍ଟୁଡେଣ୍ଟ। ତମେ ଯାହା ହେଇଛ ସବୁ ହିଁ ସାରଥି ପାଇଁ ବୋଲି। କାହିଁକି ଖୁସି ହୁଅ, ଖୁସି ହୁଅ ମଲ୍ଲିକା, ତମେ ଯଦି ରାଜି ହବ ଦେଖିବ ଦିନେ ତୁମର ଇଙ୍ଗିତରେ ଆଶ୍ରମ ଚାଲିଥିବ, ତମେ ହବ ଏ ଆଶ୍ରମର ଉତ୍ତରାଧିକାରୀ। ଆଉ ଆମର ଏଇ ମିଳନରେ ତମେ ଯଦି ମା ହୁଅ ତାହେଲେ ତମେ ହବ ଅନ୍ୟ ଏକ ବ୍ୟାସଙ୍କ ଜନନୀ। ଖୁସି ହୁଅ ମଲ୍ଲିକା, ଖୁସି ହୁଅ। ପଚାରି ବୁଝିବାକୁ ଚାହୁଁଥିଲ ପରା ଗୋପନ ଲୀଳା କ'ଣ, ପଲଙ୍କ ସେବା କ'ଣ, ଏବେ ବୁଝିନିଅ ଏଇଟା ହେଉଛି ସାରଥିର ଗୋପନ ଲୀଳା, ପଲଙ୍କ ସେବା, ପଲଙ୍କ ସେବା। ପ୍ରଭୁଙ୍କ ଅଇଁଠା ଆମ ପାଇଁ ମହାପ୍ରସାଦ। ପ୍ରଭୁଙ୍କର ଏଇ ଅଇଁଠା ଖାଇବା ପାଇଁ ମୁଁ ଜଣେ ସ୍କୁଲ ମାଷ୍ଟର ହେଇ ଆସି ଆଶ୍ରମରେ ପଡ଼ିକି ଅଛି। ଆରେ ସାରଥି ଏଡ଼େ ନିଷ୍ଠୁର ନୁହଁ, ତା ଭକ୍ତମାନଙ୍କ ପାଇଁ ସେ ସବୁବେଳେ ଦୟାର ଅବତା। ଯାଅ ପ୍ରସାଦ ସେବନ କରିବ, ଯାଅ ହରି। ଆଜ୍ଞା ପ୍ରଭୁ ଆମ ପାଇଁ ମହାନ। ଏଇଟା ହେଲା କେନ୍ଦ୍ରାପଡ଼ା, ଏଠି ଅଧେ ମଣିଷ ଅଧେ ଘୋଡ଼ା, ସହର ନା କେନ୍ଦ୍ରାପଡ଼ା। ଆଉ ଡେରି କରିବାନି, ଆସନ୍ତୁ। ହଁ ଚାଲନ୍ତୁ। ମାଷ୍ଟ୍ରୀ ମାଷ୍ଟ୍ରୀ ଆଜ୍ଞା, ଆଗ କିଏ ଯିବ? ଆଗ ଆଗ ପଛ କ'ଣ, ଆଗ ଆପଣ ଯାଆନ୍ତୁ। ହରି ଓମ୍। ଆପଣ ହେଲେ କଣ୍ଟ୍ରାକ୍ଟିଆ ଲୋକ, ଆପଣଙ୍କ ଦାନ ଏରେ ଆଶ୍ରମ ଚାଲିଛି। ହରି ଓମ୍। ଆପଣ ଆଗେ ଯାଆନ୍ତୁ, ଏ ହେମନ୍ତ ମାଷ୍ଟର କେବଳ ଆପଣଙ୍କୁ ସାହାଯ୍ୟ କରିବେ। ସାହାଯ୍ୟ କରିବ ତ? ହରି ଓମ୍। ମୁଁ ଗଲି ହରି ଓମ୍। ହରି ଓମ୍। ହରି ଓମ୍ ଭାଇ। ହରି ଓମ୍।
ପ୍ରଭୁଙ୍କ ପ୍ରିୟ ଭକ୍ତ, ପ୍ରଭୁଙ୍କ ଅଇଁଠା ଖାଇବା ଆମର ପୁରୁଣା ଅଭ୍ୟାସ। ପ୍ରଭୁଙ୍କ ଅଇଁଠା ଆମ ପାଇଁ ମହାପ୍ରସାଦ। ଚିଲୋ ଘୁଚି ଯା ନଈ କୂଳେ କୂଳେ ଲୁଚି ଯା, ଚିଲୋ ଘୁଚି ଯା ନଈ କୂଳେ କୂଳେ ଲୁଚି ଯା। ମହୁରିଆ ଭାଇ କିଏ ରେ, ମହୁରିଆ ଭାଇ କିଏ ରେ, ଚିଲୋ ଘୁଚି ଯା ନଈ କୂଳେ କୂଳେ ଲୁଚି ଯା, ଚିଲୋ ଘୁଚି ଯା ନଈ କୂଳେ କୂଳେ ଲୁଚି ଯା। ସେଇଥିପାଇଁ ତ କଲେଜ ଯାଏ ତ ପ୍ରିନ୍ସିପାଲ ଚେୟାରମ୍ୟାନ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିଛି, ମୋ କିଶୋର ଭାଇର ପାଠପଢ଼ା ଖର୍ଚ୍ଚ ବର୍ଷ ଶେଷରେ ମୁଁ ସବୁ ଟଙ୍କା ପେମେଣ୍ଟ କରିଦେବି, ହେଲେ ତୁ ସେଇ ପର୍ଯ୍ୟନ୍ତ ଅପେକ୍ଷା କର। ସୋନାଲି, ଛୁରୀର ଦୁଇ ପଟେ ଧାର ଭାଇ। ଆଡମିସନ କଲାବେଳେ ଚେୟାରମ୍ୟାନ ପ୍ରିନ୍ସିପାଲ ତୋ କଥାରେ ହୋ ମାରିଦେବେ, ହେଲେ ପ୍ରାକ୍ଟିକାଲି ହେଉଛି କ'ଣ, ସେମାନେ ମୋତେ ଧରା ଛୁଆଁ ଦେଉନାହାନ୍ତି। ଆଉ ଯେଉଁମାନେ କଲେଜ ଦାୟିତ୍ୱରେ ଅଛନ୍ତି ସେମାନେ କହୁଛନ୍ତି ଏତିକି ଟଙ୍କା ନଦେଲେ ତୁମେ ସେମିଷ୍ଟାର ପରୀକ୍ଷା ଦେଇପାରିବନି। ସେଇଥିପାଇଁ ମୁଁ ଚିନ୍ତା କରିଛି ମୋ ପାଠ ପଢ଼ିବା ଏଇଠୁ ଡ୍ରପ୍ କରିଦେବି। ଦେଖ ଭାଇ,
ଏଇଟା ତୋର ଫାଇନାଲ ଇୟର, ତୁ ଯଦି ଏଇଠୁ ପାଠପଢ଼ା ବନ୍ଦ କରିଦେବୁ ସବୁ ବେକାର ହେଇଯିବ। ମୁଁ ବୁଝୁଛି, ପାଠପଢ଼ା ବନ୍ଦ କରିଦେଲେ ମୋତେ ଯେତିକି କଷ୍ଟ ହେବନି ତାଠୁ ଅଧିକ କଷ୍ଟ ତୋତେ ହେବ। ବାପା ବୋଉ ଆମର ମରିଗଲେ, ସାନ ଭଉଣୀ ହେଇ ବଡ଼ ଭାଇର ପାଠପଢ଼ା ଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେଇଗଲୁ, ସାନ ଭଉଣୀ ହେଇ ତୁ ମୋ ବୋଉ ହେଇଯାଇଛୁ। ତୁ ମୋ ପାଇଁ ଯାହା କରିଛୁ, ବେଳେବେଳେ ତୋ କଥା ଭାବିଦେଲେ ମୋ ଆଖିରୁ ଲୁହ ବାହାରି ଆସେ। ଭାବିଥିଲି ମୁଁ ଚାକିରି କଲା ପରେ ତୁ ଆଉ ସେ ଚାକିରି କରିବୁନି, ଭଲ ଜାଗା ଦେଖି ତୋ ବାହାଘର କରେଇଦେବି, ତାପରେ ମୋ ଭବିଷ୍ୟତ କଥା ଚିନ୍ତା କରିବି। ହେଲେ କିଛି ହେଲାନି, ତୋ ସ୍ୱପ୍ନ ମୋ ସ୍ୱପ୍ନ କେବଳ ସ୍ୱପ୍ନରେ ହିଁ ରହିଗଲା। ସେ ସାଲା ଉପରବାଲା ଆମ ଭାଇ ଭଉଣୀକୁ କିଛି କରେଇଦେଲା। ଦେଖ ଭାଇ, ତୁ ଅଳ୍ପ କଥାରେ ଭାଙ୍ଗି ପଡ଼ୁଛୁ, ଟିକେ ଟିକେ କଥାରେ ତୁ ଉପରବାଲାଙ୍କୁ ଦୋଷ ଦଉଛୁ। ଆମର ଅସୁବିଧା ପାଇଁ ଆଉ କାହାକୁ ଦୋଷ ଦେବି? ମୋ କଥା ମାନ, ତୁ କଲେଜ ଯା, ମୁଁ ତ କଲେଜ ଡ୍ୟୁ ପୂରଣ କରିଦେବି। ନା, କଲେଜ ଡ୍ୟୁ ଦେଇପାରୁନି ଭାଇ, ସାଙ୍ଗସାଥୀ ମାନଙ୍କ ଆଗରେ ମୁଁ ଆଉ ଛୋଟ ହବାକୁ ଚାହୁଁନି। ଦେଖ ଭାଇ, ତୁ ଟିକେ ଟିକେ କଥାରେ ଉପରବାଲାଙ୍କୁ ଦୋଷ ଦେ ନା, ବରଂ ତାଙ୍କୁ କହ ଆମକୁ ଅଭାବ ଦେଇଛନ୍ତି, ଯେତେବେଳେ ଅଭାବକୁ ସାମ୍ନା କରିବାକୁ ସାହସ ଦେବେ। ମୋ କଥା ମାନ, ତୁ କଲେଜ ଯା। ତୁ ସିନା ମୋତେ ବାଧ୍ୟ କରୁଛୁ, ହେଲେ କଥାଟା ମୋତେ ଜମା ଭଲ ଲାଗୁନି ଭାଇ। ମୁଁ ଆଉ କେବେ ବି କଲେଜ ଯିବିନି। କିଶୋର କେବେ? ଆରେ କୁନାଲ, ଆରେ ଭାଇ, ଗୋଟେ ପର୍ସନାଲ ଖବର, ତୁ ଏରିଆକୁ ଆସିଲେ ମନେ ପଡ଼ିଗଲା ତୋ ଘରଟା ପାଖ, ତୁ ଘରେ ଥିବୁ। ଆଚ୍ଛା, ଏ ଭାବି ପଚାରି ପଚାରି ଚାଲି ଆସିଲି। ଆରେ କେତେ ବଡ଼ ଭାଗ୍ୟ ମୋର, ତ ଆଜି ମୋ ଘରକୁ ଆସୁଛୁ। ହଁ କୁନାଲ, ତତେ ମୁଁ ଜାଗ୍ରତା ସବୁବେଳେ କହେ। ମାନେ କ'ଣ? ମାନେ ଇଏ ମୋ ସାନ ଭଉଣୀ ସୋନାଲି, ସୋନାଲି ଇଏ ମୋ ସାଙ୍ଗ କୁନାଲ। ନମସ୍କାର। ଏଇଟାର ଭାଗ୍ୟ ଜୋର, ଏବେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ପାଇଯାଇଛି। ହଁ କୁନାଲ, ତୁ ଏଠି ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତୁ କୁଆଡ଼େ ଯିବୁ? ଆରେ ଭାଇ, ପାଖ ଦୋକାନରୁ ତୋ ପାଇଁ ଥଣ୍ଡାଟେ ନେଇ ଆସ। ଆରେ ନାନା, ସେସବୁ କିଛି ଦରକାର ନାହିଁ। ମାନୁଛି ମାନୁଛି ମାନୁଛି, ଆମେ ଭାଇ ଭଉଣୀ ଗରିବ, ହେଲେ ତୋ ପାଇଁ ଗୋଟେ ଥଣ୍ଡା କିଣିପାରିବିନି? ଏତେ ବେଶୀ ଗରିବ ନୁହଁ, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ତମେ ତାହେଲେ କିଶୋରର ସାନ ଭଉଣୀ ସୋନାଲି? ହଁ ସାର୍, ମୋତେ ବଞ୍ଚେଇଦେଲି ସାର୍, ଆପଣ ମୋତେ ବଞ୍ଚେଇଦେଲେ। ଏସବୁ କ'ଣ ହେଉଛି? ଏଇଠି ଯଦି ସତ କଥାଟା ମୋ ଭାଇଙ୍କୁ ଆପଣ କହିଦେଇଥାନ୍ତେ କ'ଣ ଯେ ହେଇଥାନ୍ତା, ସେ କଥା ମୁଁ ଚିନ୍ତା କରିପାରୁନି ସାର୍, ସେ କଥା ମୁଁ ଚିନ୍ତା କରିପାରୁ। ମୁଁ ବୁଝିଗଲି କ'ଣ ପାଇଁ ଦେହ ବାବୁ ସାହେବ ଭଳି ଗୋଟେ ବାଜ୍ୟ ଲାଇନ୍ରେ ତାକୁ ବାଦ ଦେଇଛି। କିଶୋରଠାରୁ ଶୁଣିଥିଲି ତମେମାନେ ଗରିବ, କିନ୍ତୁ ଏତେ ଗରିବ କଥାକୁ ବି ଚିନ୍ତା କରିନଥିଲି। ଆଚ୍ଛା ସୋନାଲି, ମୁଁ ଯେତିକି ଜାଣିଛି ତମର ତ ସାଧାରଣ ଏଜୁକେସନ ଅଛି, ତମେ ଇଚ୍ଛା କରିଥିଲେ ଅନ୍ୟ କିଛି କରିପାରିଥାନ୍ତ। ଅନ୍ୟ କିଛି କରିଥିଲେ ତ ବଞ୍ଚିବା ପାଇଁ ପେଟକୁ ଦାନା, ଦେହକୁ କନା ଅଭାବ ହେଇନଥାନ୍ତା। ହେଲେ ମୋ ବଡ଼ ଭାଇ ବିଟେଡ୍ ପାଠ ପଢ଼ୁଛନ୍ତି, ମୋ ସାଧାରଣ ଯୋଗ୍ୟତା ନେଇ ମୁଁ କେଉଁ ଚାକିରି କରିଥିଲେ, ହାରାହାରି ମାସକୁ ମୋ ଭାଇଙ୍କୁ ମୁଁ 20,000 ଦେଇପାରିଥାନ୍ତି। ଆପଣ ତ ମୋ ଭାଇଙ୍କର ବନ୍ଧୁ, ଆପଣ କୁହନ୍ତୁ ମୁଁ ତାଙ୍କ ସାନ ଭଉଣୀ ହେଇ ଏମିତି ଏକ ଖରା ଲାଇନ୍କୁ ଚାଲିଯାଇ ମୁଁ କ'ଣ ଭୁଲ କରିଛି? ତମେ ସାନ ଭଉଣୀ, ବଡ଼ ଭାଇକୁ ପାଠ ପଢ଼ାଇ ବଡ଼ କରିବା ପାଇଁ ଦେହ ବ୍ୟବସାୟ ଭଳି ଗୋଟେ ବାଜ୍ୟ ଲାଇନ୍ରେ ପାଦ ଦେଇ ତମେ ନିଜେ ତମ ନିଜ ଭବିଷ୍ୟତକୁ ନଷ୍ଟ କରିଦେଇଛ। ସାର୍, ଏକଥା ଜାଣିଥିଲା ପରେ ମୋର କ'ଣ ଇଚ୍ଛା ହେଉଛି ଜାଣିଛ? କ'ଣ ସାର୍? ତମକୁ ହାତ ଯୋଡ଼ି ଦଣ୍ଡବତ କରିବାକୁ, ତମ ପାଦ ଧୂଳି ନେଇ ମୁଣ୍ଡରେ ମାରିବାକୁ। କିନ୍ତୁ ସୋନାଲି, ମୁଁ ବର୍ତ୍ତମାନ ଗୋଟେ କଥା ଚିନ୍ତା କରୁଛି, ଯଦି ଭବିଷ୍ୟତରେ କୌଣସି ଦିନ କିଶୋର କଥା ଜାଣିପାରେ, ସେଇଦିନ ମୋ ଭାଇଙ୍କୁ ଗୋଟାଏ କଥା କହିଦେବେ, ନିଜ ଭବିଷ୍ୟତ ସୁରକ୍ଷା ପାଇଁ ନୁହଁ, ମୋ ବଡ଼ ଭାଇର ଭବିଷ୍ୟତ ସୁରକ୍ଷା ପାଇଁ। ତା ସାନ ଭଉଣୀ ଜାଣି ଜାଣି ଏମିତି ଖରାପ ନେଲେ ପାଦ ଦେଇଛି ସାର୍, ଜାଣି ଜାଣି ଏମିତି ଖରାପ ନେଲେକୁ ଚାଲି ଯାଇଛି। ଏ ଝିଅଟା କିଶୋରର ସାନ ଭଉଣୀ ନା ଗୋଟେ ଠାକୁରାଣୀ? ନାଇଁ ନାଇଁ ନୁହଁ, ବୋଉମାନେ ଯେମିତି ଘର ଭିତରକୁ ଚାଲନ୍ତି ଠିକ୍ ସେମିତି ଚାଲ। ଇଏ ହିଁ ନବ,
ଦେଖ ସନ୍ଦୀପ, ମତେ ଭାରି ଡର ଲାଗୁଛି। ଆରେ ବାବା, ତମେ ଜଣେ ମେଡିକାଲ ଷ୍ଟୁଡେଣ୍ଟ, ଏତେ ଭୟ କ'ଣ କରୁଛ? ତମ ବାପା? ତମେ ମୋ ବାପାକୁ ଜମା ଜାଣିନ। ସବୁ ବାପା ଭଳି ମୋ ବାପା ନୁହନ୍ତି। ପ୍ରେମର ପ୍ରଶ୍ନ ଉଠିଲେ ମୋ ବାପା ଏକଦମ ଉଦାର। ତମ ବାପାଙ୍କ ବିନା ପରମିଶନରେ ଆମେ କୋର୍ଟ ମ୍ୟାରେଜ କଲେ, ତମ ବାପା ଯଦି ଆମ ବାହାଘର ସ୍ୱୀକାର ନକର? ପ୍ରଶ୍ନ ଉଠୁନି, ତମେ ଦେଖିବ ବାପା ତମକୁ ଦେଖିଲେ କେତେ ଖୁସି ହେଇଯିବି। ତମର ମୋ ପ୍ରତି ଥିବା ବିଶ୍ୱାସ ପାଇଁ ମୁଁ ତମକୁ କୋର୍ଟ ମ୍ୟାରେଜ କରିବାକୁ ବାଧ୍ୟ ହେଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି। କୋଉ କଥା? ତମେ ଏ ବାହାଘର ପାଇଁ ଏତେ ବ୍ୟସ୍ତ ହେଇପଡ଼ିଲ କାହିଁକି? ସତ କହିବି, ବାହାଘର ପରେ ତମ ଦେହକୁ ଛୁଇଁ ମୋର ଚାନ୍ସ ମିଳିବ କେବଳ ସେଇ ଲୋରେ। ମତେ କିନ୍ତୁ ଭାରି ଡର ଲାଗୁଛି। ଆରେ ବାବା, ତମେ ସାରଦୀ ବାବା ଭକ୍ତ, ବାପା ବି ତାଙ୍କ ଭକ୍ତ, ତାପରେ ଏତେ ଭୟ କ'ଣ? ଶୁଣ, ଦୁଇ ମାସ ହେଲା ବିଜନେସ କାମରେ ବାପା ଦିଲ୍ଲୀରେ ଥିଲେ। ମୁଁ ଆମ ମ୍ୟାରେଜ ବିଷୟରେ ବାପାଙ୍କୁ ଫୋନ୍ରେ ଜଣେଇଲି। ଫୋନ୍ରେ ବାପା କ'ଣ କଲେ ଜାଣିଛୁ? କ'ଣ? ତୁ ଯଦି ଠିକ୍ ବାପାର ପୁଅ ହେଇଥିବୁ ତାହେଲେ ମୁଁ ଘରେ ପହଞ୍ଚିବା ଆଗରୁ ମୋ ବୋଉକୁ କୋର୍ଟରେ ମ୍ୟାରେଜ କରି ଆମ ଘରକୁ ନେଇ ଆସିଥିବୁ। ଆଉ ସବୁଠୁ ମଜା, ତମେ ସାରଥୀ ବାବା ଭକ୍ତ କିମ୍ବା ତମ ପରିଚୟ, ମୁଁ ବାପାଙ୍କୁ କିଛି ବି କହିନି। ଦେଖିବ ବାପା ତମକୁ ଦେଖିଲେ କେତେ ମଜା ହବ। ଆରେ ହଁ, ବାପା ଆଜି ଦିଲ୍ଲୀରୁ ଫେରିବେ। ଦେଖିବ ବାପା ତମକୁ ଦେଖିଲେ କେତେ ଖୁସି ହେଇଯିବ। Hello, my son. Papa. How are you? Fine, Papa. Papa, apne ko ruho ma, tumhe mote pranam karibo, eita tuma duty. Hele ta purburu mote mo duty puran karibaku diyo. ଏଇ ଇଡିଏଟ୍, ଏ କଙ୍କଣ ଦୀପଟ ନେଇ ମୋ ବୋଉ ହାତରେ ପିନ୍ଧେଇ ଦିଏ। ହଁ ରେ ମା, ଏ ସୁନା କଙ୍କଣ ଆମ ବସନ୍ତିଆ ବଂଶର କେଉଁ ପୁରାତନ କାଳର ସ୍ମୃତି। ଆମ ବସନ୍ତିଆ ବଂଶର ପୂର୍ବଦାୟଦମାନେ ଉତ୍ତରଦାୟଦ ବୋହୂମାନଙ୍କ ହାତରେ ପିନ୍ଧେଇ ଦେଇ ତାକୁ ବହୁ ଭାବରେ ସ୍ୱୀକାର କରିନିଅନ୍ତି। ଏ କଙ୍କଣକୁ ପିନ୍ଧିଥିବା ବୋହୂକୁ ଆମ ପରିବାରର ସଦସ୍ୟ କୌଣସି ପରିସ୍ଥିତିରେ ବି ଅସ୍ୱୀକାର କରିପାରିବେନି। ବାପା, ଏଇଟା କ'ଣ ଆମ ବଂଶର ପରମ୍ପରା? ହଁ, ଆଉ ଠିଆ ହେଲୁ କାହିଁକି? ନେ ଏ କଙ୍କଣକୁ ନେଇ ମୋ ବୋଉ ହାତରେ ପିନ୍ଧି। ଠିକ୍ ଅଛି ବାପା, ଯା ପିନ୍ଧେ। ଆପଣଙ୍କ ବଂଶର କଙ୍କଣ ପିନ୍ଧି ସାରିବା ପରେ ମୋର ପ୍ରଥମ କର୍ତ୍ତବ୍ୟ, ମୁଁ ଆପଣଙ୍କୁ ପ୍ରଣାମ କରିବି। ହଁ, ହେଲା ମା, ହେଲା। ଉଠ ଉଠ ଉଠ। ହରି ଓମ୍, ଜୟ ପ୍ରଭୁ ସାରଥୀ। କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା, କେନ୍ଦ୍ରାପଡ଼ାର ବାବା ସେ, କେନ୍ଦ୍ରାପଡ଼ାର ବାବା। ଏ ଝିଅ ମୋ ଘରର ବୋଉ ହେଇପାରିବନି। ହେ ସନ୍ଦୀପ, ଯେତେ ଶୀଘ୍ର ପଢ଼ୁଛୁ ଏ ଝିଅଟାକୁ ମୋ ଘରୁ ବିଦା କରିଦେ, ବିଦା କରିଦେ ଏଇଟାକୁ, ଯେତେ ଶୀଘ୍ର ପଢ଼ୁଛୁ ଏଇଟାକୁ ମୋ ଘରୁ ବିଦା କରିଦେ। ମୁଁ ଏ ଘର ବୋହୁ ହେଇପାରିବିନି, କିନ୍ତୁ କାହିଁକି? ମୋର ଅପରାଧ କ'ଣ? ଆପଣ କ'ଣ ମୋତେ ଆଗରୁ ଜାଣିଛନ୍ତି? ଆପଣ ମୋତେ ଆଗରୁ ଚିହ୍ନିଛନ୍ତି? ଆପଣ ମୋତେ ଆଗରୁ ଜାଣିନାହାନ୍ତି, ଚିହ୍ନିନାହାନ୍ତି, ତାହେଲେ ମୁଁ ଏ ଘର ବୋହୁ ହେଇପାରିବିନି କାହିଁକି? ହଁ ମଲ୍ଲିକା, ଠିକ୍ କହୁଛି, ସେ ଘର ଏ ଘର ବୋହୁ ହେଇପାରିବନି, ତା କାରଣଟା କୁହ। ଚୁପ୍ କର, ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ହେ ସନ୍ଦୀପ, ମୁଁ ଏ ଝିଅଟାକୁ ଅସ୍ୱୀକାର କରୁଛି, ତୁ ବି କୋର୍ଟରେ ଯାଇ ଏ ଝିଅଟାକୁ ଅସ୍ୱୀକାର କର। ବାପା, ଆପଣ ସବୁ କ'ଣ କହି ଯାଉଛନ୍ତି? ଆପଣ ଆମ କୋର୍ଟ ମ୍ୟାରେଜକୁ ଅସ୍ୱୀକାର କରିପାରନ୍ତି, ଆଇନକୁ ଅସ୍ୱୀକାର କରିପାରନ୍ତି, କିନ୍ତୁ ଆପଣ ବସନ୍ତିଆ ବଂଶର ମୁରବୀ ଭାବରେ ମୋ ହାତରେ ପିନ୍ଧେଇଥିବା ଏ କଙ୍କଣ ଆପଣ ନିଜେ କହିଛନ୍ତି, ଏ କଙ୍କଣ ପିନ୍ଧିଥିବା ବୋଉକୁ ଏ ଘର କୌଣସି ସଦସ୍ୟ କେବେ ବି ବୋହୁ ଭାବରେ ଅସ୍ୱୀକାର କରିପାରିବେନି, ଏ କଥା କ'ଣ ମିଛ? ମିଛ, ମୁଁ ସେ ପୁରୁଣା ପରମ୍ପରା ଭାଙ୍ଗିଦେବି। ହେ ସନ୍ଦୀପ, କୌଣସି ପରିସ୍ଥିତିରେ ଏ ଝିଅ ମୋ ଘରର ବୋହୁ ହେଇପାରିବନି। ବାପା, ମୁଁ ଆପଣ ତ ସବୁ କଥା ମାନିବି, ହେଲେ କୁହନ୍ତୁ ତା କାରଣଟା କ'ଣ? କିଛି କଥା ବୁଝିବା ଦରକାର ନାହିଁ, ମୁଁ କହୁଛି ତା ହାତରୁ ସେ କଙ୍କଣ ଖୋଲି ଆଣ। ମୁଁ ଏ କଙ୍କଣ ଖୋଲିଦେବି, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ଆପଣ ମୋତେ ବୋହୁ ଭାବରେ ଗ୍ରହଣ ନ କରିବାର କାରଣଟା କ'ଣ? ସନ୍ଦୀପ, ତାର କୌଣସି କଥା ତୋର ବୁଝିବା ଦରକାର ନାହିଁ, ମୁଁ କହୁଛି
ମୁଁ କହୁଛି ତା ହାତରୁ ସେ ସୁନା କଙ୍କଣ ଖୋଲି ଆଣ। ଆଉ ତୁ ଯଦି ମୋ କଥାରେ ଅବାଧ୍ୟ ହବୁ ତାହେଲେ ମୁଁ ନିଜେ ତା ହାତରୁ ସେ ସୁନା କଙ୍କଣ ଖୋଲି ଆଣିବି। ଏଇ କ'ଣ ସେ କଙ୍କଣ কঙ্কণ খোলি দেই চুপচাপ মুখর বাহারি চালি যা না নহলে না নহলে মো সত কৌছি মো সত কৌছি মো তোতে এটি মর্ডার করে দেবি। বাবা মো মনিকাকে বিবাহ করছি আইন দিশু সে মো স্ত্রী আজি সে যদি মতে বিবাহ করি অপরাধ করছি তাহলে মো ভি তাকে বিবাহ করি অপরাধ করছি যদি গুলি করি মারছি তাকে কাইকি মতে গুলি করুন আন্টি আন্টি গুলি এই তো বাবা তোর কোনসি কথা শুনবনি মোর গোটাই জিত এ ঝিও মো ঘরর বহু হেই পাই। বাবা মু আপনকো হাত জড়ুছি আপন প্রথমে কোন্তু আপন অরাজি হবার কারণ দে ও কারণ কোন কারণ কোন কারণ কোন এই কথাটা কই তুমি মুন্ডনে খারাপ কর দেবি দেখি এই বাহির যাবো গুরু ভাই মলিকা গুরু কর দেই পারিবনি আপন তাকে বহুর মর্যাদা ন দেই পারন্তি কিন্তু মু কইছি মলিকা ঘরে রইব আউ সন্ধি এমিতি পরিস্থিতিরে মু আউ এ ঘরে রইবাকু চাউনি মু এবে এঠু চালি মানে তুমি মতে মারিবার ধমক দেই তম বাপা বন্ধুক বাহার করে সারে যে তুমি মু জানি সারে এ ঘর মো পাই নিরাপদ নুহ তেণু মোর এঠু চালি যা তুমি কর দিয়ে পারি তুমি মো স্ত্রী তোমাকে সুরক্ষা দেওয়া দায়িত্ব হচ্ছে কেবল মোর। সন্দীপ সন্দীপ যদি আমো বাহাঘর সত যদি প্রকৃতরে তুমি মতে ভালো পাও থাও তাহলে মু যা কইবি তুমি রকিব। কোন কইব তুমি তোমো বাপাঙ্ ঠারু অলগা হই পারিব মানে মু তুমি তো অনেক থার কইছ ইনকাম ট্যাক্স সেলটা ফাঁকি দেওয়া পাই তোমো বাপা তাঙ্গ বিজনেস রু 50% শেয়ার তোমো নার করে দিয়েছ যদি প্রকৃতরে তুমি মতে তোমো স্ত্রী ভাবরে পাইবাকু চাহুছ তাহলে মোর ফার্স্ট কন্ডিশন তোমো বাপাঙ্ বিজনেস রু 50% শেয়ার মোর সেকেন্ড কন্ডিশন ঘর মজিরে পাচারি আউ মোর থার্ড কন্ডিশন তুমি তোমো বাপাঙ্কু জিয়ন্তা শুদ্ধি হব। মল্লিকা বাপা তোমাকে অস্বীকার করছেন তুমি মো পাখে বিচিত্র কন্ডিশন রখুছ মু কিছু বুঝিপারুনি মতে লাগুছি মুঁ যেমিতি কোটে গোলক ধন্দা ভিতরে বসি যাইছি। সন্দীপ মু তোম বাপাঙ্কু জনাই দেবাকু চাহে বিনা কারণরে মতে অস্বীকার করিবার পরিণামটা কোন আউ তুমি একথা মনে রখ তুমি মতে কোর্ট ম্যারেজ করি সারিছ মো হক মু তোমঠারু নিশ্চয় আদায় করিবি। এ ক্লাস কন্ট্রাক্টর কে কে বসন্তিয়া আপন দেইথিবা কঙ্কণ মু আপনকু ফেরেই দউচি যদি পারিবে আপনক পুয়ঙ্কু বুঝাই দেবে আপন মতে বহু ভাবরে গ্রহণ ন করিবার কারণটা কোন। শ্রীযুক্ত সন্দীপ বসন্তিয়া যদি মো কথা রাজি হো তাহলে মতে সাক্ষাৎ করিব তা নহলে তোমার মোর পরবর্তী সাক্ষাৎ হব সেই কোর্টর কাঠগড়ারে মোর ফার্স্ট কন্ডিশন বিজনেস রু 50% শেয়ার মোর সেকেন্ড কন্ডিশন ঘর মজিরে পাচারি আর মোর থার্ড কন্ডিশন তুমি তোম বাপাঙ্কু জিয়ন্তা শুদ্ধি হব। করতিয়ে তু না সারতিয়ে তু তাতে গপার কহি হুয়ে গপটি গীতটি তু তাতে দিব সারিনি তেলে কাহি গি যে জানি তুমো ছুই পারেনি। আবে তুমি কোন ঝড় অভাব ছিলা এই ঝিটা তু মো ঘর কু বউ কোনে আসছিল দুনিয়ারে হয়তো ঝিও মানক অভাব নথিল তেণু সবু ঝিও মাপে মলিকা নুহতি সবু ঝিও ঠারে মলিকা কোন অলগা। বাবা আপন সারথি বাবা ভক্ত মলিকা সারথি আশ্রম আশ্রিত কন্যা এ তো আশ্রম ভিতরে তাকে অনেক থর দেখিবে হলে হলে সে তো রাস উৎসবরে রাধা হইছিল। ও সে কথা তু বুঝি পারিবুনি মলিকা হচ্ছে আশ্রম কন্যা রাস উৎসবরে সে রাধা হইছিল সেই কথাটা হচ্ছে তো বাবার জখম। মানে নাই নাই মু তোতে সেসব কথা বুঝাই পারিবিনি মু তোতে সেসব কথা বুঝাই পারিবিনি হলে মু এবে কোন করিবা উচিত মু মো নিজকে বুঝাই সারিছি। কোন করিবু তো আপনক বিজনেস রে মো না রে তিবা 50% শেয়ার কু মু অলগা করি দেবি আ তারপর আপন মো চাইবে কি মু আপনক মো চাইবিনি সেই পাই ঘর মজিলে মু পাচেরি উঠাই দেবি আ তারপরে
ତାପରେ ତୁ ମୋତେ ଜିଅନ୍ତା ଶୁଦ୍ଧି ହେଇ ପଡ଼ିବୁ ନାହିଁ ନାଇଁ ସେମିତି କଲେ ମୋତେ ପାପ ହବ ସେଥିପାଇଁ ମୁଁ ମଲ୍ଲିକାଙ୍କୁ କନ୍ଭିନ୍ସ କରିବାକୁ ଚେଷ୍ଟା କରିବି କିନ୍ତୁ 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 ମଲ୍ଲିକା ଯଦି ଜିତ୍ କରେ ତାହେଲେ ମୁଁ ଆପଣଙ୍କୁ ଜିଅନ୍ତ ଶୁଦ୍ଧି ହେଇଯିବି ତମେ ଆଜିଠୁ ସାରଥି ଆଶ୍ରମକୁ ଯାଇପାରିବନି ଆଶ୍ରମ ତମ ପାଖରେ କଣ ଅପରାଧ କରିଛି ଆଶ୍ରମ ଅପରାଧ କରିନି ଅପରାଧ କରିଛ ତମେ ମୁଁ କଣ ଅପରାଧ କଲି ଭାରି ମୂଳ ଗାଁର ଗୋଟେ ଟୋକା ରଶ୍ମି ରଞ୍ଜନ ତମେ ତା ନାଁରେ କେସ୍ କରିଛ ମୁଁ ଯେତିକି ଜାଣିଛି ରଶ୍ମି ରଞ୍ଜନ ବହୁତ ଭଲ ପିଲା ତମେ ତା ନାଁରେ କେସ୍ କରିଛ ଯେ ସିଏ ତମକୁ ଜୋର କରି ଧର୍ଷଣ କରିବାକୁ ଚାହୁଁଥିଲା ମାନେ କିନ୍ତୁ ରଶ୍ମି ରଞ୍ଜନ ନାଁରେ ଏମିତି ମିଛ କେସ୍ କରିବାର କାରଣଟା କଣ ସେଇଟା ବାପାଙ୍କ ଏକ ନଷ୍ଟରେ ଯାଉଛି ଆରମ୍ଭରେ ଏକ ନମ୍ବର ଭଗତ ଥିଲା ହେଲେ ଏବେ ବାରିମୂଳ ଗାଁ ଲୋକକୁ ମତେ ବାରିମୂଳ ଗାଁରୁ କେମିତି ସାରଥି ବାବାଙ୍କ ଆଶ୍ରମ ଉଠିବ ଗାଁ ସାରା ଲୋକ ଯାଇ କଲକଟାର ଅଫିସରେ ଅଭିଯୋଗ କରିଛି ତମେ ମାନେ ଅନାବାଦୀ ଜମି ଗୋଚର ଜମି ଶ୍ମଶାନ ଜମି ପରେ ଆଶ୍ରମ କରିବ ଆଉ ଏ ଗାଁ ବାଲା ସବୁ ଚୁପ୍ ରହିଛି ଯେତେ ସବୁ ବାବାଙ୍କ ଆଶ୍ରମ ସବୁ ଅନାବାଦୀ ଗୋଚର ଶ୍ମଶାନ ଜାଗାରେ ନା ପୈତୃକ ସମ୍ପତ୍ତି ଉପରେ ନୁହଁ ବା ସେ ରଶ୍ମି ରଞ୍ଜନ ରାଉତ ବେଶୀ ଗୋଟେ ନେତାଗିରି ଦେଖାଉଥିଲା ପ୍ରଭୁ ମତେ କହିଲେ ଆଟେ ପେଟୁ ରେପ କେସ ଦେଇଦେଲି ଗୋଟିଏ କେଶରେ ସେ ଟୋକା ତାକୁ ଘାଣ୍ଟି ଦେଲେ ସେ ଜାଣିବ ବାବାଙ୍କର ମହିମା କେତେ ଜଣେ ଭଦ୍ରଲୋକ ନାଁରେ ମିଛ କେସ୍ କରି ତମେ ତାକୁ ବୁଝେଇ ଦେବାକୁ ଚାହୁଁଛ ଯେ ବାବା ସାରଥିଙ୍କର ମହିମା କେତେ ମୋର ଗୋଟେ କଥା ମନେ ରଖିଥିବ ସେବତୀ ପାଣିରେ ଘର କରି କୁମ୍ଭୀର ସହିତ ବାଦ କରିବା ଯେମିତି ଉଚିତ ନୁହଁ ବାରିମୂଳ ଗାଁରେ ଆଶ୍ରମ କରି ବାରିମୂଳ ଗାଁ ଲୋକଙ୍କ ସହିତ ଲାଗିବା ସେମିତି ସାରଥି ବାବାଙ୍କର ଉଚିତ ନୁହଁ ମୁଁ ଦେଖିବି ବାରିମୂଳ ଗାଁ ଲୋକ ବାବା ସାରଥିଙ୍କର କଣ କରିବେ ବାରିମୂଳ ଗାଁ ଲୋକମାନେ ବାବା ସାରଥିଙ୍କର କଣ କରିବେ କଣ ନ କରିବେ ସେଇଟା ତ ଭବିଷ୍ୟତ କହିବ ଆଚ୍ଛା ଶ୍ରୀମତୀ ମୁଁ ତମକୁ ଗୋଟେ କଥା ପଚାରିବି କଣ ବାହାଘର ଏତେ ଦିନ ପରେ ଯୋଉ ପ୍ରଶ୍ନ ପଚାରିନଥିଲି ଆଜି ମୁଁ ତମକୁ ସେଇ ପ୍ରଶ୍ନ ପଚାରିବି କଣ ପଚାର ଶୁଭମ ତମ ପୁଅ ଶୁଭମ କଣ ଏକା ମୋ ପୁଅ ସେ କଣ ତମ ପୁଅ ନୁହଁ ସିଏ ତ ମୋ ପୁଅ କିନ୍ତୁ ଆଶ୍ରମରେ ତମ ସହିତ ବାହାଘର ବା ପୂର୍ବରୁ ଶୁଭମ ତମ ପେଟରେ 3 ମାସ ରହିଥିଲା ସେଇଦିନଠୁ ମୋ ମନରେ ଗୋଟାଏ ପ୍ରଶ୍ନ ଶୁଭମର ପ୍ରକୃତ ବାପା କିଏ ସାରଥି ବାବାଙ୍କ ଆଶୀର୍ବାଦରୁ ସେ ଜନ୍ମ ହୋଇଛି ସେ ହେଉଛି ସାରଥି ବାବାଙ୍କର ବିଭୂତି ପୁତ୍ର ଆଚ୍ଛା ତାହେଲେ ସାରଥି ବାବା ହେଉଛନ୍ତି ଶୁଭମର ପ୍ରକୃତ ବାପା ହ୍ୱାଟ ତମେ ବାବାଙ୍କ ନାଁରେ ଏତେ ବଡ଼ କଥା କହିପାରୁଛ ତମେ ଯେଉଁ ବ୍ୟାଙ୍କରେ ଚାକିରି ପାଇଛ କାହା ପାଇଁ ବାବାଙ୍କ ପାଇଁ ତମର ଯେଉଁ କୋଠା ବାଡ଼ି ବ୍ୟାଙ୍କ ବାଲାସ ଏସବୁ କାହା ପାଇଁ ହେଇଛି ସବୁ ସେଇ ସାରଥି ବାବାଙ୍କ ପାଇଁ ହେଇଛି ତମେ ବାବାଙ୍କ ନାଁରେ ଏତେ ବଡ଼ କଥା କହିପାରୁଛ ଓ ସେଇ ସନ୍ଧ୍ୟାରେ ବାହାଘର ପରଠୁ ତମେ ଆଉ ଆଶ୍ରମକୁ ଯାଉନ କି ଆଶ୍ରମ ସହିତ କୌଣସି ସମ୍ପର୍କ ରଖୁନ ସତ କଥା କହିବାକୁ ମୋର ଟିକିଏ ବି ଆପତ୍ତି ନାହିଁ କେବଳ ସେଇ ଦିନଠୁ ସାରଥି ବାବାଙ୍କୁ ମୁଁ ଠିକ୍ ଭାବରେ ଗ୍ରହଣ କରିପାରୁନି ମୋର ସବୁ କଥା ମନେ ଅଛି ତୁ କେବେ ବି ସାରଥି ଆଶ୍ରମକୁ ଯିବୁନି ସେ ଚାହୁଁନି ମାନେ ତୁ ତାକୁ ଜୋର କରି ସାରଥି ଆଶ୍ରମକୁ ନେଇଯିବାକୁ କାହିଁ ଚାହୁଁ ଧୀରେ ଡାଡି ଜୋର କରି ଦୁସର କାମ କରାଯାଏ ମନ୍ଦିର ନିଆଯାଏ ନାହିଁ ମୁଁ କହୁଛି ତୁ ସାରଥି ଆଶ୍ରମକୁ ଯିବୁନି ମୁଁ ଏ ଘର ମୁରବୀ ମୋ ବିନା ଅନୁମତିରେ ତତେ କେହି ବି କୁଆଡେ ନେଇଯାଇପାରିବି ଆଚ୍ଛା ଡାଡି ମମି କହୁଥିଲା ତମର କୁଆଡେ ଝିଅ ସାଙ୍ଗରେ ଗୋଟେ ବାଜ୍ୟ ସମ୍ପର୍କ ଅଛି ଏ ସେଇ ରାଗ ତ ନାଇଁ ଯଦି ସେମିତି କିଛି ସମ୍ପର୍କ ଅଛି ତାହେଲେ ମତେ କୁହ ମୁଁ ଏ ଶାଳିକାକୁ ଆଶ୍ରମକୁ ନେବି ଆରେ ମୂର୍ଖ ତୁ ବୁଝିପାରିବୁନି ଏମିତି ଗୋଟେ କଥା କହି ତୁ କେତେ ବଡ଼ ପାପ କରୁଛୁ ଏ ସେଇ ଧମକ ତ
ଇଏ ଯଦି ସେମିତି କିଛି ସମ୍ପର୍କ ନାହିଁ ଏ ଟୋକି ପାଇଁ ତୋର ଭଲ ପାଇବା କାହିଁ ଏତେ ମମତା କାହିଁ ସିଏ ତମର କିଏ ସିଏ ମୋ ଝିଅ ଇଏ ସେଇ ସମ୍ପର୍କ ତ ତମ ଝିଅ ମାନେ ମାନେ ହଁ କହୁନା ମାନେ କହ କହ ମାନେ ମୋ ଏତେ ଝିଅ ବୟସର ତେଣୁ ମୁଁ ଚାହୁଁଛି ସେ ଯେତେଦିନ ପର୍ଯ୍ୟନ୍ତ ମୋ ଘରେ ଥିବ ମୋ ଝିଅର ପରିଚୟ ନେଇ ରହିବ ହଉ ହେଲା ତମରି କଥା ହଉ ତମ ଝିଅ ଭଳି ସେ ଘରେ ରହୁ ମୋର କିଛି କହିବାର ନାହିଁ ହେଲେ ଏବେ ସମାଜ ସାଙ୍ଗେ ଆଶ୍ରମକୁ ଯିବ ସୁଭଲ ଯିବ ଏ ଟୋକି ପାଇଁ ତମ ଉପରେ ହାତ ଉଠେଇଦେଲ ସିଆଡ଼େ କୁଆଡ଼େ ଚାଲ ଇତିକୁ ଛାଡ଼ କହୁଛି ଛାଡ଼ଦେଲି ଏ ସେଇ ଟୋକା ତ ଇଏ ମୋ ସାଙ୍ଗ କିଶୋର ବେଳେ ବେଳେ ଆମ ଘରକୁ ଲୁଚି ଲୁଚି ଆସି ଏ ଟୋକିଟା ସାଙ୍ଗରେ ଚୋରା ପିରତି କରୁଛି ଦେଖ ସାଙ୍ଗ ତୁ ଯାହା କରୁଛୁ କର ମୋର କିଛି କହିବାର ନାହିଁ ହେଲେ ମୁଁ ମନ୍ଦିର ବାହାରୁଛି ମୋ ରାସ୍ତାରୁ ଘଟିଯା ଇଏ ସେଇ ମାଡ଼ ତ ଆସୁନୁ କ'ଣ ଏମିତି ହଉଛ ତମେ ତୋ ବେଳା ଖରାପ ରେ ଭାଇନ କ'ଣ ହେଇଛ କଣ କିଶୋର କ'ଣ ହେଇଛି କଣ ତମେ ଶୁଭର ସାଙ୍ଗ ତମ ଆଗରେ ମିଛ କହିବାରେ କିଛି କାରଣ ନାହିଁ ସତ କଥାଟା ହଉଛି ଶୁଭ ଜୋର କରି ଇତିକୁ ସାରଥୀ ଆଶ୍ରମକୁ ନେଇଯିବା ପାଇଁ ଚାହୁଁଥିଲା ହେଲେ ତା ଉଦ୍ଦେଶ୍ୟ କିଛି ଭଲ ନଥିଲା କିଶୋର ଯା ହଉ ତମେ ଠିକ୍ ସମୟରେ ଆସି ଝିଅଟାକୁ ବଞ୍ଚେଇଦେଲ ବଞ୍ଚେଇଦେଲ ତମେ ଝିଅଟାକୁ ଆଜି ସିନା କିଶୋର ଭାଇଙ୍କ ଭୟରେ ସାନ ବାବୁ ଏଠି ଚାଲିଗଲେ କିନ୍ତୁ କାଲି ତା ପରଦିନ କିଶୋର ଭାଇ କଣ ମୋତେ ଏଠି ସବୁଦିନ ଚକିକି ରହିବେ ନାଇଁ ବାବୁ ଏତିକି ମରିବାକୁ ହେବ ଏମିତି ବଞ୍ଚିବା ଅପେକ୍ଷା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋର କେହି ବି କିଛି କ୍ଷତି କରିପାରିବେନି ବାବୁ ମୋ ପାଇଁ ଆପଣ ବାପ ପୁଅଙ୍କ ଭିତରେ ଅପ୍ରିୟତା ହବ ଏ ଘର ଭିତରେ ଅଶାନ୍ତି ସୃଷ୍ଟି ହବ ଏସବୁ ବାହାର ଲୋକ ଶୁଣିଲେ କଣ କହିବେ ଏମିତି ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ବାବୁ ନାଇଁ ମରିଯିବା ବହୁତ ଭଲ ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହଁ ବରଂ ବଞ୍ଚିବା ରାସ୍ତା ଖୋଜିଲେ ଉପରବାଲା ସେ ରାସ୍ତା ନିଶ୍ଚୟ ଦେଖାଇବେ କିଶୋର ତମେ ମୋ ପୁଅର ବନ୍ଧୁ ମୁଁ ତମ ବିଷୟରେ ଯେତିକି ଜାଣିଛି ବଡ଼ ଅଭାବୀ ଘରର ପିଲା ତମେ ତଥାପି ସଂଗ୍ରାମ କରି ତମେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛ ମୁଁ ତମକୁ ଗୋଟେ କଥା ମାଗିବି ତମେ ମୋତେ ଦବ କିଶୋର ମୋ ପାଖରେ କ'ଣ ଅଛି ମୁଁ ଆପଣଙ୍କୁ ତମ ପାଖରେ ଯାହା ଅଛି ତାଠୁ ଅଧିକ ମୁଁ ତମକୁ ମାଗିବି ଠିକ୍ ଅଛି ମାଗନ୍ତୁ କିଶୋର ମୁଁ ଜାଣିଛି ତମେ ମନେ ମନେ ମୋ ଇତିକୁ ଭଲ ପାଉଛ ତମେ ତାକୁ ଏଠୁ ନେଇ ପଳେଇ ଯାଇପାରିବ କିଶୋର ମୁଁ ତମକୁ ହାତ ଯୋଡ଼ୁଛି କିଶୋର ତମେ ଇତିକୁ ନେଇ ଏଠୁ ପଳେଇ ଯାଅ ଅଙ୍କଲ ଏଥିପାଇଁ ଆପଣ ମୋ ପାଖରେ ହାତ ଯୋଡ଼ୁଛନ୍ତି ଇତି ମୋ ଘରର ଚାକରାଣୀ ନୁହେଁ କିଶୋର ସେ କିଏ ତମେ ଜାଣିନ ସେଇ ବିଷୟରେ ମୁଁ ତମ ସହିତ ପରେ ଆଲୋଚନା କରିବି ହେଲେ ତମେ ତାକୁ ଏଠୁ ନେଇ ପଳେଇ ଯାଅ କିଶୋର ଏ ପାପ ପୁରୀରୁ ତମେ ତାକୁ ଉଦ୍ଧାର କର କିନ୍ତୁ ଅଙ୍କଲ ମୋ ପରିସ୍ଥିତି ଯାହା ପ୍ଲିଜ କିଶୋର ପ୍ଲିଜ ତମେ ମନା କରିନି ତମେ ଇତିକୁ ନେଇ ଅଙ୍କଲ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରୁ ମୁଁ ବୁଝୁଛି ତମେ ତମ ପରିବାର ଅବସ୍ଥା କଥା କହୁଛ ମୁଁ ତମକୁ କ'ଣ ସାହାଯ୍ୟ କରିବି ସେ ବିଷୟରେ ତମ ସହିତ ଭବିଷ୍ୟତରେ ଆଲୋଚନା କରିବି କିଶୋର ମୁଁ ତମ ହାତ ଧରୁଛି ତମେ ଇତିକୁ ନେଇ ଏଠୁ ପଳେଇ ଯାଅ କୁହ କିଶୋର ତମେ କ'ଣ ମୋର ଏତିକି କଥା ରଖିବନି ଅଙ୍କଲ ଆପଣଙ୍କର ଯେତେବେଳେ ମୋ ଉପରେ ଏତେ ଭରସା ଆପଣଙ୍କ ଭରସାର ମୂଲ୍ୟ ମୁଁ ନିଶ୍ଚୟ ଦେବି
अरे माँ तू तो भाग्य को नहीं तू ये घर छाड़ी चली जा वज्रकीड़ा हेमंत भाई वज्रकीड़ा हेमंत भाई बाबा कहती वज्रकीड़ा हेमंत भाई बाबा कहती वज्रकीड़ा वज्रकीड़ा मु पचार छी बाबा कहती तमे वज्रकीड़ा वज्रकीड़ा कोन होछ वज्रकीड़ा पत्रिका रे बाहर छी हम आश्रम रे टेंडर फिक्सिंग हो छी होला जियो कारबार हो छी वज्रकीड़ा पत्रिका रे जहां बाहर छी पड़िला मात्र मुंड खराब होई असर्व गोटे चढ़े वज्रकीड़ा गोटे पत्रिका ए तमें सेगुड़ा कहीं पढ़ु से किए कौन पढ़े मुझे बाबा कहती देख कथा कथा हालाका भाव नहीं कहीं वज्रकीड़ा पत्रिका पढ़ी केन्द्रापड़ा टाउन सारा लोक सब फुसी पचे टुकुटा पड़े हेमंत भाई वज्रकीड़ा पत्रिकार संपादक बरदा त्रिपाठी लोक मैंने कहते सी कौन पूरी लोक प्रबल भांग खाए भांग निशार कौन गोटे इन लिखिद तुम्हें ता कथ कहीं गुरुत्व दौ आग मो कथ जवाब दि कह बाबा कहती बाबा आपण को आश्रम कन्या मल्लिका कौन कर किए कौट कौन कला किए कौट कौन कला किए कौट कौन कला हेमंत मास्टर प्रभु भीतर को जाओ भीतर को जी तार किसी गोपन कथा अच्छी अधे मनीष अधे घोड़ा सहर ना केन्द्रापड़ा जहाँ सब हम बंका तेढ़ा बाबा आपण को आश्रम कन्या मल्लिका मो पु संदीप को कोर्ट मैरिज कला केमिति एटा बोधे ईश्वर इच्छा बाबा तेणु तमें मल्लिका को बहु भाव ग्रहण कर देखिबो किछि असुविधा रहिबो कहले बाबा मल्लिका को मो बहु भाव जो झी आपण द्वारा धर्षिता मो द्वारा धर्षिता से झी को मो घर बहु करदेवि एक कहते केमिति अतीत को भूली जाओ तमे दिने मल्लिका को एंजॉय करी थिलो से कथा मनरु पोछि दियो केमिति मनरु पोछि देबे बाबा से झियो मो घरर बहु होइ सरछि एकथा भाबिला बलकु मो रक्तर निया लागि जाउछि अले जहा घटि जाइछि ताकु ताउ बदले होबनि बाबा तेनो परिस्थिति सहित हमको कंप्रोमाइज करिनो नाइ बाबा नाइ से झियो जानि सुनि मो पुओ को कोर्ट मैरिज करिछि मो पर प्रतिशोध नो पर से मो घर को बहु होइ आछि संध्या वो वसंध्या वो मु सब बेले तीनोटी कथा ऊपर गुरुत्व देवाकु कहे प्रभु प्रभु शरीर देख संसार देख ईश्वर देख संसार सो संसार संसार तेणु तुमरे एबे संसार देखिबार बेल आसी जाइछि मान्यवर मल्लिका को तुम्हें बहु भाव ग्रहण कर दियो देखिबो सब समस्या आपे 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 दूर नहीं बाबा नहीं ये घटना पर मु कहारी उपदेश मानिबिनि से आश्रम कन्या मल्लिका को मु बम पकाई उड़े देबि तापर से जानिबो ए क्लास कॉन्ट्रैक्टर के बसंतिया आई मीन कृष्ण कुमार बसंतिया रो ताकत केते छाड़िबिनि मु ताकु बम पकाई उड़े देबि ताकु मु उड़े देबि उड़े देबि ताकु
ରଘୁବେତ ହରିଓମ୍। ଏ ମଲ୍ଲିକା, ତୋର ଉଦ୍ଦେଶ୍ୟ କ'ଣ? ତୁ କ'ଣ ଚାହୁଁଛୁ? ଆପଣ କେଉଁ କଥା କହୁଛନ୍ତି? ଆପଣ କେଉଁ କଥା କହୁଛନ୍ତି? ତୁ ସେ ବସନ୍ତି ଆଉ ପୁଅକୁ କୋର୍ଟ ମ୍ୟାରେଜ୍ କଲୁ କାହିଁକି? ତୋର ଉଦ୍ଦେଶ୍ୟ କ'ଣ? ପ୍ରତିଶୋଧ। ମୁଁ ତା ପୁଅ ସନ୍ଦୀପକୁ ଭଲ ପାଉଥିଲି। ଏକଥା ଜାଣିଲା ପରେ ସେଦିନ ସେ ପଶୁ ମୋ ଅସହାୟତାର ସୁଯୋଗ ନେଇ ମୋତେ ଧର୍ଷଣ କଲା। ତାର ଉଦ୍ଦେଶ୍ୟ ଥିଲା। ସେ ମୋତେ ଧର୍ଷଣ କଲା ପରେ ମୁଁ ତା ପୁଅ ପାଖରୁ ଦୂରେଇ ଯିବି, ତା ଘର ବୋହୁ ହୋଇପାରିବିନି। କେବଳ ସେଇଥିପାଇଁ ଜାଣିଶୁଣି ମୁଁ ତା ପୁଅକୁ କୋର୍ଟ ମ୍ୟାରେଜ୍ କରିଛି, ଆଉ ତାଠାରୁ ପ୍ରତିଶୋଧ ନେଇ। ମଲ୍ଲିକା, ସେଦିନର ଘଟଣା ପାଇଁ ତମେ ମୋ ଉପରେ ପ୍ରତିଶୋଧ ନବନି ତ? ବାବା, ଆପଣ ଏ କଥା କହିପାରୁଛନ୍ତି? ମଲ୍ଲିକା, ସେଦିନଟା ଆବେଗରେ ମୁଁ ଆପଣଙ୍କୁ କ'ଣ କହିଦେଇଥିଲି, ହେଲେ ସେଦିନ ଆପଣଙ୍କ ସଂସ୍ପର୍ଶରେ ଆସିବା ପରେ ମୁଁ ଅନୁଭବ କଲି ଇଏ ମଲ୍ଲିକା ଆଉ କାହାର ନୁହଁ, ସେ କେବଳ ଆପଣଙ୍କର, ପ୍ରଭୁ ସାରଥିଙ୍କ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ହରିଓମ୍। ତା ପ୍ରେମରେ ପଡ଼ିଥିଲେ ସହସ୍ର ଗୋପୀ, ମୋ ପ୍ରେମିକା ନମ୍ବର ପଠେ ଜୀବନ ଲକ୍ଷେ ଚାପି, ତୁଳୁଛି ଆଗତି କି କିଏ ମାରୁଛି ଆଖି, କିଏ ଧରିଛି ଛାତିରେ ଚାପି, କିଏ ଦଉଛି ପପି, ଟୁଣ୍ଡୁଲି ବେହାପି, ଟୁଣ୍ଡୁଲି ବେହାପି। ତମେ ପୁଣି ମନ୍ଧ କରି ବସିଲ? ଆପଣଙ୍କୁ ବିପଦରେ ପକେଇ ଦେଇ ମୁଁ ଖୁସି ହେବି କେମିତି? ମାନେ କ'ଣ ତମେ କହୁଛ? ଆପଣ ତ ନିଜକୁ ପୋଷି ପାରୁନଥିଲେ, ଏବେ ମୋତେ ପୋଷିବେ କେମିତି? ଏଇ ଚିନ୍ତାରେ ଆପଣ ପଡ଼ିଯାଇଛନ୍ତି ନା? ଆରେ ମୋ ପ୍ରୋବ୍ଲେମ ପାଇଁ ତମେ ନିଜକୁ କାହିଁ ଦାୟୀ କରୁଛ? ତନ୍ତି ଘରର କଣ୍ଡା ବୁଲିଲା ଭଳିଆ ମୋ ଜନ୍ମରୁ ମୋ ଭାଗ୍ୟ ମୋତେ କେତେବେଳେ ନେଇ କେଉଁଠି ପହଞ୍ଚେଇ ଦଉଛି ଯେ ମୁଁ ନିଜେ ବି ଜାଣିପାରୁନି। ତମ ଭାଗ୍ୟଣୀ ତମକୁ ଠିକ୍ ଜାଗାରେ ପହଞ୍ଚେଇ ଦେଇଛି ନା? ଏଠି ରହି ମୁଁ ଆପଣଙ୍କର ଅଧିକ କ୍ଷତି କରିବାକୁ ଚାହୁଁନି, ମୁଁ ଏଠୁ ଚାଲିଯିବି। ଚାଲିଯିବ? କୁଆଡ଼େ ଯିବ ଆଉ କାହିଁକି ଯିବ? ଆପଣ ମୋ ବିଷୟରେ କିଛି ବି ଜାଣିନାହାନ୍ତି। ଆରେ ବାବା, ଯେତିକି ଜାଣିଛି ଯଥେଷ୍ଟ। ମୋର କିଛି ଫ୍ୟାମିଲି ପ୍ରୋବ୍ଲେମ ପାଇଁ ମୁଁ ତମକୁ ଘରକୁ ନେଇପାରୁନି। ଆରେ ସେଇଥିପାଇଁ ବାରିକ, ବ୍ରାହ୍ମଣ, ଜ୍ୟୋତିଷ ସବୁ ଠିକ୍ କରିଚାଲିଛି। ଏମାନେ ସବୁ କ'ଣ କରିବେ? ଏମାନେ ସବୁ କ'ଣ କରିବେ? ଆଉ ଚାରିଦିନ ପରେ ଆମର ବାହାଘର ହବ। ଆମର ବାହାଘର ହବ? ଆପଣ ମତେ ବାହାହେବେ? ଆପଣ ସତ କହୁଛନ୍ତି? ଏକଦମ ସତ। ଏଇ ଅଭିଶପ୍ତ ଅହଲ୍ୟାକୁ ରାମଚନ୍ଦ୍ର ହୋଇ ଆପଣ କ'ଣ ସତର ଉଦ୍ଧାର କରିବେ? ଆପଣଙ୍କ ଛୁଆରେ ଏଇ ପଥରଟା କ'ଣ କିଏ ଭଲ ପାଇଯିବ? ଇତି ନା ତମେ ଅହଲ୍ୟା, ନା ମୁଁ ରାମଚନ୍ଦ୍ର, ତମେ ମୋ ଇତି ଆଉ ମୁଁ ହଉଛି ତମ କିଶୋର। ସେଇ ପ୍ରେମ ତ। କେଡ଼େ କାଇଦାରେ କୁଣ୍ଡା କୁଣ୍ଡି ହେଇଥିଲା ବେ, କେତେ ନମ୍ବର ମାଡୁଆଟା ପୁଣି ସେମିତି କଥା ଲାଗଲା। କ'ଣ ହଉଛି? ନାଇଁ ଦେଖିବ ସାର୍, ସାର୍, ସାର୍ ଆସନ୍ତୁ। କ'ଣ ସାର୍? ସାର୍, ଏଇ ହଉଛି ଆମ ଚାକିରା ନୀତି, ଆମ ଘରେ ଜିନିଷ ଚୋରି କରି ଏଇଠି ଲୁଚି। ଆରେ କୁନାଲ, ମାନେ ଯା କୁନାଲ, ତୁ ଏଠି? କିଶୋର, ଏଇ ଝିଅଟା ତୋ ଉପରେ କେମିତି ଆସିଲା? ଏ କୁନାଲ, ତତେ ମୁଁ ଯାହା କଥା ସବୁବେଳେ କହେ, କ'ଣ ହାଁଟା କରିବ ନେଇଛୁ? ଆରେ ବାପା, ଯାହାକୁ ଦେଖିବାକୁ ଚାହୁଁ ଇଏ ହେଉଛି ସେଇ ଇତି। କିନ୍ତୁ ମୁଁ ବର୍ତ୍ତମାନ ତାକୁ ଆରେଷ୍ଟ କରିବାକୁ ଆସିଛି। ଶୁଭୁବାବୁ ତାଙ୍କ ମମି ଥାନାରେ ଅଭିଯୋଗ କରିଛନ୍ତି ଏ ଝିଅଟା ତାଙ୍କର ଚାକିରାଣୀ କାମ କରୁଛି, ଆଉ ସମୟ ସୁଯୋଗ ଦେଖି ତାଙ୍କ ଘରୁ ଚୋରି କରି ପଳେଇ ଆସିଛି। ଆରେ ବିଶ୍ୱାସ କରୁ କୁନାଲ, ଇତି ସେମିତି ଝିଅ ନୁହଁ, ତୁ ତ ଭୁଲ ଖବର ପାଇଛି। ଝିଅର ଜଣେ ବନ୍ଧୁ ଭାବରେ ମୁଁ ତାକୁ ତାକୁ ଅବିଶ୍ୱାସ କରୁନି, କିନ୍ତୁ ଜଣେ ଆଇନର ଚାକର ଭାବରେ ବେଆଇନ କାମ ମଧ୍ୟ ମୁଁ କରିପାରିବିନି। ସାର ନା, ଏ ଝିଅଟା ମିଛ କଥା କହୁଛି, ସେ ଆମ ଘରୁ 10 ଭରି ସୁନା, 50,000 ଟଙ୍କା କ'ଣ ହେଇଛି ରାଣ ତ ଦିଅ ଦେଖି, ଆଉ 3 ଦାମୀ ମୋବାଇଲ ଚୋରି କିଣିବି।
ଆମେ ଟଙ୍କା ସୁନା ଚୋରି କଲୁ କଲୁ ମୋବାଇଲ ଚୋରି କଲୁ କାହିଁ କଲୁ ମୋବାଇଲ ଚୋରି କଲୁ କଲୁ ସିମ୍ ଗୁଡା ଦେଇଦେଲୁ ମୋତେ ବିଶ୍ୱାସ କରନ୍ତୁ ସାର୍ ସାଲ ମନରେ ମିଛ କହୁଛନ୍ତି ସୁନା ଟଙ୍କା ମୋବାଇଲ ଏସବୁ କଣ ହବ ତାହେଲେ ଶିବୁ ବାବୁ ଲୁଚି ପଳେଇ ଆସିଲେ କଣ ତାର କାରଣ କଣ ମୁଁ କେବଳ ନିଜକୁ ବଞ୍ଚିବା ପାଇଁ ସେ ଘରୁ ପଳେଇ ଆସିଛି ସାର୍ ଦେଖୁନା ଇତିକି ନେଇ କୋଉ ପରିସ୍ଥିତିରେ ମୁଁ ପଳେଇ ଆସିଛି ସେଟା ଏଥିର ବାପାଙ୍କୁ ପଚାରିଲେ ସିଏ କହିବେ ସିଏ ସବୁ ସତ କଥା ଜାଣିଛନ୍ତି ସାର୍ ଆମ ଘର ମୁରବୀ ହଉଛି ମୋ ମମି ହେ ଡାଡି ନଥିଙ୍ଗ ଆପଣ ତାକୁ ଆରେଷ୍ଟ କରିବେ ନା ମୁଁ ଏସ୍ପିଙ୍କି ଫୋନ୍ କରିବି ହ୍ୟାଲୋ ସାର୍ ଆପଣ ଦେଖୁନା ଇତିକି ଫସାଇ ଦେବା ପାଇଁ ଏ ରୀତିମତ ପ୍ଲାନ୍ କରିଛି ଆଉ ମୁଁ ସେମିତିଆ ପିଲା ନୁହଁ କିଶୋର ଏ ଝିଅଟା ବିଷୟରେ ତୁ କ'ଣ ଜାଣିଛୁ କ'ଣ ତା ପରିଚୟ ତା ବାପା କିଏ ମା କିଏ କୋଉଠିକା ଝିଅ ସିଏ ତା ଅତୀତ କ'ଣ ଏ ବିଷୟରେ ତୁ ମୋତେ କିଛି କହିପାରିବୁ ସିଏ କହିପାରିବ ସାର୍ ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି ମୋତେ ବିଶ୍ୱାସ କରନ୍ତୁ ଏ ପିନ୍ଧିଥିବା ଡ୍ରେସ୍ ବ୍ୟତୀତ ସେ ଘରୁ ଆଉ ମୁଁ କିଛି ଜିନିଷ ଆଣିନି ସାର୍ ଇଏ ପୁରା ପୁରୁଣା ପିଟେଣା ଅଛି ଆକୁ ଥାନାକୁ ନେଇ ଦି ଚାରି ପାହାଡ଼ ନାଦି ଦେଲେ ତମର ଯାହା କହିବାର ଅଛି ଥାନାରେ କହିବ କନଷ୍ଟେବଲ ଆରେଷ୍ଟ ରୁହନ୍ତୁ ଇନ୍ସପେକ୍ଟର ଇତି ଚୋରି କରିଛି ତାର ପ୍ରମାଣ କ'ଣ ଅଛି ବିନା ପ୍ରମାଣରେ ଆପଣ ତ ଇତିକୁ ଆରେଷ୍ଟ କରିପାରିବେନି ଓ ହ ତମେ କିଏ କିଏ ତମେ କ'ଣ ସାର୍ଙ୍କୁ ପ୍ରମାଣ ମାଗିଲଣି ବାବୁନାବୁ ତମେ କିଏ ବାବୁନାବୁ କାହିଁ ଏ କଥା ଦେହକୁ ନଉଛ ତମେ ରୁହ ମୁଁ ନେଇକି ଆଇଛି ହେ ମା ବୁଢ଼ି ଭିତରକୁ ଆ ଚାଲେ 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 ଦେଖ ପ୍ରମାଣ ପ୍ରମାଣ ମୁଁ ଦେବି ପୋଲିସ ବାବୁ ଏଇ ନିଅନ୍ତୁ ଏ ଟଙ୍କା ସୁନା ମୋବାଇଲ ଏସବୁ ଏସବୁ ଏଇ ଇତି ଚୋରି କରିଥିଲା ଜେଜିମା ତୁ ଏତେ କହୁଛୁ ଚୁପ ଆଉ ଥରେ ମୋତେ ଜେଜିମା ଡାକିଲେ ମୁଁ ସିଧା ତୋ ତଣ୍ଟିରେ ଠିଆ ହେଇଯିବି ତୁ କାହିଁକି ମୋ ନାଁରେ ମିଛ କହୁଥିଲେ ଜେଜିମା ପୋଲିସ ମୋତେ ବାନ୍ଧିଦେଲେ ତୁ କ'ଣ ଖୁସି ହବ ଆଚ୍ଛା ମାଉସୀ ଏସବୁ ଜିନିଷ ଆପଣଙ୍କୁ ଇତି ଦେଇଥିଲା ହଁ ପୋଲିସ ବାବୁ ମିଛ କହିବିନି ଏଇଟା ହଉଛି ମୋ ପାଳିତା ନାତୁଣୀ ମୁଁ ତାକୁ ନେଇ ଏଇ ଶୁଭ ବାବୁଙ୍କ ଘରେ ଛାଡ଼ିଥିଲି ଦି ପାଇଟି କରିବ ଦିଓଳା ଦି ମୁଠା ପେଟକୁ ଖାଇବ ହେଲେ ବାବୁ ଘର ପାଇଟି କରୁ କରୁ କି ନୁହଁ ଛୁଣା ବୁଦ୍ଧି ତା ମୁଣ୍ଡକୁ ଆସିଲା କେଜାଣି ଏସବୁ ଚୋରି କରି ମୋ ପାଖରେ ଯାଇ ହାଜର ହେଇଗଲା କିଶୋର ସବୁ ପ୍ରମାଣ ପାଇସାରିବା ପରେ ତୋର ଆଉ କିଛି କହିବାର ଅଛି ପୋଲିସ ବାବୁ ସିଏ ସିନା ବାବୁ ଘର ସାଙ୍ଗରେ ବେଇମାନି କଲା ହେଲେ ମୁଁ କେମିତି ବେଇମାନି କରିଥାନ୍ତି ମୁଁ ଶୁଭ ବାବୁଙ୍କୁ ଖବର ଦେଲି ଇତି ତମର ସବୁ ଜିନିଷପତ୍ର ଚୋରି କରି ଆଣି ମୋ ପାଖରେ ରଖିଛି ତମେ ଆସି ନେଇଯାଅ ଏ ସାଙ୍ଗ ଏଇ ଆଉ କ'ଣ ପ୍ରମାଣ ଦରକାର ମୋତେ କହୁ ହେ ମୁଁ ଦେବି ବା ମୋର ଆଉ କାମ ନେବ କ'ଣ ଏବେ କହ କିଶୋର ଏବେ ମୁଁ ଏ ଝିଅକୁ ଆରେଷ୍ଟ କରିବି ନା ଛାଡ଼ିଦେବି କୁନାଲ ତୋତେ ମୋର ଯାହା କହିବାର ଅଛି ସମସ୍ତ ପ୍ରମାଣ ସହିତ ମୁଁ ତୋତେ ଥାନାରେ ଦେଖା କରିବି ଆଉ ଇତିକି ନିର୍ଦ୍ଦୋଷ ପ୍ରମାଣ କରି ହାଜତ ଭିତରୁ ଖୁବ୍ ଶୀଘ୍ର ଫେରେଇ ଆଣି ଆପଣ ତ ସବୁ ପ୍ରମାଣ ପାଇସାରିଲେଣି ଏବେ ମୋତେ ଆରେଷ୍ଟ କରନ୍ତୁ ସାନ ବାବୁ କଥାଟା କେହି ନ ଜାଣିଲେ ବି ସତଟା କ'ଣ ଆପଣ ଜାଣିଛନ୍ତି ଆପଣ କାହାରିକୁ ନ କହିଲେ ନାହିଁ ଆପଣଙ୍କ ବାପା ମାନେ ମୋ ବଡ଼ ବାବୁଙ୍କୁ ସତଟା କ'ଣ ନିଶ୍ଚୟ କହିଦେବେ ସେଇ ଦୁଃଖ ତ ସାର୍ ନେଇଛନ୍ତୁ ଇଏ ଏଠି ରହିଲେ ଖାଲି ତୁଚ୍ଛାଟାରେ ଗଜର ଗଜର ହବ ପଳା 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 ଜେଜିମା ଘରେ ଥିଲାବେଳେ ମୁଁ ବାହାରକୁ ଗଲେ ତୁ ଦୁଆର ମୁହଁରେ ଠିଆ ହଉ ଠାକୁରଙ୍କୁ ଡାକି ଅନୁକୂଳ କରେ ତୁ ଯାହା କହିଲେ ମୁଁ ଯାଏ ଏ ଚୋରଡ଼ିଟା ଆଜି ଜେଲ୍ ଚାଲି ଯାଉଛି ନା ଜେଜେମା ଅନୁକୂଳ ନ କଲୁ ନାହିଁ ଥରେ ଥରେ ମୋତେ ଯାହା ବୋଲି କହଲ ଜେଜେମା ମୁଁ ଏଠୁ ଚାଲି ଯିବି କିଶୋର ବାବୁ ଆପଣ ନିଜକୁ ବୁଝେଇ ଦିଅନ୍ତୁ
ଆପଣଙ୍କ ଘରଣୀ ହବା ଏଇ ଚରଣୀ ଭାଗ୍ୟରେ ନାହିଁ। मल्लिका मु तुमको मो घर को नाप मुझे तुम निश्चय आस तुम सब कंडीशन साध्य मत पूरण कर जानी तुम्हें तुम बापा बिजनेस 50% सेयार अलवा कर हम एक जानी तुम्हें घर मझे पचेरी भी उठे तमने मेडिकल कॉलेज हॉस्टल तुम सब खबर रखीच किंतु मल्लिका मु तुम लास्ट कंडीशन पूरण कर पारे बापा कहीं बाहर को ग्रहण कर पारे से कथा मुझे जानी कि बापा को मो जीवंता सुधी भी सेमती गोटे जिद्रु तुम ऊर्जा सेमती गले बापा बहुत कष्ट हे ठीक अच्छे मुम कथा मानि जाऊँ संदीप एत बड़े जाए तुम्हें कहूल मुझे एवं मुझे तुम्हें शुण पी कौन कह पिलार माँ हवा को चाहे को जो तमे एक तो मुझे आदो विश्वास करी परबी नी नो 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 संदीप विश्वास करो मु सत कहू छी अरे बाबा मु जानी छी मु मो पापा को पाक भरी जाए सेई पई जानी छु निमित गोटे बिचो कहू छु राइट किनु सुनो मु मो पापा को पाक फेरिबार चांस ही नहीं ओके संदीप तम को ता विश्वास करो मु जहा कहू छी सब सत तमे जदि पिलार मां बाबू जाउछो निश्चय से पिलार बापा मु मल्लिका अरे मुझे तुमको चिन्हनी जो झी आज जाए निज देह शुभार सुजोग मत दे से पुणी आउका पिलार माँ को जाऊँ एक मुझे विश्वास करी संदीप तुम मो कथा विश्वास कर ठीक अच्छे बाबा मुझ तुम कथा मान ली मुझे पिलार बापा मुझे बापार परिचय देवी तुमको मो घर को नहीं बस मैडम आई कथा आई प्रश्न देख संदीप तुम मो प्रति विश्वास तुम्हें मो कथा सहज विश्वास कर तुमको गोटे कथा पचारि पचार तुम्हें कहींपर तुम बापा से दिन मत बहु भाव में कहीं ग्रहण कर पार नथिले आज जे से कथा भाभी मु आश्चर्य होची किंतु तार कारणटा मु कहूची सुनो मो पेटरे बड़ुतिबा पिलार बापा तमो बापा केवल से दिन से मत देखि चमक पड़ी निजे धर्षण कर झीटा को बहु भाव में ग्रहण कर सत कथा निज पु को खोली कही मल्लिका तुम कौ जाओ तुम बापा को पचारि बुझ जाओ से मत धर्षण कर पचारि बुझ जाओ मल्लिका मुझे विश्वास कौन सी झील चरित्र नष्ट करितिबा पुरुषर ना निज ससुर को जोड़ी कौन केबे कहि पारे गोटे झीओ पाखे एक कहवा कौन केबे संभव पुओ संदीप मु विवाह करिछि तुमको तुम बापा को द्वारा मु धर्षिता मो पेटे बढ़ुवा पिलार बापा तुम बापा पुओ संपर्क मु तुम कौन हेबी
ମୋ ପେଟରେ ବଢୁଥିବା ପିଲାର ପରିଚୟ ତମ ପାଇଁ କ'ଣ ହବ? ପୁଅ ସନ୍ଧି, କେଉଁ ପରିଚୟ ଦେଇ ତମେ ମୋତେ ତମ ଘରକୁ ନେବ? ତମ ମା ନା ତମ ସ୍ତ୍ରୀ? ଏମିତି ରଙ୍ଗ ଦେଖିଲା ପରେ ପୁରା କଣ୍ଟ୍ରୋଲ ବାହାରେ ଚାଲୁ ବସାକୁ ପଳେଇବା ଚାଲ ନା ମୋ ଭାଇ ଆସି ଯେକୌଣସି ସମୟରେ ପହଞ୍ଚାଇ ପାରନ୍ତି ତୋ ଭାଇ ଆସିବ ତ ହଁ ଆସୁ ତୋ ଭାଇ ଆସିଲେ ଥାନାକୁ ଆସିବ ନା ଆଉ ଆମେ ତ ବସାକୁ ପଳେଇବା ବସାରେ ଗୋଟେ ନମ୍ବର ୱାନ୍ ନେଇବି ଅଛି ଢୋକେ ଢୋକେ ମାରିଦେବା ତାପରେ ଦାରୁ ପିକା ଡ୍ୟାନ୍ସ କରେ ଡ୍ୟାନ୍ସ କରେ ରୋମାନ୍ସ କରେ ଦାରୁ ପିକା ଡ୍ୟାନ୍ସ କରେ ଡ୍ୟାନ୍ସ କରେ ରୋମାନ୍ସ କରେ ଚାଲ ବସାକୁ ପଳେଇବା ଚାହିଁ କହିଲି ପରା ଯିବିନି ଟେନସନ୍ ବଢ଼ା ନେବେ ଦେଖିଲା ପରେ କଣ୍ଟ୍ରୋଲ ବାହାରେ ସାର୍ ଟଙ୍କା କଥା ଚିନ୍ତା କରୁଛି ଆଉ ଟଙ୍କା ଟେନସନ୍ ନାହିଁ ନା ତିନି ଦିନ ତଳେ ଦରମା ପାଇଛି ପାଞ୍ଚଶହ କ'ଣ ଫୁଲ ବାରଶହ ପନ୍ଦରଶହ ସତରଶହ ଅଠରଶହ ପେଲି ଦେବି ଚାଲ ବସାକୁ ପଳେଇବା ଚାହିଁ କହିଲି ପରା ଯିବିନି ଓହୋ ଟେନସନ୍ ବଢ଼ା ନେବେ ଆବେ ଆଜି କ'ଣ ଏତେ ନଖରା ଦେଖାଉଛୁ ବେ ଆବେ ତୁ ଗୋଟା ପୁରୁଣା ଧନ୍ଦା ବାଲି ମୋ ପାଖରେ ଶହେ ରାତି କଟେଇଛି ଆଜି କ'ଣ ଏତେ ନଖରା ଦେଖାଉଛୁ ଚାଲ ଅନେଇଲୁ ଟେନସନ୍ ବଢ଼ା ନା ଦେଖିଲା ପରେ କଣ୍ଟ୍ରୋଲ ବାହାରେ ବସାକୁ ପଳେଇବା ଆଜ୍ଞା ନମସ୍କାର କିଛି ଖରାପ ଭାବିବେନି ଆପଣ ତ ସାରଙ୍କ ସାଙ୍ଗ ଆଉ କିଛି ଖରାପ ଭାବିବେନି ଏ ଝିଅଟା ମୋର ପରିଚିତ ଇଏ ଗୋଟା ପୁରୁଣା ଧନ୍ଦା ବାଲି ଇଏ ଥାନାକୁ କାହିଁ ଆଇଥିଲା ମୁଁ ତାକୁ ସେଇ କଥା ପଚାରିଥିଲି କିଛି ଖରାପ ହେବେନି ଆପଣ ତ ସାର୍ଙ୍କ ସାଙ୍ଗ ଆଉ ଆଜ୍ଞା ଆଜ୍ଞା ଆପଣ ଆକୁ ସାଙ୍ଗରେ ନେଇ ଧନ୍ଦା କରିବାକୁ ଚାହୁଁଛନ୍ତି ନଉନାହାନ୍ତି କିଛି ଅସୁବିଧା ନାହିଁ ମୁଁ ତା ସାଙ୍ଗରେ କଥା ହେଇଯାଉଛି ଏ ସୋନାଲି ବାବୁ ଯଦି ଡାକି ତାଙ୍କ ସାଙ୍ଗରେ ପଳେଇବୁ ବେଶୀ ନକଲେ ଆମେ ଦେଖେଇବୁନୁ ଟଙ୍କା କଥା ଚିନ୍ତା କରିବୁନୁ ନହେଲେ ତିନି ଦିନ ତଳେ ଜଣା ପାଇଛି ମୋ ପାଖକୁ ପଳେଇବ କେତେବେଳେ ମୁଁ ଦେଇଦେବି ପଳେଇଲି ଭଲ କାମ କହିଲେ ହେଲା ବେଶୀ ନକଲେ ଆମେ ଦେଖେଇବୁନି ମୁଁ ଯାଉଛି ଆସିଛି ଆଜ୍ଞା ନମସ୍କାର କିଛି ଖରାପ ଭାବିବେନି ଆପଣ ତ ସାର୍ଙ୍କ ସାଙ୍ଗ ଆଉ ଦାରୁ ପିକା ଡ୍ୟାନ୍ସ କରେ ରୋମାନ୍ସ କରେ ନା ନା ସୋନାଲି ଏ କଥା କ'ଣ ସତ ଭାଇ ତୁ ତାହେଲେ ଏମିତି କମ୍ପାନୀରେ ଚାକିରି କରି ମୋ ପାଖକୁ ଟଙ୍କା ପଠାଉଥିଲୁ ମୁଁ ପାଠ ପଢ଼ିବି ସିଏ କ'ଣ କହିଗଲା ସିଏ ତୋ ପାଖରେ ଶହେ ରାତି ସୋନାଲି ମତେ ଖାଲି କହ କଥାଟା ସତ ନା ମିଛ ଭାଇ ମୁଁ କୋଉ ପରିସ୍ଥିତିରେ ପଡ଼ି ଚୁପ୍ କର
ମୋତେ ଖାଲି କହ କଥାଟା ସତ ନା ମିଛ। ତୁ ସତ କଥାଟା ଶୁଣି ସାରୁ ଯେତେବେଳେ ମୁଁ ଆଉ କାହିଁକି ଲୁଚେଇବି କଥାଟା ସତ। ଭଗବାନ ମୁଁ ପାଠ ପଢ଼ିବି ସେଇଥିପାଇଁ ତୁ ଭାଇ ପାଞ୍ଚ ଛଅ ମାସ ଭିତରେ ଡକାଡକି ହେଲା ପରେ ବାପା ବୋଉ ଆମର ଆର ପାରିକି ଚାଲିଗଲେ ତତେ ପଢ଼େଇବା ପାଇଁ ମୁଁ ଏତେ ଟଙ୍କା କେଉଁଠୁ ଆଣିଥାନ୍ତି ଲୋ ଭାଇ। ତୁ କହ ଭାଇ ତୋରି କଥା ଚିନ୍ତା କରି ତୋ ଏ ସାନ ଭଉଣୀ ଏମିତି କ ଖରା ଲୋକ ଚାଲିଯାଏ ମୁଁ କ'ଣ ଭୁଲ କରିଛି? ଆଲୋ ଭୁଲ କରିଛୁ କି ଠିକ କରିଛୁ ମୁଁ ସେ କଥା କହୁନି। ଆଲୋ ଏକଥା ଜଣାପଡ଼ିଗଲା ପରେ କ'ଣ ହବ ତୋ ଅବସ୍ଥା? ଆଲୋ କିଏ ତୋତେ ଆଉ ବାହା ହବ? ଭାଇ ମୁଁ ବାହା ହେବି। କୁନାଲ କୁନାଲ ତୁ ସୋନାଲି ବିଷୟରେ କିଛି ବି ଜାଣିନୁ? ଆରେ ମୁଁ ପାଠ ପଢ଼ିବି ଇଞ୍ଜିନିୟର ହେବି କେବଳ ସେଇଥିପାଇଁ ସୋନାଲି ଦେହ ବ୍ୟବସାୟ କରୁଥିଲି ବେଶ୍ୟାବୃତ୍ତି କରୁଥିଲି ଏ କଥା ମୁଁ ବହୁତ ଦିନ ଆଗରୁ ଜାଣିଛି। ଆରେ ଏ କଥା ଜାଣିସାରିଲା ପରେ ବି ତୁ ମୋ ଭଉଣୀକି ବାହା ହବୁ? କିଶୋର ନିଜ ପରିବାରକୁ ବଞ୍ଚିବା ପାଇଁ ନିଜ ପରିବାରକୁ ବଞ୍ଚିବା ପାଇଁ ଦେହ ବିକୁଥିବା ଝିଅଗୁଡ଼ାକ ଏ ସମାଜ ଆଖି ଆଗରେ ବେଶ୍ୟା ହେଇପାରନ୍ତି କିନ୍ତୁ ମନରେ ସେମାନେ ମହାସତୀ। ତାଛଡ଼ା କିଶୋର ତୁ ନିଜେ କହ ତଥାକଥିତ ଆମ ଭଦ୍ର ସମାଜର ଝିଅ ବୋହୂମାନେ ଏମାନେ କ'ଣ ଲୁଚା ଛପରେ ପ୍ରେମ କରିନାହାନ୍ତି ବେଶ୍ୟାବୃତ୍ତି କରୁନାହାନ୍ତି ସ୍ୱାମୀର ପ୍ରମୋସନ ପାଇଁ ମୋଟାଙ୍କର ଠିକାଦାରୀ ହାସଲ କରିବା ପାଇଁ ସେହି ସତୀ ସାବିତ୍ରୀମାନେ ହୋଟେଲ ଲଜ୍ରେ ନେତାପତ୍ରୀ ପାଖରେ ଶୋଇଯାଉନାହାନ୍ତି। ତଫାତ୍ରା କେବଳ ଏତିକି ସେମାନେ ଲୁଚା ଛପରେ ବେଶ୍ୟାବୃତ୍ତି କରୁଛନ୍ତି ଆଉ ସୋନାଲି ଭଳି ଝିଅମାନେ ନିଜ ପରିବାର ପାଇଁ ନିଜ ପରିବାରକୁ ବଞ୍ଚାଇବା ପାଇଁ ଖୋଲାଖୋଲି ଭାବରେ ବେଶ୍ୟାବୃତ୍ତି କରୁଛନ୍ତି। ଏବେ କହ କିଶୋର ମୋ ପାଖରୁ ସବୁ କଥା ଶୁଣିସାରିବା ପରେ ତୁ କ ସୋନାଲିକୁ ମୋ ସହିତ ମ୍ୟାରେଜ୍ ଦେବା କରାଇଛୁ? ନାଇଁ ସାର୍ ଆପଣ ଭୁଲ କହୁଛନ୍ତି ଆପଣ ତ ମୋ ବିଷୟରେ ସବୁକିଛି ଜାଣିଛନ୍ତି ଜାଣିଶୁଣି କେବେ ବି ସ୍ତ୍ରୀର ପରିଚୟ ନେଇ ଆପଣଙ୍କ ସାମ୍ନାରେ ଠିଆ ହେଇପାରିବିନି ସାର୍ କେବେ ବି ଠିଆ ହେଇପାରିବିନି। ତମେ ନିଶ୍ଚୟ ସତୀତ୍ୱ କଥା କହୁଛ ସୋନାଲି ଦେହରେ ତମ ଅସତୀ ହେଇସାରିଥିଲେ ବି ତମ ମନରେ ଏବେ ବି ତମେ ମହାସତୀ ହେଇ ରହିଛ। କିନ୍ତୁ ସାର୍ କିନ୍ତୁ ଏବଂ ତଥାପି ଏକଥା ମୁଁ କିଛି ଶୁଣିବିନି। ତମେ ଯଦି ଅରାଜି ହବ ମୁଁ ତମକୁ ଜୋର ଜବରଦସ୍ତ ବିବାହ କରିବି। କହ କିଶୋର ତୁ ମୋ ପ୍ରସ୍ତାବ ରାଜି ନା ଅରାଜି? କୁନାଲ ତୁ ରାଜି ଅରାଜି କଥା କ'ଣ କହୁଛୁ? ତୁ ମୋ ଭଉଣୀକୁ ବାହା ହେଇସାରିବା ପରେ ମୁଁ ତୋର ବଡ଼ ସଳା ମାନେ ଗୁରୁଜନ ହେଇଯିବି। ବର୍ତ୍ତମାନ ଯେଉଁଟା କରିବାକୁ ଚାହୁଁଛି ତୋ ଗୁରୁଜନ ହେଇଗଲା ପରେ ସେଇଟା କରିପାରିବିନି ହେଲେ ହେଲେ ଏବେ ସେଇଟା କରିବାକୁ ମୋତେ ଅନୁମତି ଦେବୁ? କ'ଣ ତୁ କହିବାକୁ ଚାହୁଁଛୁ? କୁନାଲ ମୋ ଭଉଣୀ ଗୋଟାଏ ବେଶ୍ୟା ଏ କଥା ଜାଣିସାରିବା ପରେ ତୁ ତ ଉଦାର ମନ ନେଇ ତାକୁ ବାହା ହେବା ପାଇଁ ଆଗେଇ ଆସିଛୁ ତା ପ୍ରତିବଦଳରେ ମୋର ଇଚ୍ଛା ହଉଛି ମୁଁ ତୋ ଗୋଡ଼ ଧରିବି। ଏସବୁ କ'ଣ ହଉଛି? ଏଇ କୁନାଲ ଏହା ପରେ କ'ଣ ମୁହଁ ଖୋଲି କହିବି ଯେ ମୁଁ ଏ ପ୍ରସ୍ତାବରେ ରାଜି? ଶଳା ବୁଢ଼ୀ ମୋତେ ବଞ୍ଚେଇ ଦେଲା ବୁଢ଼ୀ ନଥିଲେ ତ ମୁଁ ଫସ୍ତେଲି ଆଉ ବାକି ଯେତେ ଯାହା ବୁଢ଼ୀ ଶଳା କାଇଦା ଶିଖି ସେଇ ବୁଢ଼ୀ ତ ବୁଢ଼ୀ
मुँ आज बहुत खुश। हाँ तो थाना जा साखी देदेल सलाम मो इज्जत रही गला। मुँ आज बहुत खुश। हाँ आपण खुशी तो मोर खुशी। ए ना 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 से पाठ चलो तोते कि ना कि मागे को पड़ो। ए बुढ़ी तोर कौन दरकार मुझे कहलु शुण। ए बुढ़ी तू जहाँ मागबू मुझे दिन कह। ओहो मत बुढ़ी बुढ़ी कौन कौच आ कौन कह जेजेमा डाकुन। ये गोटे कथा तो मनमणा करा छाड़ आज तू मोर जेजेमा है जेजेमा तोर कौन अब रह ये जेजेमा मुझे कथा जमा बुझी पार नहीं। कौ कथा तू तो इतनी बारी भल पाऊ। हाँ भल पाऊ ना मो ना तुणी बेस तो विरुद्ध थाना जाती साक्षी देने कौन भाई बुझी पारे ना पा से मालटा हाड़ गला केवल बचे रखा लो घरे बुझी मुझे बुझी जा आपण को पाप आखि तापर पड़ी मान किशोर पाखे से केवे भी शांति रही पार्वनि से दिन थाना रे मिछ साखी दे इतकी जेल को पठाई देली इतकी जेल को पठाई दे मु ताकू बचाई देनी आउ आपन को गोटे महापापुर बचाई देची मते गोटे महापापुर बचाई देची। हस तू कोन कोच मु मुंडे किछ पसने एते गहिरो रे मोर चास नै से कथा छाड़ तोर कोन दरकार मत खाली को तू जहां मागिबो मु से देबी तो पई पर हाथ खोल दे कह तोर कोन दरकार पाकला बाळे ये पांपरा बुढीटा जहां मागिबो ताकू दबो तो देह छोची जेजेमा जहां मागिबो देबी कह भाई पोणिया मु तोर भाई भाई है तमे इति बकरे ठिया है परिबो भाई है मु इति बकरे ठिया भी कोन पगले ला कोन काहे कि ना तमे जहा को बापा बोली डाकुचो इति होउची तमो सेई बापरो जियो एबे कुहो ई सबरे से तमरो कोन होबो भौणी ना आउ कोन कुहो मते मिछो कहछु तो आउरी सुनो मो छे रूपा को भलो पाउथिला तमो बापा मो झीओ छुआर माँ हवा को जाऊला हेले तो प्रभु सारथी जोर जबरदस्त तो मम्मी सहित तो बापार बाहर कर देला तू मिछ कहू तू मते फसे दबो मे चाचा अरे मोला गातरे ये बुढीटा तुमको काही के मिछ कहिबो तमो मा बेदी रे बसीबा करू तुमको पेटरे धरी से बेदी रे बसीतिला आई डोंट चुप आ पदुटे कथा मम्मी ना कहिबू तोर से कथा काजी फड़ा मो पड़ी रे ए बाबू मारिबार धमक का को दउ छ जाओ तमो बाप रविंद्र सेनापति की पचारीबो जाओ निजो मां को पचारीबो जाओ निजरो रक्त परीक्षा करिबो जाओ तमे एई बापर पुओ नाउ कहार जा तमो मां को पचारीबो। हां हां मो मम्मी को पचारो। हां पचारो अल्प पचारीबो ओ एई छियो छी पचारो मम्मी ए मम्मी मत खाली कहो ए बुढ़ी जहाँ कौच कौन सब सत कह मम्मी ए बुढ़ी जहाँ कौच कौन सब सत कौन तो पुओ पुरा कौन पचारू कथा सत के मिछ तो पुआ आगे कह रवि बाबू को बाहर तू पिलार माँ हवा को जाऊ ना नहीं माने तू जो प्रभु सारथी की कुंडे धरीचु तते से सारथी रो नियम सत कह रवि बाबू को बा हवा आगुरु तो पिलार माँ हवा को जाऊ थिलु ना नाई आलो कहुनु कह मम्मी ए मम्मी ए टिका सत कह मम्मी मो परिचय कौन मो बापा किए ए मम्मी नीलो प्रहना तते मैं तो सहजर छाड़ी बिनी कह मम्मी सतटा कौन कह मम्मी तते तते मो नियम हाँ सत सारथी बाबा आशीर्वाद रु तू जन्म होइचु तू होचु सारथी बाबा विभूति पुत्र जेजेमा हे जेजेमा मम्मी कौन कहीगला मु सारथी बाबा आशीर्वाद जन्म होती मुझे विभूति पुत्र जेजेमा मो मुंड किसी कम कर जेजेमा पगल जेजेमा पगल ए बापा शुण बापा शुण निजर जन्म कला माँ ही केमी एक सी तेत कही था तू हूँ सारथी बाबा विभूति पुत्र तू होचु सारथी बाबा को निज पुओ नाइ जेजेमा हे जेजेमा ए सब मिछ कथा जेजेमा तू बे कथा विश्वास करछु सुबरे
ମୁଁ ତତେ ତୋ ଜନ୍ମ ପରିଚୟ ଦେଇଦେଲି, ହେଲେ ମୋ ଦୁଃଖିନୀ ନାତୁଣୀଟା କେମିତି ଜେଲରୁ ଆସିବ? ଏଣିକି ସେ ଦାୟିତ୍ୱ ତୋର, ମୋ ନାତୁଣୀକି ଜେଲରୁ ନେଇ ଆରେ ଶୁଭ, ତୁ ମୋ ନାତୁଣୀକି ଜେଲରୁ ନେଇ ଆ। तो जमा व्यस्त हो ना, तो नतुरी को मुंह मुखड़ाई करनी भी, मो भोड़ी को मुंह मुखड़ाई करनी भी। केंद्रापड़ारो बाबा से, केंद्रापड़ारो बाबा, केंद्रापड़ारो बाबा से, केंद्रापड़ारो बाबा, केंद्रापड़ारो बाबा से, केंद्रापड़ारो बाबा, केंद्रापड़ारो बाबा से, केंद्रापड़ारो बाबा। तोते मो कथा मानि नबो को हबो, मु जदी आपनो कथा न माने राजी बसंतिया निजर इज्जत सम्मान कौन कर पारे देखो तो ये घटना आश्रम को 5 लाख टका देबी हाँ ये झील जो चाहब आपको भी 5-10 लाख टका दे पारे मल्लिका बसंती बाबू जहा कहउछंती बाबा आपण को दयारु मो पाखरे टंकार अभाव नै बरन आपण बुझै दियंतु ए क्लास कॉन्ट्रैक्टर के बसंतियांकर मु ए क्लास बहु हेबी से ओराजी होसंत काहे कि ओराजी होसंती बसंती बाबू बाबा मल्लिका को बहु भावरे ग्रहण करिनंतु देखिबे किछि असुविधा रहइबो बड कहले बाबा याकु मु मो बहु भावरे ଆପଣ ଜଣେ ସାଧୁ ଏ କଥା କହୁଛନ୍ତି କେମିତି? ମୁଁ ତତେ ପଚାରୁଛି, ତୁ ମୋ କଥାରେ ରାଜି ହବ ନା ନାହିଁ? ମୁଁ ଯଦି ଆପଣଙ୍କ କଥା ରାଜି ନ ହୁଏ ତାହେଲେ ଆପଣ ମୋତେ ଆଉ ଥରେ ଧର୍ଷଣ କରିବେ। ମୁଁ ଆପଣଙ୍କ ପୁଅକୁ କୋର୍ଟ ମ୍ୟାରେଜ୍ କରିସାରିଛି, ସାମାଜିକ ଦୃଷ୍ଟିରୁ ମୁଁ ଆପଣଙ୍କ ବୋହୁ, ଇଚ୍ଛା କଲେ ବି ଆପଣ ମୋତେ ଆଉ ଥରେ ଧର୍ଷଣ କରିପାରିବେ। ଆପଣ ରୁହନ୍ତୁ ବାବା, ଆପଣ ରୁହନ୍ତୁ, କ'ଣ ଦର୍ଶନ କରିବେ? ଆସନ୍ତୁ ଦର୍ଶନ କରନ୍ତୁ, ମୁଁ ଆପଣଙ୍କ ଉପରେ ଆତ୍ମସମର୍ପଣ କରୁଛି, ମୋତେ ଦର୍ଶନ କରନ୍ତୁ। ଜାଣି ଶୁଣି ମୋ ପୁଅକୁ କୋର୍ଟ ମ୍ୟାରେଜ୍ କରିଛୁ, ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୁ ମୋ ଘରକୁ ବୋହୁ ହେଇ ଆସିଛୁ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଆଜି ସନ୍ଦୀପ ତୁ ବାପା ତମେ ବାବା ସହିତ ମିଶି ମଲ୍ଲିକାକୁ ଦର୍ଶନ କରିଛ? अरे जो जो को मो भलो पाउतुनि ताकु मो बापा। ओ माय गॉड, अरे तू ए झियो को भलो पाउथुलि बोली एक कथा मो जानि नथिलि। ओ तमे कोन जानिथिलो न जानिथिलो सेटा बड कथा नहु, मो भलो पाउथु झियो को बापा दर्शन कला पुनि जने बाबा के सहित मिसे। आ आपण मान्यवर आपण सारथी बा प्रभु सारथी, एटा ताले आपण असल रूप प्रभु सारथी छब बेस ते आपण रूपटा एत कदका एत कदर्य एत संगाति मुझे बाहर को जी समस्त डाक चित्कार कर भल पाता झील को यही आश्रम आश्रिता मल्लिका को मो बापा और सारथी बाबा बस दर्शन करा हूँ सारथी बाबार असल सन्दीप सब दोस तो बाबा लदि दौ कहीं बुझुची से मल्लिका को कहीं बहु रूप से ग्रहण कर पार नी केन्द्रापड़ार राजरास्ता को जी समस्त को डाक आश्रम सबको मोर कथा जड़े आश्रम गुमर कथा शुणा पु को मुह बंद कर मुह आज कई भी बंद कर मुझे बाहर को जी आश्रम घटी सब घटना गोटी गोटी कर समस्त को जन सत्य ए बाबार असल रूप मु समस्त को देख तू बाहर को जाई परिबुनी ओ सारथी मु एटु निश्चय जीवी हट सदीप सदीप मो कथा टिके सुनि जा सदीप ए सदीप बाबा बाबा ए सदीप सदीप बंची
ପ୍ରଭୁ ମୋଲି ରିଭର୍ଭରରେ ଆପଣ ମୋ ପୁଅକୁ ମାରିଦେଲେ ମାରିଦେଲେ ଆପଣ ମୋ ପୁଅକୁ ତମ ସମ୍ମାନ ବଞ୍ଚିବା ପାଇଁ ମୋ ସମ୍ମାନ ବଞ୍ଚିବା ପାଇଁ ଆଶ୍ରମର ଗୁମର ବଞ୍ଚିବା ପାଇଁ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା ମାଣ୍ଡବର ପ୍ରଭୁ ଇଏ ମୋର ଗୋଟିଏ ବୋଲି ପୁଅ ମୋର ଏତେ ସବୁ ଷ୍ଟାଟସ୍ କେନ୍ଦ୍ରାପଡ଼ାରେ କୋଠା କଟକରେ କୋଠା ଭୁବନେଶ୍ୱରରେ କୋଠା ମୋର ଏତେ ସବୁ ବ୍ୟାଙ୍କ ବାଲାନ୍ସ କିଏ ଭୋଗ କରିବ ପ୍ରଭୁ ଆପଣ ତାକୁ ମାରିଦେଲେ ମାରିଦେଲେ ଆପଣ ତାକୁ ଏ କ୍ଲାସ୍ କଣ୍ଟ୍ରାକ୍ଟର କେ କେ ବସନ୍ତିଆ ତମ ପାପର ଫଳ ତମେ କେମିତି ପାଇଲ ଏବେ ବୁଝିପାରୁଛ ତ ପ୍ରଭୁ ଆପଣ ଆପଣ ମୋ ପୁଅକୁ ମାରିଦେଲେ ମାରିଦେଲେ ଆପଣ ମୋ ପୁଅକୁ ଏବେ ତମ ପୁଅର ଶବକୁ ନେଇ ତମକୁ ଗାୟବ କରିବାକୁ ପଡ଼ିବ ଆଶ୍ରମ ଭିତରେ ଶବ ଦେଖିଲେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିବ ତମେ ଆମେ ସମସ୍ତେ ଧରା ପଡ଼ିଯିବା ମୋ ପୁଅର ଶବକୁ ଗାୟବ କରିବାକୁ ହବ ଆପଣ ଜଣେ ଏ କ୍ଲାସ୍ କଣ୍ଟ୍ରାକ୍ଟର କ ଶ୍ରେଣୀର ଠିକାଦାର ଭାବି ନିଅନ୍ତୁ ଆପଣଙ୍କ ପୁଅର ଶବକୁ ଗାୟବ କରିବାର ଠିକାଦାରୀଟା ଆପଣଙ୍କୁ ଦିଆଯାଇଛି ପ୍ରଭୁ କ'ଣ କହିବାର ଅଛି କୁହନ୍ତୁ ତମ ପୁଅର ଶବକୁ ନେଇ ତମକୁ ଗାୟବ କରିବାକୁ ପଡ଼ିବ ଏଇଟା ସାରଥିର ତମକୁ ଆଦେଶ ମୋ ପୁଅର ଶବକୁ ମୁଁ ଗାୟବ କରିଦେବି ଆପଣ ଠିକ କହିଛନ୍ତି ଆପଣ ଠିକ କହିଛନ୍ତି ମୋ ପୁଅର ଶବକୁ ମୁଁ ଗାୟବ କରିଦେବି ହେଲେ ଏମିତି ଗାୟବ କରିଦେବି କେହି ବି ଜାଣିପାରିବିନି କେହି ବି ଜାଣିପାରିବିନି ଏବେ ଏବେ ମୋ ପୁଅର ଶବକୁ ମୋ କାନ୍ଧରେ ଧରି ମୁଁ ରାଜ ରାସ୍ତାରେ ଦୌଡ଼ିବି ଆଉ ଦୌଡ଼ି ଦୌଡ଼ି ଚିତ୍କାର କରି କହିବି ଆସ ଦେଖିବ ଆସ ଏ ସହରର ମଣିଷ ମାନ ଦେଖିବ ଆସ ମୁଁ କ କ୍ଲାସ ଠିକାଦାର କୃଷ୍ଣ କୁମାର ବସନ୍ତିଆ ମୋ ପୁଅର ଶବକୁ ଗାୟବ କରିବାର ଠିକାଦାରୀ ମୁଁ ନେଇଛି ଆସ ଦେଖିବ ଆସ ଏ ସହରର ମଣିଷ ମାନ ଦେଖିବ ଆସ ମୁଁ କ କ୍ଲାସ ଠିକାଦାର କୃଷ୍ଣ କୁମାର ବସନ୍ତିଆ ମୋ ପୁଅର ସବୁକୁ ଗାୟବ କରିବାର ଠିକାଦାରୀ ମୁଁ ନେଇଛି ଆସ ଦେଖିବ ଆସ ଦେଖିବ ଆସ ସମସ୍ତେ ଦେଖିବ ଆସ କେନ୍ଦ୍ରାପଡ଼ାର ବାବା କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା ପ୍ରଭୁ ପ୍ରଭୁ ଆପଣ ଟେନସନ୍ ହେଇଗଲେ ସବୁ ଟେନସନ୍ କେବଳ ତୋରି ପାଇଁ ମୋ ପାଇଁ ଯଦି ଆପଣ ଟେନସନ୍ ହେଉଛନ୍ତି ତାହେଲେ ମୁଁ ଆପଣଙ୍କୁ ଟେନସନ୍ ଫ୍ରି କରିଦେବି ତୁ ମୋ ପାଇଁ କ'ଣ କରିପାରିବ ପ୍ରଭୁ ଏ ଆଶ୍ରମ ଏତେ ସବୁ ଭକ୍ତ ଏତେ ପ୍ରୋବ୍ଲେମ୍ ଚାଲନ୍ତୁ ନା କୁଆଡ଼େ ବାହାରେ ଟିକେ ବୁଲି ଆସିବା କୁଆଡ଼େ ବାହାରକୁ ଯିବା ଓଡ଼ିଶା ସାରା ମୋର ଲକ୍ଷ ଲକ୍ଷ ଭକ୍ତ ଯୁଆଡ଼େ ଯିବା ସମସ୍ତେ ଆମକୁ ଘେରିବେ ପ୍ରଭୁ ଆମେ ଓଡ଼ିଶା ବାହାରକୁ ଯିବା ତମେ ଠିକ କହିଛ ମଲ୍ଲିକା ଆମେ ଟେନସନ୍ ଫ୍ରି ପାଇଁ ଓଡ଼ିଶା ବାହାରକୁ ଚାଲିଛୁ ପ୍ରଭୁ ଆମେ କୁଆଡ଼େ ଯିବା ଆମେ ଯିବା ହାଇଦ୍ରାବାଦ ହାଇଦ୍ରାବାଦ ଆମେ ରହିବାକୁ ଉଠି ହୋଟେଲ ଗୋଲକୁଣ୍ଡା ପ୍ରଭୁ
ଆମେ ଯିବା ହାଇଦ୍ରାବାଦର ହୋଟେଲ ଗୋଲକୁଣ୍ଡା। ହେଲେ ଏଠି ସମସ୍ତେ ଭକ୍ତ ଜାଣିବେ ପ୍ରଭୁ ଯାଇଛନ୍ତି ହରିଦ୍ୱାର। ମୁଁ ଆଜି ଫୋନ୍ କରି ଜଣେଇ ଦେଉଛି, ଯେଉଁଦିନ ଆମର ଫ୍ଲାଇଟ୍ ଟିକେଟ୍ ସ୍ଥିର ହୋଇଯିବ ସେଦିନ ହୋଟେଲ ଗୋଲକୁଣ୍ଡାରେ ଗୋଟେ ରୁମ୍ ବୁକ୍ କରିବା ପାଇଁ ମୁଁ କହିଦେଉଛି। ପ୍ରଭୁ ଆମେ ଯିବା ହାଇଦ୍ରାବାଦର ହୋଟେଲ ଗୋଲକୁଣ୍ଡା। ହେଲେ ଏଠି ସମସ୍ତ ଭକ୍ତ ଜାଣିବେ ପ୍ରଭୁ ଯାଇଛନ୍ତି ହରିଦ୍ୱାର। ହରି ଓ ହରି ଓ କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା କେନ୍ଦ୍ରାପଡ଼ାର ବାବା ସେ କେନ୍ଦ୍ରାପଡ଼ାର ବାବା। ହେମନ୍ତ ଭାଇ ନମସ୍କାର। ହରି ଓମ୍ ହରି ଓମ୍ ହରି ଓମ୍। ବାପୁନି ବାବୁ କଣ ସିଭିଲ ଡ୍ରେସ୍ରେ କଣ ଛୁଆ ପିଲାଙ୍କୁ ଧରି ଆଶ୍ରମ ବୁଲେଇ ଆସିଛନ୍ତି ନା କଣ? ଭାଇ ତମେ ବୋଧେ ଜାଣିନା ମୁଁ ସିନା କଟକ ପୋଲିସ ଅଣ୍ଡରରେ ଚାକିରି କରିଛି, ହେଲେ ମୋ ଘର ଭାଇ କେନ୍ଦ୍ରାପଡ଼ା। ତୁମ ଘର ଭାଇ କେନ୍ଦ୍ରାପଡ଼ା? ହଁ, ଯୋଉଠି ଅଧେ ମଣିଷ ଅଧେ ଘୋଡ଼ା ସରଣା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ତମ ଘର କୋଉ ଗାଁ? ଗଣକବି ଗୋପାଳ ଦାସ ଗାଁ ପଟାମୁଣ୍ଡେଇର ପଳସିଂହା। ଓହୋ, ପଟାମୁଣ୍ଡେଇ ପଳସିଂହା ତୁମ ଘର ତାହେଲେ? ହଁ, ଟିକେ ଗାଁରେ ବୁଲିବାକୁ ଆଇଥିଲି, ମନ ହେଲା ଟିକେ ଆଶ୍ରମ ଆଡ଼େ ଚାଲି ଆଇଲି, ଭାବିଲି ଦି ଚାରିଟା ଖୁଣ୍ଟି ଖାଇ ଫଳ ଖାଇବା। ବାପୁନି ବାବୁ, ସେ ଖୁଣ୍ଟି ଖାଇ ଫଳ କଥା ଆଜି ପର୍ଯ୍ୟନ୍ତ ତୁମର ମନେ ରହିଛି? ଏଇଟା ମେନ୍ ଫଳ, ଆରେ ଚୋପା ନାହିଁ ଖାଲି ଫଳ। ବାପୁନି ବାବୁ ଏକଥା କାହା ପାଖରେ କହିବେନି। ମୁଁ କାହିଁ କହିବି? ତାପରେ କହିଲେ ବି କି ବିଶ୍ୱାସ କରିବେନି? ବର୍ତ୍ତମାନ ବାବାଙ୍କ ମହିମା ଏତେ ପ୍ରଚାର ହେଇଗଲାଣି, କହିଲେ ବି କି ବିଶ୍ୱାସ କରିବେନି। ଆଚ୍ଛା ହେମନ୍ତ ଭାଇ, ହଁ, ଆଜି ଗୁରୁବାର ଆଶ୍ରମ ଜାମ ରହିବା କଥା ନା? ଫାଙ୍କା ଫାଙ୍କା ଲାଗୁଛି ନା? ଆଜି ଗୁରୁବାର, ଆଜି ଆଶ୍ରମ ଜାମ ରହିବା କଥା। ହଁ, ହେଲେ କାହ୍ନୁ ପାଇଁ ଦୋଳଯାତ୍ରା, ବାବା ଯାଇଛନ୍ତି ଚାଲି, ଆଶ୍ରମ ପଡ଼ିଛି ଖାଲି। ବାବା କୁଆଡ଼େ ଯାଇଛନ୍ତି? ବାବା ତୀର୍ଥ କରିବା ପାଇଁ। ତୀର୍ଥ କରିବାକୁ? ହଁ, ହରିଦ୍ୱାର। ହରିଦ୍ୱାର ହରିଦ୍ୱାର ଯାଇଛନ୍ତି, ହରିଦ୍ୱାର ଯିବେ ବୈଷ୍ଣୋଦେବୀ, ତାପରେ ସେ ହାଇଦ୍ରାବାଦ ହେଇ କେନ୍ଦ୍ରାପଡ଼ାକୁ ଫେରିବେ। ଆଉ ଏ ବାବାଙ୍କର ପୁରା ଲମ୍ବା ଟୁର। ବାବା ଏମିତି ଲମ୍ବା ଟୁର୍ରେ ଯାଆନ୍ତି, ବିଶେଷ କରି ଏଇ ରଥଯାତ୍ରା ସମୟରେ ବାବା ଟିକେ ଲମ୍ବା ଟୁର୍ରେ ଯାଆନ୍ତି, ତେଣୁ ଟୋଟାଲ ଆଶ୍ରମ ଦାୟିତ୍ୱ ମୋ ଉପରେ, ମୁଁ ବର୍ତ୍ତମାନ ପାଇଁ ବଡ଼ ଟେନସନ୍ ରହୁଛି। ଭାଇ ତମେ ସିନା ଆଶ୍ରମ ଦାୟିତ୍ୱ ସକାଶେ ଟେନସନ୍, ହେଲେ ଆମ ଗାଁ ପଳସିଂହାରେ ଚାଲିଛି ଡବଲ ଟେନସନ୍। ତମ ପଳସିଂହାରେ ଡବଲ ଟେନସନ୍? ହଁ, କ'ଣ ହେଇଥିବ ପଳସିଂହାର? ଆମ ପଳସିଂହାର ଗୋଟେ ଟୋକା ସୁଶାନ୍ତ ଥାଟୋଇ, ହଁ, ସିଏ ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରେ ଚାକିରି କରିଛି। ସିଏ ମୋ ସାଙ୍ଗ, ମତେ ଫୋନ କରିଥିଲା। ଆଉ କଣ ଫୋନ କରିଥିଲା? ଆମ ଓଡ଼ିଶାର ଗୋଟା ଟୋକା ଗୋଟା ଝିଅକୁ ନେଇ ଗୋଲକୁଣ୍ଡା ହୋଟେଲର 607 ରୁମ୍ରେ ରହୁଛି, ରୀତିମତ ମଦ ମାଂସ ଖାଉଛି। ହେଲେ ମେନ୍ କଥା ହେଲା, ସବୁ ଫୋନରେ ମଗଉଛି। ହୋଟେଲ ବଏ ମଦ ମାଂସ ଧରି ପହଞ୍ଚିଲା ବେଳକୁ କବାଟ ଅଳ୍ପ ଖୋଲୁଛି, ହାତ ଗଳଉଛି, ସବୁ ନେଇଯାଉଛି, ମୁହଁ ଦେଖଉ ନାହିଁ, ହାତ ଆଉଛି ଯାଉଛି, ହାତ ଯାଉଛି ହାତ ଯାଉଛି ଆଉଛି। ସେ ହାତ ଯାଉଛି ଆସୁଛି ଗୋଲକୁଣ୍ଡା ହୋଟେଲ 607 ରୁମ୍, ତମ ପଡ଼ସିଙ୍ଗାରେ କିଏ ସୁଶାନ୍ତ ଥାଟୋଇ, ଇଏ ବିଷୟରେ ମତେ କହିବାର ମାନେ କ'ଣ? ମାନେ କ'ଣ କି, ଆମ ଓଡ଼ିଶାର ଯୋଉ ଟୋକାଟା ଝିଅକୁ ନେଇ ହୋଟେଲର 607 ରୁମ୍ରେ ରହୁଛି, ହଁ, ତାକୁ ମୁଁ ଜାଣିଛି। ତମେ ଜାଣିଛ କିଏ ସେ? ତମେ ବି ଜାଣିଛ? ମୁଁ ଜାଣିଛି କିଏ ସେ? ଜାଣିପାରୁ ନା? ଜାଣିପାରୁ ନା? ନା ନା, ହେଇ ଅନାଇଲ ହେଇ କିଏ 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 କିଏ? ତମ ବାବା ସାରଥୀ। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍। ଭୟ ବାପୁନି ବାବୁ କାହା ବିରୁଦ୍ଧରେ କହୁଛ? ହଁ, ହରି ଓମ୍ ହରି ଓମ୍ ହରି ଓମ୍, ସେ ନା ଶୁଣିବା ବାପ। ହରି ଓ, ସିଏ ହେଲେ ଆଜନ୍ମ ବ୍ରହ୍ମଚାରୀ ତ୍ରିକାଳଦର୍ଶୀ, ହଁ, ସିଏ କାମ କରୁଛନ୍ତି। ତୁମେ ଏକଥା କହିଲା କିଏ? ଏଇ ବାପୁନି ବାବୁ ଏଠି ମତେ କହିଲା କହିଲେ ଆଉ କାହା ପାଖରେ କହିବୁନି, ଯଦି ଆମ ଆଶ୍ରମବାସୀ କେହି ଶୁଣିବେ ନା ତୁମ ଅବସ୍ଥା ଖରାପ କରିଦେବେ। ମୋ ଅବସ୍ଥା କ'ଣ ହବ ଛାଡ଼, ତମ ଅବସ୍ଥା ଆଉ ତମ ବାବାଙ୍କ ଅବସ୍ଥା କ'ଣ ହେଉଛି ଖାଲି ଅପେକ୍ଷା କର। ଆମର କ'ଣ ହବ, ଆମେ ଆମେ ଆଧ୍ୟାତ୍ମିକ ଲୋକ, ହଁ, ଆମେ ଭଜନ କୀର୍ତ୍ତନରେ ବଞ୍ଚୁଛୁ, ହଁ, ଆମର କ'ଣ ହବ? ସାମ୍ବାଦିକ ବଜ୍ରକିଳା ପଛରେ ଲାଗିଗଲାଣି। ବଜ୍ରକିଳା? ହଉ ବାପୁନି ହଉ, ଏ ଅସର୍ପା ଗୋଟେ ଚଢ଼େଇ, ବଜ୍ରକିଳା ଗୋଟେ ପତ୍ରିକା, ସେ ପତ୍ରିକାକୁ କିଏ ପଢ଼େ? ହଁ, ଚ୍ୟାନେଲ ନ୍ୟୁଜ୍ 7 ପଛରେ ପଡ଼ିଗଲାଣି। ଛାଡ଼ କ'ଣ ପାଇବ, କେତେ ଏମିତି ନ୍ୟୁଜ୍ ଚ୍ୟାନେଲ 7 ଆସୁଛି, ଏମିତି ଚ୍ୟାନେଲ କେତେ ବାହାରୁଛି, କେତେ କୁଆଡ଼େ ଉଡ଼ିଯାଉଛି, କ'ଣ ପାଇବ ସେ କଥାରୁ? ଏଇଟା ହେଲା କେନ୍ଦ୍ରାପଡ଼ା, ଏଠି ଅଧେ ମଣିଷ ଅଧେ ଘୋଡ଼ା, ସହର ନା କେନ୍ଦ୍ରାପଡ଼ା,
ଇଏ ଶୁଣିବେ ଗୋଟେ କହିବେ ଗୋଟେ, ତମେ ସେଥିରୁ କ'ଣ ପାଇବ ତମେ? ଏଇ ଯୋଉ କେନ୍ଦ୍ରାପଡ଼ା ଲୋକ ତମ ବାବାଙ୍କୁ ବାବା ବାବା କହି ମୁଣ୍ଡରେ ମୁଣ୍ଡଉଥିଲେ, ସେଇ କେନ୍ଦ୍ରାପଡ଼ା ଲୋକ ତମ ଅବସ୍ଥା ଆଉ ତମ ବାବାଙ୍କ ଅବସ୍ଥା କ'ଣ କରିବେ ଖାଲି ଅପେକ୍ଷା କର। ହଁ ହଁ ହଁ, ଆମେ ଏମିତି ବହୁତ କଥା ଶୁଣିସାରିଲୁଣୁ, କ'ଣ ହବ। ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲ 607 ନମ୍ବର ରୁମ। क्या हुआ? क्या कुछ हुआ? नहीं हुआ, कुछ नहीं हुआ। आई लालो, आई लालो, आई लालो। क्या है जोबे? बज्र कीड़ा, बज्र कीड़ा, बज्र कीड़ा। चल चल चल, खाई लालो, खाई लालो, खाई लालो। ये खाई जोबे? चैनल न्यूज 7, चैनल न्यूज 7, चैनल न्यूज 7। बोही लालो, बोही लालो, बोही लालो। कौन बोहिला? सीमेंट गाई रुखी रो, सीमेंट गाई रुखी रो, सीमेंट गाई रुखी रो। जा जा। घंटी लालो, घंटी लालो, घंटी लालो। ये घंटी होगा? बज्र किला, बज्र किला, बज्र किला। फाटी लालो, फाटी लालो, फाटी लालो। कौन फाटी हो? खुंटी खाई फल, खुंटी खाई फल, खुंटी खाई फल। है जा। ଇଲେ ହେ, ଏ ବଜ୍ର କିଳା ଯୋଉ ରୂପ ନେଇ ଆସିଲାଣି, ଏ କିଳା ଯଦି ଆମ ଠାଏ ନା, ଇଏ ଖବର ତ ମୋତେ ବାବାଙ୍କୁ ଦେବାକୁ ପଡ଼ିବ। ହରି ଓ ଗୋଟେ বাবা আপনার মদ রিসার এত বড় পাটি কে করছেন? এ হোটেলে ওড়িশা পিলা কাম করছেন। বাবা আপনার ভাষা খারাপ করছেন। ভাষা খারাপ করে আপন বুঝুনাহাঁ কী? এটি যদি কে আপনার পরিচয় জাঁপারে তাহলে পরিস্থিতি কম হবে? মুার্থে ডরছি, স্বার্থে মল্লিকা বাবা দেখিল ড্রেস কেমন লাগুছি? ড্রেস আপনার হিরো বলিল, হিরো মো হিরো, তুমি মো হিরো। বাবা আপনার বাহারে এমিতি কে হচ্ছেন? আপনি আসলে আসুন, যা আসুন। বাবা
हेलो हेलो मल्लिका होटल छाड़े पड़ो होटल गुलगुलार अच्छे गोटे फ्लाक्स करेंगे शीघ्र छाड़ा तुम अरे पब्लिक मैंने आश्रम को चारिपट घेरी सारे से दावी सारित अरेस्ट कर ये भक्त जड़े कई जब आसवाक इच्छा करुवे ए परिस्थिति के आसवाक साहस जाओ कायदा करके फोर्स मान को आश्रम चारिपटे जगह दीजिए आईटा केन्द्रापड़ा अध मनीष अधे घोड़ा भितर को पचवे तो करेंगे पोड़ा जला हेमंत बाबू से भूल धारणा केवल केन्द्रापड़ा लोक नुह ओडार विभिन्न जिला लोक मैं धारणा बस दावी सारी तुमको आरेस्ट कर अरे कौन खुंट बोली छिड़ाई अरे कौन खुंट बोली छिड़ाई उपाय बाहर कर उपाय बाहर कर उपाय मु बाहर करी कहीं आप मार लेना कि आपण माल लेजंती आपण थाना अफिसर माल लेजंती आपण ऑर्डर करंतु फोर्स ऑर्डर करंतु छाकू कोटे की पिटीबे अरे के कुआर छाती की पळेबे आगो ओर काम करे हम तो बारे सुनतु अरे तो गेट सामने जो गाड़ी गुडा थुआई छी फोर्स ऑर्डर करंतु पिटी की ताका टाकी ठाकी ताका होइना फोइना सब भांगी दियो नो नो टेका पत्र भांगी तम सब आगे ऑर्डर करंतु आपण फोर्स को हम तो पिटी भांगी दियो हम तो म कथा रे सुनतु से टेका पत्र फिकी लेडी जो गेट से जो गाड़ी बात हुई ऑर्डर कौन दी गई मो कथा के सुन तो कौन कौन किछ बुझ पा रहे तो बतवे कौन कौन सेमिन कल में एक्सप्लेनेशन दबा कोबो आपन को एक्सप्लेनेशन दबा को बोली आपन कोन चुप रही जिवे चुप रहबे चल टेका पत्र बिगलेनी ताले कोन कले उचित हबो आपन परामर्श दियंतु आली नमतरा गुली कांड घटना रे जो लोकडा आपन ठटिन लेइतिला यस दुशासन स्वाई सेई बे लोकमान को नेतृत्व नै छ व्हाट सेनकडा आसी छ या एटी दुशासन स्वाई हाबुड रे पड़ी छ आश्रम मुख्य परिचालक बाबा निज लोक मते कोन परामर्श नहीं नहीं बाबा को फोन कर दिली बाबा कहले बहुत टेंशन रोजी किछ कहि बेरि नै त मल्लिका को पचारो तपर बाबा मते एबे फोन करे कहउछते तब जाओ भुवनेश्वर गोटे प्रेस मीट करो प्रेस मीट करी कहो जे बाबा नारे सब अपप्रचार बाबा के हैदराबाद जाई नांती इयाडे फोटो उडुची चारियाडे ठीक अछि से करो भुवनेश्वर प्रेस मीट करो आ समस्त जणै दियो समस्त भलवार प्रचार कर दियो बाबा दो हैदराबाद जाई नांती जदि पारुछ किछ मीडिया वाला टंका 10,000 दे दियो सही तो मेन तो मीडिया न्यूज चैनल से बनी तो गुटे गुटे चोकी छ हमकु गुटे काम करबा गुटे गुटे काम रे 10,000 टका पुरै सब मीडिया वाला को धरे देबा ठीक अछि
ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମୁଁ ଗୋଟେ ପ୍ରେସମିଟ୍ କରିବି। ପ୍ରେସମିଟ୍ କରି କହିବି ବାବାଙ୍କ ନାଁରେ ଏସବୁ ଅପପ୍ରଚାର, ବାବା କେବେ ହାଇଦ୍ରାବାଦ ଯାଇନାହାନ୍ତି। ହରି ଓମ୍। ଏବେ ଧାରଣାରେ ବସିଥିବା ପବ୍ଲିକ ମାନଙ୍କୁ ଏସ୍ପି ଗଜେନ୍ଦ୍ର ଗୋରୁ ଗାଈ ଭଳି ପିଟିବ, ଆଉ ଏ ନନ୍ସେନ୍ସ ହାଇସ୍କୁଲ ମାଷ୍ଟର ହେମନ୍ତ ମହାପାତ୍ର ଭୁବନେଶ୍ୱର ପ୍ରେସ୍ ମିଟ୍ କରିବ। କ'ଣ ନା, ବାବା ଆଦୌ ହାଇଦ୍ରାବାଦ ଯାଇନାହାନ୍ତି। ବର୍ତ୍ତମାନ ଏ ଟିଭିର କ୍ୟାମେରା ଟିମ୍ ବାବା ସାରାଦିଗ ବାରିମୂଳ ଆଶ୍ରମ ଆସି ପହଞ୍ଚିଯାଇଛି। ଆପଣମାନେ ସିଧାସଳଖ ଆଶ୍ରମର ଦୃଶ୍ୟ ଦେଖିପାରିବେ। ଦୀର୍ଘ 48 ଘଣ୍ଟା ଆଲୋଚନା ସମାଲୋଚନା ପରେ ବାବା କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ଏବେ ପ୍ରଥମ ଥର ପାଇଁ ଏ ଟିଭିର କ୍ୟାମେରା ସାମ୍ନାକୁ ଆସିଛନ୍ତି ବାବା ସାରଥୀ। ସାରା ଓଡ଼ିଶାରେ ଯେଉଁ ଚର୍ଚ୍ଚା ଚାଲିଛି ସେ ପ୍ରଶ୍ନର ଉତ୍ତର ଦେବେ ବାବା ସାରଥୀ। ବାବା ସାରଥୀଙ୍କୁ କ୍ୟାମେରା ସାମ୍ନାକୁ ଆସିବାକୁ ମୁଁ ଆହ୍ୱାନ କରୁଛି। କଣ ପଚାରିବ କଥା ପଚାର? ଜଣେ ଯୁବତୀ ସହିତ ଆପଣ ହାଇଦ୍ରାବାଦ ଯାଇଥିଲେ, ହୋଟେଲ ଗୋଲକୁଣ୍ଡା ରହିଥିଲେ, ଏ ବିଷୟ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ୱେଲକମ୍। ଏ ବିଷୟରେ ଆପଣଙ୍କର ମତ କଣ? ମୁଁ ଚ୍ୟାଲେଞ୍ଜ କରି କହୁଛି, ମୁଁ କିଛି ଭୁଲ କରିନାହିଁ। ମୁଁ ଯାହା କହୁଛି ଖୋଲମ ଖୋଲା କହୁଛି। ଚଲା ପାଣି ଚଲା ସାଧୁ, ପାଣି ଗୋଟେ ଜାଗାରେ ରହେ, ଚଲା ପାଣି ଚାଲେ, ଚଲା ସାଧୁ ଚାଲେ। ଏଠି କିଛି ଲୋକ ଶପଥ ନେଇଛନ୍ତି ମୋତେ ବର୍ବାଦ କରିଦେବେ, ନଷ୍ଟ କରିଦେବେ, ମୋତେ ନଷ୍ଟ କରିଦେବେ। ସତ୍ୟ ତ୍ରେତା ଦ୍ୱାପରରେ ଥିଲା ମନ୍ତ୍ରତନ୍ତ୍ର, ଏଠି ଏବେ ଚାଲିଛି ଖାଲି ଷଡ଼ଯନ୍ତ୍ର ଚାଲିଛି। ଜିନ୍ ପ୍ୟାଣ୍ଟ ସାର୍ଟ କଳା ଚଷମା ପିନ୍ଧି ହୋଟେଲ ଲବିରେ ବସିଥିବା ଫଟୋ ବିଷୟରେ ଆପଣ କ'ଣ କହିବେ? ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିବା, କଳା ଚଷମା ପିନ୍ଧିବା, ଗୋଟେ ସାଧୁ ପାଇଁ କ'ଣ ଏତେ ବଡ଼ ପାପ? ଗତ ମାସ 3 ଆଉ 4 ତାରିଖରେ ଆପଣ କୋଉଠି ଥିଲେ? ମାସ କ'ଣ କହୁଛନ୍ତି, ମାସ କ'ଣ କହୁଛନ୍ତି, ବର୍ଷ କ'ଣ, ଦିନ କ'ଣ, ଯେତେବେଳେ ମୁଁ ଇଚ୍ଛା ହୁଏ ବାହାରକୁ ଯାଏ, ଯୋଉ ଭକ୍ତ ମୋତେ ଡାକେ ମାନସିକ ସ୍ତରରେ ମୁଁ ଯାଏ। ଆପଣ କ'ଣ ସତରେ ହାଇଦ୍ରାବାଦ ଯାଇଥିଲେ? ମୁଁ ଶ୍ରୀକ୍ଷେତ୍ର ଯାଇଥିଲି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆପଣ ତାହେଲେ ହାଇଦ୍ରାବାଦ ଯାଇନଥିଲେ? ଏତେ କଥା କ'ଣ ପଚାରୁଛନ୍ତି ମୋତେ? ଡାଇବେଟିସ 525 ଡାଇବେଟିସ ଏତେ? ଆପଣ ତାହେଲେ ହାଇଦ୍ରାବାଦ ଯାଇନଥିଲେ? ହାଇଦ୍ରାବାଦ ନୁହଁ, ମୁଁ ଆହ୍ଲାବାଦ ଯାଇଥିଲି, ଆହ୍ଲାବାଦ ମହାବଳେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ହେଲା, ସେମିତି କହିଲେ ମୁଁ କୁଆଡ଼େ ଯାଇଛି? ହେଲା ହେଲା ବାବା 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 ପ୍ଲିଜ ପ୍ଲିଜ 10 ମିନିଟ ବାବା ବାବା ପ୍ଲିଜ ବାବା 10 ମିନିଟ। ଇଏ ହେଲେ ଚଲା ପାଣି ଚଲା ସାଧୁ। ବାବା କହୁଛନ୍ତି ଆଦୌ ହାଇଦ୍ରାବାଦ ଯାଇନାହାନ୍ତି, ପୁଣି କହୁଛନ୍ତି ଆହ୍ଲାବାଦର ମହାବଳେଶ୍ୱର ମନ୍ଦିର। ବାବାଙ୍କୁ ଡାଇବେଟିସ, ଏଠି ଗୋଟାଏ ପ୍ରଶ୍ନ ଉଠୁଛି ଯେ ନିଜେ ଜଣେ ଡାଇବେଟିସ ପେସେଣ୍ଟ, ସେ ହଜାର ହଜାର ପେସେଣ୍ଟକୁ ଭଲ କରୁଛନ୍ତି କେମିତି? ହୁଏତ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ଟିମ୍ ଆସି ପହଞ୍ଚିଯିବ ବାବା ସାରଥୀଙ୍କ ବାରିମୂଳ ଆଶ୍ରମରେ। ମୁଁ ଏବେ ଆପଣମାନଙ୍କୁ ଷ୍ଟୁଡ଼ିଓ ଭିତରକୁ ନେଇଯାଉଛି। କ୍ୟାମେରାମ୍ୟାନ୍ ପ୍ରଭାତ ମଲ୍ଲିକଙ୍କ ସହ ମୁଁ ରିପୋର୍ଟର କିଶୋର ମହାନ୍ତି, ଏ ଟିଭି।
বাবা ওড়িয়া কাম করছ যেমিতি ভাবরে তিনমাহাড়ি চকুর লোক কো পেটি বাবা আপনসিরা কথা কো মানি গলে ওড়িশার মুখ্যমন্ত্রী কথাটে গলটা বুঝছন্তি কোন বুঝছন্তি সে পলিটিক্যাল লিডার দুঃশাসন সোয়াই দুঃশাসন মু তা কানে ধরে আঁঠে দিলি আউট বস করাইলি সেই কাজ তো মো উপরে মহঙ্গা পড়ি গলা কোন অসুবিধা কোন মু আইন অপমান করেছি সেই তুমি ওড়িশা সরকার মতে সাসপেন্ড করছন্তি কোন করবি মু ফর্চে রাইডু তুমি সাসপেন্ড রাইডু বাবা এসব কেবল আপনার আশ্রম পাইছি এবং কোন করবি কিছু চিন্তা করি পারুনি সসপেন্ড হয়ে গেল বা আশ্রম কু সুরক্ষা দেব কি আরে মু কেমিতি মো সুরক্ষা দেবি সেই কথা চিন্তা করছি আপনার সুরক্ষা দেবি না দেই পারিবি বাবা মু আপনার কিছু সুরক্ষা দেই পারিবি না তো মো সুরক্ষা মানবর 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 বাবা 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 মু কোন করিবি প্রবল মাড় মো উপরে হইছি পারিবুল গাঁ লোক তো মারিছন্তি আউ যা হেলা সবু তোমরি পাই হেলা মতে চাকরি সসপেন্ড করে দিয়াছি মু গাঁকু যাউছি মু গাঁকু যাউছি সারথীর হাত তৈরি আশ্রম ধীরে ধীরে ধ্বংস হওয়া যাচ্ছি সারথী আশ্রম আজ ভূষণে পড়া যাচ্ছি বাবা সারথী আশ্রম ভিতরে এত প্রবেশ কর গ্রাইন্ডার নির্দেশে মু তোমাকে আরেস্ট করে আসছি মতে আরেস্ট মোর অপরাধ অপরাধ অনেক কোন সিমেন্ট গাই খেয়ে দৌছি পাথর বহু ঝরছি হাতর বিভূতি বাহুছি এমনি অনেক ম্যাচ দেখে ওড়িশার লক্ষ লক্ষ সাধারণ জনতাকে বিশ্বাস সহিত তুমি খেলে খেলছ কেবল সেইথিপাইঁ ক্রাইম ব্রাঞ্চ অর্ডরে মু তোমাকে আরেস্ট করছি এতে পুলিশ তোমাক ক্রিমিনাল না কোড়ে ফেরাল তবে ফেরাল হয়ে গেল ওড়িশার পব্লিক লোক তোমাকে পিটি পিটি মারি দেবে কোন মতে সেই ভয়ে পুলিশ সুরক্ষা দেই তোমাকে ক্রাইম ব্রাঞ্চর হেডকোয়ার্টার নিয়ে যাব জানতো মু যদি না যায় জীবনে হে সুরক্ষ মতে কি স্পর্শ কর না মু যোগ করতে উঠে আসছি যোগ করে জাস্ট আরম্ভ করছি মু উঠে মতে কি আরে টাইম স্পর্শ কর না শুনো তো মানেবার হে মানেবার মো কথা তো শুনো তো মানেবার মানেবার মো কথা তো শুনো তো মানেবার মানেবার মো কথা শুনো তো মানেবার উপর চিক ভিতর পক নিরাই বৈষ্ণব ধর্ম বক সিমেটি গাই রুখির দুহিলা বিভূতি লগেই ভুতেই দেলা ভরসা দেই সে ভণ্ডেই দেলা বিভূতি লগেই ভুতেই দেলা ভরসা দেই সে ভণ্ডেই দেলা কলাকার লাবা দেখি দেলে তার কলাকার লাবা দেখি দেলে তার লাগুচি রে ভারি কাবা হরি ও বাবা কেন্দ্রাপড়ার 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 বাবা।